ପଛରେ ଘଟଣା କଣ ରହିଛି, କାହିଁକି ସେ ଆତ୍ମହତ୍ୟା କଲା? ପୋଲିସ ଇନ୍ସପେକ୍ଟର ଆସିଛନ୍ତି, ଆଉ ପୋଲିସ ଇନ୍ସପେକ୍ଟର ଆସିକି ଯେତେବେଳେ ଖୋଜିଛନ୍ତି ଯେ ତା ରେବା ରାୟ, ସେ ଝିଅର ନାଁ ହଉଛି ରେବା ରାୟ, ସେ ତା ମରିବା ପଛର କାରଣ କଣ, ସେ କାହିଁକି ମଲା? ତ ସେଇ ଯୋଉ ଯୋଉ ଘରକୁ ସେ ଆସିଛନ୍ତି, ସେଇ ଘରର ପ୍ରତ୍ୟେକ ଚରିତ୍ର ସେ ରେବା ରାୟ ସହିତ ଜଡିତ। ପ୍ରତ୍ୟେକ ଚରିତ୍ର ସେଇ ଘରର ମୁରବୀଠୁ ଆରମ୍ଭ କରିକି ଚାକର ପର୍ଯ୍ୟନ୍ତ ସବୁ ଚରିତ୍ର ପରସ୍ପର ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛି ଯେ ମୋ ପାଇଁ ରେବା ରାୟ ମରିଗଲା କି। ସମସ୍ତଙ୍କ ଭିତରେ ତା ଯୋଉ ସେଠି ତାର ଭାବି ଯୋଉ ମାଲିକ ଅଛନ୍ତି, ତାଙ୍କର ଜ୍ୱାଇଁ ଆଉ ତାଙ୍କ ଝିଅ, ସେମାନଙ୍କ ଭିତରେ ଆନ୍ଦୋଳନ ସୃଷ୍ଟି ହେଇଛି। ସମସ୍ତଙ୍କ ଭିତରେ ଗୋଟେ ମନ୍ଥନ ହେଇଛି ଯେ କାହିଁକି ରେବା ମରିଗଲା। ସେ ଜଣେ ଦରିଦ୍ର ନିଷ୍ପ ଝିଅଟିଏ, ଯାହାର ସେ ଅସହାୟତାର ସୁଯୋଗ ନେଇ ଗୋଟେ ଉଚ୍ଚ ମଧ୍ୟବିତ୍ତ ପରିବାରର ପ୍ରତ୍ୟେକ ସଦସ୍ୟ ତା ମୃତ୍ୟୁ ପାଇଁ ଦାୟୀ। ତାର ମୃତ୍ୟୁ ପାଇଁ ସେ ଘରର ପ୍ରତ୍ୟେକ ସଦସ୍ୟ, ଉଚ୍ଚ ମଧ୍ୟବିତ୍ତ ପରିବାରର ପ୍ରତ୍ୟେକ ସଦସ୍ୟ ଦାୟୀ। ପ୍ରତ୍ୟେକ ହୃଦୟହୀନତାର ନିଷ୍ଠୁର ପରିଚୟ ଦେଇଛନ୍ତି। ଏଇଭଳି ଲକ୍ଷ ଲକ୍ଷ ସନ୍ଧ୍ୟା ଦାସଙ୍କ, ଯାହାର ନାଁ ରେବା ଦାସ ମଧ୍ୟ, ସନ୍ଧ୍ୟା ଦାସଙ୍କ ଜୀବନ ଯିଏ କୌଣସି ଆଶା ଭରସା ନ ପାଇ ଲୋକଲୋଚନଙ୍କ ଅନ୍ତରାଳରେ ନିଶେଷ ହୋଇଯାଏ। ଆମ ସମାଜରେ ଏଇଭଳିଆ ଅନେକ ଚରିତ୍ର ଅଛନ୍ତି ଯେଉଁମାନେ ସେଇ ସନ୍ଧ୍ୟା ଦାସ ରେବା ଦାସ ଭଳିଆ କୌଣସି ସୁଯୋଗ ପାଆନ୍ତି ନାହିଁ ନିଜ ଜୀବନକୁ ଆଗକୁ ବଢେଇବା ପାଇଁ, ଆଉ ସେମାନେ ଅସମୟରେ ମଉଳି ପଡନ୍ତି। ସେଇଠି ପୋଲିସ ଅଫିସର ଆସୁଛନ୍ତି, ପଚାରୁଛନ୍ତି ଯେ ସେ ରେବା ଦାସର ମୃତ୍ୟୁ ପାଇଁ ଦାୟୀ କିଏ। ପରସ୍ପର ସମସ୍ତେ ଭାବିଛନ୍ତି, ମୁଁ ନିଜେ ନିଜେ ଭାବୁଛନ୍ତି ମୁଁ କି, ସମସ୍ତଙ୍କୁ ଗୋଟେ ଅପରାଧୀ ଭଳିଆ ଅନୁଭବ ହେଇଛି। ଏଇ ନାଟକଟି ଇଂରେଜ ନାଟ୍ୟ ଇଂରାଜୀ ଭାଷାର ନାଟ୍ୟକାର ଜେ ବି ଫିଷ୍ଟଲଙ୍କ ଆନ୍ ଇନ୍ସପେକ୍ଟର କଲ୍ସ ନାଟକ ଅବଲମ୍ବନରେ ରଚିତ ହେଇଛି। ପୁରାଣର ସାଗର ମନ୍ଥନ ପରି ନାଟ୍ୟକାର ଅବଧୂତ ରାଓଙ୍କ ବୁଦ୍ଧି ରୂପକ ମନ୍ଦର ପର୍ବତ, ତାଙ୍କର ଯୋଉ ବୁଦ୍ଧି ଥିଲା ତାର ମନ୍ଦର ପର୍ବତକୁ ସେ ମନ୍ଥନ କରିଛନ୍ତି। ଆଉ ମନ୍ଥନ କଲା ବେଳକୁ ଦୁର୍ଗା ପ୍ରସାଦ, କରୁଣା, ଶିଳା, ବିକାଶ, ଅଜିତଙ୍କର ସମୁଦ୍ର ରୂପୀ ମନକୁ ମନ୍ଥନ କରି ପ୍ରକୃତ ସତ୍ୟର ସନ୍ଧାନ କରିଛନ୍ତି। ପୋଲିସ ଅଫିସର ଅନୁସନ୍ଧିଷ୍ଣୁ ଓ ଭାବସନ୍ଧି ସଂଗ୍ରାମ ପ୍ରତ୍ୟେକ ଚରିତ୍ରକୁ ଅସହାୟ କରି ଦେଇଛି। ଯୋଉ ପୋଲିସ ଇନ୍ସପେକ୍ଟର ଯେତେବେଳେ ପଚରା ଉଚରା କରିଛନ୍ତି ବା ଯେତେବେଳେ ଜେରା କରିଛନ୍ତି, ସେତେବେଳେ ପ୍ରତ୍ୟେକ ଚରିତ୍ର ଅସହାୟ ଅନୁଭବ କରୁଛନ୍ତି। ସେ ଯେତେବେଳେ ବାରମ୍ବାର ଆମେ ଦେଖିଛୁ ପୋଲିସ ଷ୍ଟେସନରେ, ପ୍ରାୟତଃ ସିନେମା ମାନଙ୍କରେ ଦେଖିଥିବା ଯେ କ୍ରସ କ୍ୱେଶ୍ଚିନ୍ କରାହୁଏ, ଗୋଟିଏ ପ୍ରଶ୍ନର ଉତ୍ତର ଦଉଥୁ ଆଉ ଗୋଟେ ପ୍ରଶ୍ନ ପଚରାଯାଏ। ତ ଏଇଭଳିଆ ଯୋଉ ପୋଲିସ ଇନ୍ସପେକ୍ଟର ପ୍ରଶ୍ନ ପଚାରିଛନ୍ତି ଯେ ସନ୍ଧ୍ୟା ଦାସକୁ ତୁମେ କେତେବେଳେ ଦେଖିଥିଲ, କୋଉଠି ଦେଖିଥିଲ, କେମିତି ଦେଖିଲ, ତା ସହିତ ଆପଣଙ୍କର ସମ୍ପର୍କ କଣ, ଏମିତି ଅନେକ ଗୁଡାଏ ପ୍ରଶ୍ନ ଯେତେବେଳେ ପଚାରୁଛନ୍ତି, ପ୍ରତ୍ୟେକ ଚରିତ୍ର ଅସହାୟ ପରି ମନେ ହେଉଛନ୍ତି। ଦୁର୍ଗା ପ୍ରସନ୍ନକୁ ଗୋଟିଏ ଫଟୋ ଦେଖାଇ ଜେରା ଆରମ୍ଭ ହେଲା ବେଳେ ଅଜିତ ଓ ବିକାଶ ସେ ଫଟୋ ଦେଖିବାକୁ ଚାହିଁଛନ୍ତି। ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟେ ଉତ୍କଣ୍ଠା ଜାଗ୍ରତ ହବ ଯେ କୋଉ ଝିଅ ମରିଯାଇଛି ଆଉ ତାକୁ କାଳେ ଆମେ ଜାଣିଛୁ କି। ସେଇଥିପାଇଁ ସେ ଦି ଜଣ ମଧ୍ୟ ତାଙ୍କ ପରିବାର ସଦସ୍ୟ ସେମାନେ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ରେବା ଦାସର ନାମ ପରିବର୍ତ୍ତିତ କରି ସନ୍ଧ୍ୟା ଦାସ ବିଷୟରେ ବିକାଶ, କରୁଣା ଓ ଅଜିତକୁ ଜେରା କରିଛନ୍ତି ଯେ ତା ନାଁ ତ ରେବା ଦାସ, ତାକୁ ସନ୍ଧ୍ୟା ଦାସ କାହିଁକି ରଖାଯାଇଥିଲା, ସେ ସମ୍ପର୍କରେ ବି ପୋଲିସ ଇନ୍ସପେକ୍ଟର ଜେରା କରିଛନ୍ତି। ଏଇ ଯୋଉ ଗତାନୁଗତିକ ଧାରା ଥିଲା ତାକୁ ପରିବର୍ତ୍ତନ କରିକି ନାଟ୍ୟକାର ମନୋରଞ୍ଜନ ଦାସ ସାମାଜିକ ନାଟକ ରଚନା କରିଛନ୍ତି, ଯୋଉଟା ନବନାଟ୍ୟ ଆନ୍ଦୋଳନର ଗୋଟିଏ ଅଂଶ। ତ ନାଟ୍ୟକାର ପ୍ରାୟ ପାଶ୍ଚାତ୍ୟ ନାଟ୍ୟ ସାହିତ୍ୟରୁ ବିଷୟବସ୍ତୁ ଆଣି ତାକୁ ଓଡ଼ିଆ ଭାଷାରେ ଲେଖିଛନ୍ତି। ଏହି ନାଟକର କଥାବସ୍ତୁ, ଚାରିତ୍ରିକ ବିଶ୍ଳେଷଣ ଶୈଳୀ ଖୁବ୍ ସୁନ୍ଦର, ଆଉ ଲେଖକଙ୍କର ନିଜସ୍ୱ ଶୈଳୀ, ସେ କୌଣସି ପୌରାଣିକ ବା ତାଙ୍କ ପୂର୍ବ ନାଟକର ଅନୁସରଣରେ ସେଇଟା ଲେଖି ନାହାନ୍ତି, ସେଇଟା ହଉଛି ତାଙ୍କ ନିଜସ୍ୱ ଶୈଳୀ, ସେ ନିଜେ ସେ ଶୈଳୀ ସୃଷ୍ଟି କରିଛନ୍ତି। ଆଉ ପାଶ୍ଚାତ୍ୟ ସାହିତ୍ୟ ପାଶ୍ଚାତ୍ୟ ନାଟକକୁ ଅନୁସରଣ କରି ନାଟକଟି ରଚନା କରିଛନ୍ତି। ତାଙ୍କର ଆଉ ଏକ ନାଟକ ହଉଛି ବନହଂସୀ, ସମୟହୀନ କାଳତ୍ରୟୀ ଅତୀତ ବର୍ତ୍ତମାନ ଓ ଭବିଷ୍ୟତ। ଯେତେବେଳେ ଅତୀତ ବର୍ତ୍ତମାନ ଓ ଭବିଷ୍ୟତ ଗୋଟିଏ ସରଳ ରେଖାରେ ଛିଡା ହେବେ ତାର ବିଶ୍ଳେଷଣ ସେ କରିଛନ୍ତି। ପ୍ରବୀର ଚୌଧୁରୀ, ଉଷା ନର୍ସ ଓ ସନ୍ତୋଷ ଶର୍ମା ଏବଂ ରାଜୀବ, ଗୀତା, ଅଶୋକ ପ୍ରଭୃତି ହେଉଛନ୍ତି ଏଇ ନାଟକର ଚରିତ୍ର। ତ ଏଇ ନାଟକରେ ଆମେ ଦେଖୁଛୁ ଯେ ପରସ୍ପର ପିତାମାତାଙ୍କ ପୂର୍ବ ପ୍ରେମ ସମ୍ପର୍କରେ ଅବହିତ ହୋଇ ନଥିବା ରାଜୀବ ଗୀତା ଉଭୟଙ୍କୁ ଭଲ ପାଇ ବସିଛନ୍ତି।
ପରସ୍ପର ପୂର୍ବରୁ ମାନେ ଜଣଙ୍କର ମା ଆଉ ଜଣଙ୍କର ବାପା, ସେ ଦି ଜଣଙ୍କର ସମ୍ପର୍କ ଥିଲା। ଆଉ ସେମାନେ ଜାଣିନାହାନ୍ତି ଯେ ଯୋଉ ପରସ୍ପର ଭଲ ପାଉଛନ୍ତି ତାଙ୍କର ପୁଅଟି ଏଇ ଦି ଜଣଙ୍କର ସନ୍ତାନ ବୋଲି ଝିଅଟି ଜାଣିନାହିଁ ଯେ ଏଇ ପୁଅଟି ମୋର ଭାଇ। ଆଉ ପରସ୍ପର ଭିତରେ ପ୍ରେମରେ ପଡି ଯାଇଛନ୍ତି। ଯେତେବେଳେ ଗୀତା ପ୍ରବୀର ଚୌଧୁରୀଙ୍କ ଠାରୁ ନିଜ ମାତାଙ୍କର ପ୍ରେମ କାହାଣୀ ଶୁଣି ସାରିବା ପରେ ପାପ ଶୂନ୍ୟର କଳ୍ପନାରେ ବ୍ୟସ୍ତ ହୋଇପଡିଛି, ରାଜୀବ ସହିତ ତାର ଭବିଷ୍ୟତର ସମ୍ପର୍କ ଲକ୍ଷ୍ୟହୀନ ହୋଇପଡିଛି। କାହିଁକି ନା ତା ମାଙ୍କର ପୁତ୍ର ସିଏ, ସେ ଯେତେବେଳେ ସେଇ ସମ୍ପର୍କଟି ସେ ଶୁଣିଛି ବା ଦେଖିଛି, ତାକୁ ଲକ୍ଷ୍ୟହୀନ ଭଳିଆ ମନେ ହେଇଛି ଯେ ୟା ସହିତ ତାଙ୍କର ଭବିଷ୍ୟତଟି ତାକୁ ଠିକ ଲାଗି ନାହିଁ। ରାଜୀବ ସହିତ ତାର ଭବିଷ୍ୟତର ସମ୍ପର୍କ ଲକ୍ଷ୍ୟହୀନ ହୋଇପଡିଛି। ସମସ୍ତେ ଏକାଠି ରହି ଗୋଟିଏ ଟେବୁଲରେ ଖାଇବା ତା ପାଇଁ ଅସହ୍ୟ ବୋଧ ହୋଇଛି। ଉଷା ଦେବୀଙ୍କ କୈଫିୟତ, ଡାକ୍ତର ଚୌଧୁରୀଙ୍କ ଜୀବିତ ସମ୍ପର୍କିତ ଯୁକ୍ତି ଓ ରାଜୀବଙ୍କ ଅନୁଯୋଗ କିଛି ତାର ଦ୍ୱନ୍ଦ୍ୱର ଅବସାନ ଘଟାଇ ପାରି ନାହିଁ। ସେ ସେଠାରୁ ଚାଲି ଯାଇଛି। ଅପରପକ୍ଷରେ ଉଷା ଦେବୀ ସବୁଦିନ ପାଇଁ ପ୍ରବୀରଙ୍କ ପାଖରେ ରହିବାକୁ ନିଷ୍ପତ୍ତି କରିଛନ୍ତି। ତ ଏଇ ଯୋଉ ଗୋଟେ ସମ୍ପର୍କ, ଅଦ୍ଭୁତ ସମ୍ପର୍କ, ଯେ ବାପ କିଏ, ମା କିଏ, ଝିଅ କିଏ, କୌଣସି ନିର୍ଦ୍ଦିଷ୍ଟ ତା ନାହିଁ, ଯେ ଯାହାଫଳରେ ଗୋଟେ ଝିଅଟିଏ ନିଜ ଭାଇକୁ ଅଜାଣତରେ ନିଜ ମା ପେଟରୁ ଜନ୍ମିତ ଭାଇକୁ ଭଲ ପାଇବସି। ନାଟକଟିକୁ 3ଟି ଅଙ୍କରେ ଲେଖକ ବିଭାଜିତ କରୁଛନ୍ତି। ଗୋଟିଏରେ ଅଛି ବାତ୍ୟା, କ୍ଷୁଧା ଆଉ ହିଲ୍ଲୋଳ, ଏଇଭଳିଆ 3ଟି ଅଙ୍କରେ ବିଭକ୍ତ କରୁଛନ୍ତି। ବାତ୍ୟା, କ୍ଷୁଧା ଆଉ ହିଲ୍ଲୋଳ ନାରୀ ଓ ପୁରୁଷ ମନସ୍ତତ୍ଵକୁ ବିଶ୍ଲେଷଣ କରିବା ପାଇଁ ସ୍ଥାୟୀ ଦୃଶ୍ୟ ମଧ୍ୟରେ ସମଗ୍ର ନାଟକଟି ଅଭିନୀତ ହେଇଛି। ନାରୀ ଆଉ ପୁରୁଷର ସମ୍ପର୍କ ଏକ ପ୍ରକାର ଘଟଣାର ଅଗ୍ରଗତି ତାକୁ ହିଁ ନେଇକି ହେଇଛି। ବନହଂସୀ ଏକ ପ୍ରତୀକାତ୍ମକ ପରୀକ୍ଷାଧର୍ମୀ ନାଟକ, ଏହା ଏକ ପରୀକ୍ଷାଧର୍ମୀ ପ୍ରତୀକାତ୍ମକ ନାଟକ। ଏହାର ମୁଖ୍ୟ ଘଟଣା ମଣିଷର ମନ ଭିତରେ ସଂଘଟିତ ହେଉଥିବାରୁ ମନର ଅଦୃଶ୍ୟ ଅନ୍ଧାରୀ ସଂକେତ ରୂପେ ନାଟ୍ୟକାର କାନ୍ଥର ରଙ୍ଗ କଳା କରିବାକୁ ନିର୍ଦ୍ଦେଶ କରିଛନ୍ତି। ଯୋଉଟା ମୁଁ କହୁଛି, ନବନାଟ୍ୟ ଆନ୍ଦୋଳନରେ କିଛିଟା ପରିବର୍ତ୍ତନ ସୃଷ୍ଟି ହେଇଛି। ନାଟ୍ୟକାର ମଞ୍ଚର ଯୋଉ କାନ୍ଥଟି ହେଇଛି ତାକୁ କଳା କରିଛନ୍ତି। କାହିଁକି ନା ମନ ଭିତରେ ଯୋଉ ଗୋପନ କଥା ଗୁଡାକ ଅଛି ସେଟା କଳା ହେଇକିରି ଅଛି ବା ଅନ୍ଧକାରମୟ ହେଇକିରି ଅଛି, ତେଣୁକରି ସେ ତାକୁ ଅନ୍ଧାର କରିବା ସକାଶେ ସେ କଳା ରଙ୍ଗର ବ୍ୟବହାର କରୁଛନ୍ତି। ନିର୍ଦ୍ଦିଷ୍ଟ ପଥ ନଥିବା ଅର୍ଥାତ୍ ଭବିଷ୍ୟତ ଓ ଅତୀତର କୌଣସି ସମନ୍ୱୟ ନଥିବା ଭଳିଆ ସେ ବାଟ ଦେଖେଇଛନ୍ତି, ଯେ କୌଣସି ସମନ୍ୱୟ ନାହିଁ, ସେ ଭବିଷ୍ୟତ ଅତୀତ ସବୁକିଛି ତାଙ୍କୁ ଯେମିତି ଗୋଳମାଳିଆ ଲାଗୁଛି। ଘଣ୍ଟା ଘଣ୍ଟା ଓ ମିନିଟ୍ ଘଣ୍ଟା ବିହୀନ ଘଣ୍ଟାକୁ ସମୟହୀନତା ସଂକେତ ରୂପେ ବ୍ୟବହାର କରିଛନ୍ତି। ସେ ଗୋଟେ ଘଣ୍ଟା ରଖିଛନ୍ତି ଯୋଉଥିରେ ଘଣ୍ଟା ଘଣ୍ଟା କି ମିନିଟ୍ ଘଣ୍ଟା ନାହିଁ, ତା ମାନେ ସମୟହୀନତାର ସେ ପ୍ରତୀକ ହିସାବରେ ଗ୍ରହଣ କରିଛନ୍ତି। ସାଧାରଣ ଦର୍ଶକ, ଏଇଭଳି ବୁଦ୍ଧିଦୀପ୍ତ ଦର୍ଶକ ମାନେ ଏହି ସଂକେତ ତାତ୍ପର୍ଯ୍ୟ ବୁଝିପାରିବେ ନାହିଁ। ବୁଦ୍ଧିଦୀପ୍ତ ଦର୍ଶକ ମାନେ ଏହି ସଂକେତ ତାତ୍ପର୍ଯ୍ୟ ବୁଝିପାରିବେ। ଅତୀତ, ବର୍ତ୍ତମାନ, ଭବିଷ୍ୟତର ପ୍ରାୟ ସମାନ ପ୍ରକାର ଘଟଣାକୁ ମାନସିକ ସ୍ତରରେ ଗୋଟିଏ ସରଳରେଖା ଉପରେ ରଖିବାର ଅର୍ଥ ସମୟର ଗତିହୀନତା ବୁଝାଏ ନାହିଁ। ଗୋଟାଏ ଘଣ୍ଟାର ଘଣ୍ଟା ଘଣ୍ଟା ଓ ମିନିଟ୍ ଘଣ୍ଟା ବାଦ ଦେଇ କାନ୍ଥରେ ଟଙ୍ଗାଇ ଦେଲେ ମାନସିକ ସ୍ତରର ଗତିହୀନତାର ତାହା ଏକ ପ୍ରତୀକ ବୋଲି ବୁଝିବା ଆଦୌ ସହଜ ସାଧ୍ୟ ନୁହେଁ। ନାଟ୍ୟକାରଙ୍କ ବକ୍ତବ୍ୟ ହେଉଛି, ତେଣୁ ବନହଂସୀ ପାଇଁ ସେଇ ମାନସିକ ଅବସ୍ଥାର ପୂର୍ଣ୍ଣ ପ୍ରକାଶ ଲାଗି ପ୍ରଚଳିତ ନାଟ୍ୟ ରଚନାର ଗତାନୁଗତିକ ଫର୍ମକୁ ଆଡେଇ ଦେଇ ଏକ ନୂଆ ଫର୍ମର ଆଶ୍ରୟ ନେବା ଛଡା ମୋର ଅନ୍ୟ ଗତି ନଥିଲା। ମୁଁ ଅନୁଭବ କରୁଥିଲି ମନର ଜଟିଳତାର ପରିଧି ଭାଙ୍ଗି ତା ଭିତରେ ପଶିବାକୁ ହେଲେ ନାଟ୍ୟ ରଚନା ଫର୍ମରେ ଏକ ତୀବ୍ର ଆଲୋଡ଼ନ ସୃଷ୍ଟି କରିବା ଉଚିତ। ତେଣୁକରି ସେ ଅନେକ ଗୁଡାଏ ପ୍ରତୀକ ଓ ସଂକେତର ବ୍ୟବହାର କରିଛନ୍ତି। ତାଙ୍କର ନାଟକର ଗୋଟେ ସଂଳାପ ମୁଁ କହୁଛି, ସେଇ ନାଟକ ବନହଂସୀ ନାଟକର। ଅଶୋକ କହୁଛି, ତୁମକୁ ଗୀତା ବୁଝିପାରିଲେ ନାହିଁ। ସନ୍ତୋଷ କହୁଛି, ଆପଣଙ୍କୁ ଉଷା ବୁଝିପାରିଲେ ନାହିଁ। ଅଶୋକ କହୁଛି, ଗୀତା ତମେ ବି ବୁଝିପାରିଲେ ନାହିଁ। ସନ୍ତୋଷ କହୁଛି, ତୁମେ କଣ ସତ କହୁଥିଲ? ତୁମେ ପାପରେ ବିଶ୍ୱାସ କର, ସତ କହିଲେ ବି ବୁଝି ପାରିନଥାନ୍ତେ, ମିଛ କହିଲେ ବି ବୁଝିପାରି ନଥାନ୍ତେ। ତ ଏଇଟା ହଉଛି ସଂକେତ ବା ପ୍ରତୀକର ବ୍ୟବହାର କହୁଛନ୍ତି। ସିଧାସଳଖ ଭାବରେ
ତୁମେ ଖାଇଲ, ତୁମେ ପିଇଲ, ତୁମେ ଏଠିକି କୁଆଡେ ଗଲ, ସେଠିକି କୁଆଡେ ଗଲ, ସେମିତି କଥା ନ ହେଇକିରି ଏଥିରେ ସଂକେତର ବ୍ୟବହାର କରାହଉଛି। ତୁମକୁ ଗୀତା ବୁଝିପାରିଲେ ନାହିଁ, ସମ୍ପୂର୍ଣ୍ଣ ପ୍ରସଙ୍ଗ କୁହାଇ ନାହିଁ, କେବଳ କୁହାହଉଛି ଯେ ଗୀତା ତୁମକୁ ବୁଝିପାରିଲେ ନାହିଁ, ଉଷା ତୁମକୁ ବୁଝିପାରିଲେ ନାହିଁ। ପରମ୍ପରା ଧର୍ମୀ ଆଧୁନିକ ନାଟକରେ ପ୍ରାୟତଃ ତ୍ରିକୋଣୀ ପ୍ରେମ ଦେଖାଯାଏ। ନାଟ୍ୟକାର ମନୋରଞ୍ଜନ ତାକୁ ପରିହାର କରି ମନର ଜଟିଳତାର ପରିଧି ଭାଙ୍ଗି ପ୍ରେମର ଜଟିଳତାର ବିଶ୍ଳେଷଣ କରି ଓଡ଼ିଆ ନାଟକ କ୍ଷେତ୍ର ଏକ ନୂତନ ଦୃଷ୍ଟିଭଙ୍ଗୀ ଖେଳାଇ ଦେଇଛନ୍ତି। କିନ୍ତୁ ଏହି ନାଟକରେ ତ୍ରିକୋଣ ପ୍ରେମର ଦୃଶ୍ୟ ପରିବେଷଣ କରାଯାଇଛି। ବନହଂସୀ ନାଟକରେ ଜୀବନ ଦର୍ଶନର ପୁନରାବୃତ୍ତି ଘଟିଛି। ଆଗାମୀ ନାଟକ ପରିସମାପ୍ତି, ସମସ୍ତଙ୍କ ବୀଣାର ତାର ଛିଣ୍ଡି ଯାଇଛି, ତଥାପି ଆଗାମୀକାଲି ବଞ୍ଚିବାକୁ ପଡ଼ିବ। ବନହଂସୀର ପରିସମାପ୍ତି, ସନ୍ତୋଷ ଶାନ୍ତି ପାଇବା ପାଇଁ ମଣିଷର ଦୌଡ଼ ଖାଲି ଦୁଃଖ ଅଶାନ୍ତିରେ ଶେଷ ହୁଏ, ଏତିକି ଆପଣ ଶାନ୍ତି ପାଇପାରିବେ ନାହିଁ। ଏଟା ହଉଛି ନାଟ୍ୟକାରଙ୍କ ମନ୍ତବ୍ୟ ଯେ ତାଙ୍କର ନାଟକରେ ଯୋଉ ଗୋଟେ ଅଦ୍ଭୁତ ଯୋଉ ନବନାଟ୍ୟ ଆନ୍ଦୋଳନର ପ୍ରଭାବରେ ପ୍ରତୀକ ବା ଚରିତ୍ର ମାନଙ୍କର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ବିଶେଷ ଭାବରେ ଆମେ ଦେଖିବାକୁ ପାଇଥାଉ। ତାଙ୍କର ଗୋଟେ ବେଶ ପ୍ରସିଦ୍ଧି ଅର୍ଜନ କରିଥିବା ନାଟକ ହଉଛି ଅରଣ୍ୟ ଫସଲ। ଅରଣ୍ୟ ଫସଲରେ ଆମେ ଦେଖୁଛୁ ଯେ ଜଣେ ଦି ହଳ ସ୍ୱାମୀ ସ୍ତ୍ରୀ ଅଛନ୍ତି, ସେମାନେ ଗୋଟେ ଖଜଣା ଯୋଉ ଆମର ମାନେ ଧନ ସମ୍ପତ୍ତି ଆଶାରେ, ଖଜଣା ଆଶାରେ ଆଉ ତାଙ୍କର ବଣ ଜଙ୍ଗଲକୁ ବଣ ଭିତରକୁ ସେମାନେ ଯାଇଛନ୍ତି କିଛି ଦିନ ଆରାମରେ ସମୟ ଅତିବାହିତ କରିବା ପାଇଁ। ତ ସେଇ ଜାଗାକୁ ଜଣେ ପ୍ରେମିକ ଯାଇଛି, ଯେ କି ଏ ଦି ଜଣଙ୍କ ଭିତରୁ ଜଣଙ୍କ ସ୍ତ୍ରୀର ପ୍ରେମିକ ଥିଲା। ସେ ସେଠି କହୁଛି ମୁଁ ଏଠି ଖୋଦାନ ଖୋଜିବାକୁ ଆସିଛି, କିନ୍ତୁ ସେ ସେଠି ଖୋଜିବାକୁ ଆସିନାହିଁ କି ବଣଭୋଜ କରିବାକୁ ଆସିନାହିଁ, ସେ ଆସିଛି ତା ପ୍ରେମିକାକୁ ଭେଟିବାକୁ। ନିଜ ନିଜର ଯୌନ କାମରାର ପରିପୂର୍ଣ୍ଣତା କେହି ପାଇପାରି ନାହାନ୍ତି ଏହି ନାଟକରେ। ଯୋଉ ସ୍ୱାମୀ ସ୍ତ୍ରୀ ମାନେ ଅଛନ୍ତି ସେମାନେ କେହି ନିଜ ନିଜର ଯୌନତାର ପରିତୃପ୍ତି ମାନେ କେହି କାହା ସ୍ୱାମୀ ସହିତ ଆଉ ନିଜ ନିଜ ସ୍ତ୍ରୀ ସହିତ ସେମାନେ ଖୁସିରେ ନାହାନ୍ତି। ସମସ୍ତେ ଗୋଟେ ପ୍ରକାର ଅଶାନ୍ତି ଅସନ୍ତୋଷରେ ଅଛନ୍ତି, ତାଙ୍କ ମନ ଭିତରେ ଗୋଟେ ପ୍ରକାର ଅପ୍ରାପ୍ତି ରହିଯାଇଛି, ଯୋଉଟାକି ନାଟକ ମାଧ୍ୟମରେ ପ୍ରକାଶିତ ହେଇଛି ଯେ କେମିତି ନିଜ ନିଜ ସ୍ୱାମୀଙ୍କୁ ଆଉ ପରସ୍ପରର ସ୍ତ୍ରୀକୁ ସେମାନେ ପସନ୍ଦ କରିନାହାନ୍ତି। ସେଦିନ ଶିକାରକୁ ନ ଯାଇ ମଜା ଗପରେ ରାତି କଟାଇଲା ବେଳେ ସଂଗ୍ରାମ ନିଜ ଜୀବନ, ସଂଗ୍ରାମ ମାନେ ହଉଛି ସେ ପ୍ରେମିକ ପୁରୁଷ, ସେ ଦି ହଳ ସ୍ୱାମୀ ସ୍ତ୍ରୀଙ୍କୁ ଛାଡିକି ଆଉ ଜଣେ ଯୋଉ ଯୁବକ ଅଛି ସେ ହଉଛି ସଂଗ୍ରାମ। ସେହି ଡାକ ବଙ୍ଗଳାରେ ଜଣେ ସ୍ତ୍ରୀ ଲୋକ ଏକୁଟିଆ ବସି ନିଜ ଆଙ୍ଗୁଠି ଚୁଚୁମୁଥିଲା ବେଳେ ସଂଗ୍ରାମ ସେଠାରେ ପହଞ୍ଚିଥିଲା। ହଠାତ୍ ସ୍ତ୍ରୀ ଲୋକଟି ସଂଗ୍ରାମର ହାତଟା ଧରି ପକାଇ ତା ଆଙ୍ଗୁଠି ଚୁଜିମାକୁ ଲାଗିଲା। ଏପରି ବିକୃତ ଯୌନ ସମ୍ଭୋଗ କଥା ଶୁଣି ଏବଂ ସୁବ୍ରତ ବର୍ମାଙ୍କର ଯୌନ କାର୍ଯ୍ୟକଳାପ ଦେଖି ଲିଲି ବିରକ୍ତି ପ୍ରକାଶ କରୁଥିଲେ। ଯୋଉ ସେମାନେ ସାମ୍ନାରେ କଥା ହଉଥିଲେ ଗୋଟେ ଯୌନ କାମନାର କଥା, ଯେ ସୁବ୍ରତ ଥରେ ଆସିଥିଲା, ଦେଖିଥିଲା ସେ ଡାକ ବଙ୍ଗଳାରେ ଗୋଟେ ଝିଅଟିଏ ବସିଛି ଆଉ ସେ ଗୋଟେ ପୁରୁଷର ଆଙ୍ଗୁଠି ଚୁଚୁମୁଛି। ସେଇ କଥା ଯୋଉ ଆଲୋଚନା ହଉଛି ତାକୁ ଲିଲିକୁ ସେଇଟା ଭଲ ଲାଗୁନାହିଁ, ଆଉ ଜଣେ ଯୋଉ ସ୍ତ୍ରୀ ଲୋକ ଅଛି ତାକୁ ସେଇଟା ଭଲ ଲାଗୁନାହିଁ। ଅରଣ୍ୟ ଫସଲ ନାଟକ ଏକ ଉଦ୍ଭଟ ନାଟକ କି ନୁହେଁ ସେ ସମ୍ପର୍କରେ ଅନେକ ମତଦ୍ୱେଦ ଦେଖାଯାଏ, କିନ୍ତୁ ନାଟ୍ୟକାର ନାଟକର ମୁଖବନ୍ଧ କିଞ୍ଚିତରେ ଉଲ୍ଲେଖ କରିଛନ୍ତି ନାଟକଟି ଉପଭୋଗ୍ୟ ନୁହେଁ କିମ୍ବା ନାଟକଟି ବୁଝି ହେଉ ନଥିଲେ ବା ତାକୁ ସମ୍ପୂର୍ଣ୍ଣ ଉପଭୋଗ କରାଯାଇ ନ ପାରିଲେ ତାହା ଯେ ନାଟକ ହୋଇଯିବ ତାହା ମଧ୍ୟ ଠିକ ନୁହେଁ। ସେ ସେଇ ନାଟକରେ ସେଇ ଯୋଉ ଦୃଶ୍ୟଟିଏ ଦେଖୁଛନ୍ତି ଯେ ସେ ପ୍ରେମିକଟି ସବୁବେଳେ ପ୍ରତୀକର ଯୋଉ ପ୍ରତୀକର ପ୍ରୟୋଗ କରିଛି, ଯେତେବେଳେ ବି ସେ ଝିଅ ସହିତ କଥା ହଉଛି ସେ ବେବି ସହିତ କଥା ହଉଛି, ବେବି ଲିଲି ବର୍ମା ଏମାନେ ଯୋଉ ଆସିଛନ୍ତି ସେ ଯେତେବେଳେ ବି ବେବି ସହିତ କଥା ହଉଛି ଗୋଟେ ପ୍ରତୀକର ପ୍ରୟୋଗ କରୁଛି। ତା ସ୍ୱାମୀ ସାମ୍ନାରେ ବି କଥା ହଉଛି କେମିତି ବେବି ତାକୁ ଛାଡି ଦେଇଥିଲା ବା ବେବି ତାକୁ କେମିତି ଧୋକା ଦେଇଥିଲା ସେଇ କଥା ସେ ବାରମ୍ବାର କହୁଛି, ଯେବେ କି ଏବେ ବେବି ଜଣକୁ ବାହା ହେଇସାରିଲାଣି। ଆଉ ବେବି ବି ତା ସ୍ୱାମୀ ସହିତ ଖୁସି ନୁହେଁ, ଲିଲି ବି ତା ସ୍ୱାମୀ ସହିତ ଖୁସି ନୁହେଁ, ପରସ୍ପର ସହିତ କେହି ବି ଖୁସି ନାହାନ୍ତି। ଜଣକୁ ଆଉ ଜଣଙ୍କର ସ୍ତ୍ରୀ ଭଲ ଲାଗୁଛି ଯୋଉଟା କି ମଣିଷ ମନ ଭିତରେ ପ୍ରାୟତଃ ରହିଥାଏ, ଯେ ନିଜ ସ୍ତ୍ରୀ ଅପେକ୍ଷା ଅନ୍ୟର ସ୍ତ୍ରୀକୁ ଭଲ ଲାଗେ, ନିଜ ସ୍ୱାମୀ ଅପେକ୍ଷା ଅନ୍ୟର ସ୍ୱାମୀ ଭଲ ଲାଗେ। ତ ସେଇ ଭଳିଆ ସେଇ କଥାକୁ ନାଟ୍ୟକାର ଏଠି ପ୍ରକାଶ କରୁଛନ୍ତି।
ସେଇ ନାରୀ ପୁରୁଷମାନଙ୍କର ସ୍ୱାମୀ ସ୍ତ୍ରୀମାନଙ୍କର ମନୋବୃତ୍ତିକୁ ଏଠି ପ୍ରକାଶ କରୁଛନ୍ତି ଯେ କେମିତି ନାରୀଟିଏ ନିଜ ସ୍ୱାମୀ ସହିତ ଖୁସି ନ ହେଇ ଅନ୍ୟ ସ୍ୱାମୀକୁ ବେଶୀ ଭଲ ବୋଲି କହୁଛି, ଅନ୍ୟ ସ୍ତ୍ରୀକୁ ଭଲ ବୋଲି କହୁଛି, କିନ୍ତୁ ନିଜ ସ୍ତ୍ରୀ ଦେହରେ କିଛି ବି ଭଲ ଗୁଣ ତାକୁ ଦେଖାଯାଉ ନାହିଁ। ଏହି ନାଟକ ମଧ୍ୟ 3 ଅଙ୍କ ବିଶିଷ୍ଟ। ତାଙ୍କର ଆଉ ଗୋଟେ ବେଶୀ ପ୍ରସିଦ୍ଧି ଲାଭ କରିଥିବା ନାଟକ ହଉଛି ଅମୃତସ୍ୟ ପୁତ୍ର। ଏହି ଅମୃତସ୍ୟ ପୁତ୍ର ମଧ୍ୟ ସେଇ ବାସ୍ତବବାଦୀ ବା ଅତିବାସ୍ତବବାଦୀ ପ୍ରଭାବ ଦ୍ୱାରା ପ୍ରଭାବିତ। ଗୋଟିଏ ମାତୃପିତୃହୀନ ସନ୍ତାନଟିଏ ଅଛି, ତାକୁ ତା ମା ଜନ୍ମ କରିକି ଛାଡି ଦେଇଥିଲେ। ସେ ନିଜର ଅସ୍ତିତ୍ୱ ସମ୍ପର୍କରେ ଲଢେଇ କରୁଛି। ନିଜର ଅସ୍ତିତ୍ୱ କଣ ସେ ଖୋଜିବାକୁ ଚାହୁଁଛି, ଯେ ତାକୁ ଯୋଉ ମା ଜନ୍ମ ଦେଲା ସେ କେମିତି ତାକୁ ଛାଡି ଦେଇ ପଳେଇଗଲା। ଆଉ ସେ ମାଟି କୁଆଁରୀ ଅବସ୍ଥାରେ ମା ଥିଲା ନା, ବାହା ହେଇକିରି ମା ଥିଲା ନା, ତାର କୌଣସି ଅସୁବିଧା ଥିଲା ସେ ଛାଡିକିରି ତାକୁ ପଳେଇଗଲା। ସେ ନିଜର ଅସ୍ତିତ୍ୱ, ସେ କିଏ, କାହାର ପୁଅ, କାହାର ଝିଅ, ସେଇ ସନ୍ଧାନରେ ସେ ଲାଗିଛି। ଆଉ ସେଇ ସନ୍ଧାନରେ ସେଠି ମଧ୍ୟ ନାଟ୍ୟକାର ସେ ପ୍ରତୀକର ବ୍ୟବହାର କରୁଛନ୍ତି, ଟ୍ରେନ ଲାଇନର ବ୍ୟବହାର କରୁଛନ୍ତି, ଗତାନୁଗତିକ ଭାବରେ ଚାଲିଛି। ସେ ଅନେକ ଗୁଡ଼ାଏ ପ୍ରତୀକର ବ୍ୟବହାର ସେଇ ନାଟକରେ ମଧ୍ୟ କରୁଛନ୍ତି। ଆମେ ଦେଖିଛୁ ତାଙ୍କର ଆଉ ଗୋଟେ ନାଟକ ହଉଛି ବିତର୍କିତ ଅପରାହ୍ନ। ଗୋଟେ ବିତର୍କିତ ଅପରାହ୍ନ, ଏବେ ଯେମିତି ଖରାଦିନର ଅପରାହ୍ନଟି ଯେମିତି ଲାଗେ, ସେଟା ଗୋଟେ ବିତର୍କିତ ଅପରାହ୍ନ। ପୁରୁଷାନୁକ୍ରମେ ବ୍ୟବଧାନ ବା ଯୋଉଟା ଆମେ କହୁଛୁ ଜେନେରେସନ ଗ୍ୟାପ, ସୁନ୍ଦର କଥାଟି ଏଠି ନାଟ୍ୟକାର କହୁଛନ୍ତି, ଯୋଉ ଜେନେରେସନ ଗ୍ୟାପ ବା ପୁରୁଷାନୁକ୍ରମର ବ୍ୟବଧାନ। ନାତି ଅଛି, ପୁଅ ଅଛି, ତା ବାପା ଅଛନ୍ତି, ମାନେ ଅଜା, ନାତି ଆଉ ମଝିରେ ରହୁଛନ୍ତି ସେ ନାତିର ବାପା। ତିନିଟା ପୁରୁଷ କଥା ଏଠି କୁହାହଉଛି। ସେମାନେ ତିନିଟା ଯାକ ପୁରୁଷ ଭିନ୍ନ ଭିନ୍ନ ମୂଲ୍ୟବୋଧର, ସ୍ଥାନ କାଳ ପାତ୍ର ସଂଘର୍ଷ ମଧ୍ୟ ଦେଇ ଏଇ ନାଟକ ଗତି କରିଛି। ପୁଅ ଗୋଟିଏ ମାନସିକତା, ନାତି ଗୋଟିଏ ମାନସିକତା, ଆଉ ଅଜା ଗୋଟିଏ ମାନସିକତା ନେଇ ବଞ୍ଚୁଛନ୍ତି। ତ ଏଇ ଯୋଉ ତିନିଟା ପିଢି ଅଛି ସେମାନଙ୍କର ମାନସିକତା, ଅଜା ଚାହୁଁଛନ୍ତି, ଆପଣମାନେ ବି ଘର ମାନଙ୍କରେ ଦେଖିଥିବେ ପ୍ରାୟ ବୟସ୍କ ମାନେ ଚାହାନ୍ତି କେବଳ ଟିକିଏ ସ୍ନେହ, ଟିକେ ଶ୍ରଦ୍ଧା, ଟିକେ ସ୍ନେହ, ଆଉ ଟିକେ ସମୟ। ଆମର ବ୍ୟସ୍ତ ବିବ୍ରତ ଜୀବନ ଭିତରୁ ସେମାନେ କିଛି ସମୟ ଆମଠୁ ମାଗନ୍ତି। ଯୋଉମାନେ ମଧ୍ୟମ ବୟସ୍କ ଅଛନ୍ତି ସେମାନଙ୍କୁ କେବଳ ଧନ, ଧନ ରୋଜଗାର ପାଇଁ କେମିତି ଅଧିକ ପଇସା ଆସିବ, ଭବିଷ୍ୟତରେ କଣ ହବ, ସେଇ ଚିନ୍ତାରେ ସେମାନେ ଥାନ୍ତି। ଆଉ ଯୋଉମାନେ ବର୍ତ୍ତମାନ ସେଇମାନେ ମୌଜ ମଜଲିସରେ ତାଙ୍କ ସମୟ ଅତିବାହିତ କରିବା ପାଇଁ ଚାହାନ୍ତି। ଏଠି ତିନୋଟି ପିଢି କଥା କୁହାହଉଛି ଯେ କିଏ କେମିତି ବଞ୍ଚୁଛି। ଏଠି ସଂଘର୍ଷ ଅଛି, କିନ୍ତୁ ସେଟା ମାନସିକ ସଂଘର୍ଷ। ବୃଦ୍ଧ ନୀଳରତ୍ନ ଗୀତାର ପବିତ୍ର ଆଦର୍ଶବାଦୀ ଅନୁସାରେ ମନ, ଇନ୍ଦ୍ରିୟ ଓ ବୁଦ୍ଧିକୁ ଆହତ କରିବାକୁ ଯାଇ ସକଳ କାମନା ଓ ବାସନାକୁ ପରିହାର କରି 108 ତୁଳସୀର ମାଳା ଜପୁଛନ୍ତି। ଦିନ ରାତି ସେ 108 ତୁଳସୀର ମାଳା ଜପୁଛନ୍ତି। ନୀଳରତ୍ନ ସୁବର୍ଣ୍ଣ ବିଗ୍ରହ ଗଢାଇଛନ୍ତି ଓ ମନ୍ଦିର ଗଢାଇ ମାଧବଙ୍କୁ ପ୍ରତିଷ୍ଠା କରିଛନ୍ତି। ଯୋଉଟା ଅଜା, ଅଜା ଅଛନ୍ତି, ସେ ପୂଜା ପାଇଁ ବ୍ୟସ୍ତ ବିବ୍ରତ ଅଛନ୍ତି। ସେ କେମିତି ପୂଜା କରିବେ, କେମିତି ଠାକୁରଙ୍କୁ ଆରାଧନା କରିବେ, ସେଇ ଦିଗରେ ସେ ଧ୍ୟାନ ଦଉଛନ୍ତି। ପୁତ୍ରବଧୂ ଶାଶ୍ୱତୀ ବିବାହ ପୂର୍ବର ପ୍ରେମିକ ଆଦିତ୍ୟକୁ ସହ ଅବୈଧ ସମ୍ପର୍କରେ ମାତି ରହିଛି। ଯୋଉ ପୁତ୍ରବଧୂ ଅଛି ଶାଶ୍ୱତୀ, ସେ ଅବୈଧ ପ୍ରେମରେ ମାତି ରହିଛି। ପୁଅ ଅଛି ଯେ କି ସବୁବେଳେ ବ୍ୟସ୍ତ ଅଛି ତା ବିଭିନ୍ନ କାମରେ। ନାତି ଅଛି ଯେ କି ବୁଲୁଛି ସବୁବେଳେ, ତାର ମହିଳା ବନ୍ଧୁମାନଙ୍କ ଗହଣରେ ସେ ସବୁବେଳେ ତା ସମୟ ଅତିବାହିତ କରୁଛି। ତ ଗୋଟିଏ ଘରେ ଏତେ ପ୍ରକାର ଲୋକ ଅଛନ୍ତି, କିଏ କର୍ମରେ ବ୍ୟସ୍ତ ଅଛି, କିଏ ଠାକୁର କର୍ମରେ ବ୍ୟସ୍ତ ଅଛି, କିଏ ନାରୀ କର୍ମରେ ବ୍ୟସ୍ତ ଅଛି, ନାରୀମାନଙ୍କୁ ନେଇକିରି ତା ସମୟ ଅତିବାହିତ କରୁଛି। ତ ବିଭିନ୍ନ ପ୍ରକାର ମାନସିକତାକୁ ନେଇକିରି ଗୋଟିଏ ଘର ଭିତରେ ରହୁଛନ୍ତି। ଏମିତି ସହରର ପାରିବାରିକ ଓ ବ୍ୟକ୍ତି ଜୀବନର ବିପର୍ଯ୍ୟୟ ଏଥିରେ ସେ ଦର୍ଶେଇଛନ୍ତି। ଯେ ସହରରେ ଯୋଉ ପରିବାର ଆମେ ଦେଖିଛୁ, ଗାଁ ମାନଙ୍କରେ ଘରୁ ଯେତେବେଳେ ବାହାରକୁ ବାହାରି ଯାଉଛୁ ଆମେ ବହୁତ ଲୋକ ଦେଖାଯାଉଛନ୍ତି, ତାକୁ ପଚାରୁଛୁ କୁଆଡେ ଯାଇଥିଲୁ, କଣ ଗାଁର ହାରି ନବ, କେମିତି କେତେ କଥା। କିନ୍ତୁ ଏଠି ଜଣେ ବୃଦ୍ଧ ଘର ଭିତରେ ବସିଛନ୍ତି, କେବଳ ଠାକୁର ଆଉ ସେ, ଘରେ ଯିଏ କେହି ବି ଅଛନ୍ତି କାହାରି କାହା ସହିତ ସମ୍ପର୍କ ନାହିଁ, ବିଶେଷ ଭାବରେ ନାହିଁ। ତାଙ୍କର ଆଉ ଗୋଟେ ନାଟକ ହେଉଛି କ୍ଲାନ୍ତ ପ୍ରଜାପତି। ଗୋଟେ ବିବାହିତା ନାରୀ ଓ 2 ବିବାହିତ ପୁରୁଷ, ଗୋଟିଏ ଅବିବାହିତା ନାରୀ ଓ 2 ଅବିବାହିତ ପୁରୁଷଙ୍କ ମାନସିକ ଦ୍ୱନ୍ଦ୍ୱକୁ ନେଇ ଏହି ନାଟକ ରଚିତ। ସେକ୍ସ ପାଇଁ ଆବେଗ ଓ ଉତ୍ତେଜନା ଓ ଅପ୍ରାପ୍ତି ଓ ଅନୁସୂଚନା ଏହି ନାଟକର ହେଉଛି ମୁଖ୍ୟ ବିଷୟବସ୍ତୁ। ଯୌନ ଚେତନା ହିଁ ଏହି ନାଟକର ମୁଖ୍ୟ ଅନ୍ତଃସ୍ୱର।
ସୃଷ୍ଟିକର୍ତ୍ତା ଶ୍ରେଷ୍ଠ ଜୀବ ହିସାବରେ ମଣିଷକୁ ସୃଷ୍ଟି କରିଛନ୍ତି। ତାଙ୍କର ମହତ୍ତ୍ୱ ଉଦ୍ଦେଶ୍ୟ ଆଜି କିପରି ବିଫଳ ହୋଇଛି ସେଇ କଥା ନାଟ୍ୟକାର ଏଠାରେ ଦର୍ଶାଉଛନ୍ତି। ନୂତନ ଆଶାର ଆଲୋକ, ନୂତନ ସୂର୍ଯ୍ୟ ହବ, ନୂତନ ଗୋଟେ ଦିନ ହବ ଯୋଉଥିରେ କି ପୃଥିବୀ ସୁନ୍ଦର ହେଇଯିବ, ସୂର୍ଯ୍ୟ ଅନୁପମ ହେଇଯିବେ। ତାଙ୍କର ନବୀନ ଆଶାର ପ୍ରତୀକ ଏହି ନାଟକରେ ସୂଚଉଛନ୍ତି। ତାଙ୍କର ଆଗାମୀ ନାଟକ ବେଶ ପ୍ରସିଦ୍ଧି ଅର୍ଜନ କରିଛି, ନାନ୍ଦିକା କେଶରୀ। ତାଙ୍କର ଗୋଟେ ବେଶ ପ୍ରସିଦ୍ଧି ଅର୍ଜନ କରିଥିବା ନାଟକ, ସେଭଳି ଆମେ ଦେଖୁଛୁ ବିଜୟ ମିଶ୍ରଙ୍କ ନାଟକ। ବିଜୟ ମିଶ୍ର ମଧ୍ୟ ହେଉଛନ୍ତି ଏହି ସମୟର ଜଣେ ବଳିଷ୍ଠ ନାଟ୍ୟକାର, ଯେ କି ବିଶ୍ୱ ନବନାଟ୍ୟ ଆନ୍ଦୋଳନର ଚିନ୍ତାଧାରା ସହିତ ନବଚେତନାକୁ ନିଜ ନାଟକରେ ଚିତ୍ରିତ କରିଛନ୍ତି। ଆମେ ଦେଖୁଛୁ ତାଙ୍କ ନାଟକରେ ମଧ୍ୟ ଆଧୁନିକ ମଣିଷର ଯୋଉ ଗୋଟେ ଅଦ୍ଭୁତ ମାନସିକ ଦ୍ୱନ୍ଦ୍ୱ ଅଛି ତାକୁ ସେ ପ୍ରକାଶ କରିଛନ୍ତି। ତାଙ୍କର ଗୋଟେ ନାଟକ ହଉଛି ଜନନୀ, ଯାହାଟା ଯୋଉ ନାଟକଟି 1960 ମସିହାରେ ରଚିତ ହେଇଥିଲା। ଏଟା ଗୋଟେ ପରମ୍ପରାଧର୍ମୀ ନାଟକ, ବଙ୍ଗଳା ଔପନ୍ୟାସିକ ନିହାର ରଞ୍ଜନ ଗୁପ୍ତଙ୍କ ମାୟା ମୃଗ ଉପନ୍ୟାସର ବିଷୟବସ୍ତୁ ଅବଲମ୍ବନରେ ରଚିତ ହୋଇଛି। ପ୍ରତ୍ୟେକ ନାରୀର ଗୋଟେ ଦୁର୍ବାର କାମନା ଥାଏ, ବାହା ହେଇଗଲା ପରେ ଗୋଟେ ନାରୀର ଗୋଟେ କାମନା ଥାଏ ଯେ ସେ ଜନନୀଟିଏ ହବ ବା ସନ୍ତାନଟିଏ ପାଇଁ। ଜନନୀ ଅନ୍ତରରେ ଅଜସ୍ର କାମନା, ଅଜସ୍ର ଗୋଟେ ମାନସିକ ଦ୍ୱନ୍ଦ୍ୱ ଥାଏ, ବା ଗୋଟେ ନାରୀର ମା ହେବା ପାଇଁ ଗୋଟେ ଆକୁଳ ଇଚ୍ଛା ଥାଏ, ତାକୁ ନାଟ୍ୟକାର ଏଠାରେ ପ୍ରକାଶ କରିଛନ୍ତି। ଆମେ ଆପଣମାନେ ଜାଣିଥିବେ ଯଦି ଦୁନିଆରେ ଗୋଟିଏ ସମ୍ପର୍କ ଅଛି ଯୋଉଟା ନିଃସ୍ୱାର୍ଥପର ସମ୍ପର୍କ, ସେଟା ହଉଛି ମା ଆଉ ପୁଅ ଝିଅର ସମ୍ପର୍କ। କେବଳ ମା ଜଣେ ବିନା ସ୍ୱାର୍ଥରେ ନିଜ ପୁଅ ଝିଅକୁ ପ୍ରେମ କରିପାରେ, ଆଉ ମା ଟିଏ ହେବା ପାଇଁ ନାରୀଟିଏ ତା ଜୀବନର ବହୁତ କିଛି ବଳିଦାନ ଦେଇପାରେ। ତା ଯୋଉ ତାର ଚାକିରି ଜୀବନ, ତାର ଯୋଉ ସାଧାରଣ ତା ଜୀବନଯାପନ, ସବୁ ପ୍ରଣାଳୀକୁ ସେ ଧ୍ୱଂସ କରିକି ଗୋଟେ ସନ୍ତାନଟିଏକୁ ଜନ୍ମ ଦିଏ। ହ୍ୟାଲୋ, ସନ୍ତାନଟିଏକୁ ସେ ଜନ୍ମ ଦେଇଥାଏ। ତ ଏଠି ଆମେ ଦେଖୁଛୁ ଯେ କୁମାର ନାମକ ଗୋଟେ ପୁଅ ଅଛି ଯେ କି ଅନାଥ, ବାତ୍ସଲ୍ୟ ମମତାରେ ପୂର୍ଣ୍ଣ ଜନନୀ ହୃଦୟ ସ୍ୱାନ୍ତନର ସାନ୍ନିଧ୍ୟ ପାଇଁ ସ୍ୱାମୀର ମୃତ୍ୟୁ ପରେ ଅନାଥ ଆଶ୍ରମରେ ସେ ରହିଛି। ମାତ୍ର କୁମାରକୁ ମଣିଷ କରିବାରେ ଶପଥ ନେଇ ନିଜ ଯୌବନ ବିନିମୟରେ କୁମାର ଜୀବନର ଖୋରାକ ଯୋଗାଇଛନ୍ତି ସ୍ନେହ କଙ୍ଗାଳୁଣୀ ମା। ପୁତ୍ରର ମମତା ପାଇଁ ଅନିତା ଓ ଅମିତା ମଧ୍ୟରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଅମିତା କହିଛି ସେଇଟା ତାର ପୁଅ, ଆଉ ଅନିତା କହୁଛି ସେଇଟା ତାରି ସନ୍ତାନ। ତ ଉଭୟଙ୍କ ଭିତରେ ଗୋଟେ ସଂଘର୍ଷ ସୃଷ୍ଟି ହେଇଛି। ଏହି ସମସ୍ୟା ଆଜିର ସାମାଜିକ ସମସ୍ୟା, ନାଟ୍ୟକାର ଏହି ସମସ୍ୟାର ସମାଧାନ କରିଛନ୍ତି। ସୁଧୀର ଦ୍ୱାରା ପରମ୍ପରା ବିରୁଦ୍ଧରେ ତୀବ୍ର ପ୍ରତିବାଦର ସ୍ୱର ଉତ୍ତୋଳନ କରିଛନ୍ତି। ଏହି ନାଟକ ପରେ ତାଙ୍କର ଆଉ ଗୋଟେ ନାଟକ ହଉଛି ଅଶାନ୍ତ ଗ୍ରହ। ଅଶାନ୍ତ ଗ୍ରହରେ ମଧ୍ୟ ସେଇ ଅସ୍ତିତ୍ୱବାଦୀ ପ୍ରଭାବ ପଡିଛି ଯେ ପିତାମାତା ପରିଚୟହୀନ ସନ୍ତାନ ହେମନ୍ତ ହେଉଛି ଏହି ନାଟକର ନାୟକ। ପିତାମାତା ଯାହାର ନାହାନ୍ତି ସେମିତି ଜଣେ ପୁଅ, ସେ ହେଉଛି ଏହି ନାଟକର ନାୟକ। ତାର ଜନ୍ମ ବିବରଣୀର ଅଜ୍ଞତା ଯୋଗୁଁ ସାମାଜିକ ଜୀବନର ପ୍ରତ୍ୟେକ ପଦକ୍ଷେପରେ ହେମନ୍ତ ହୋଇଛି ଅପଦସ୍ଥ, ଲାଞ୍ଛିତ, ଅପମାନିତ। ଦେଖିଥିବେ ଆପଣମାନେ ଯେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଗୋଟେ ପ୍ରଶ୍ନ ପଚରାଯାଏ ଯେ ତମ ବାପା କିଏ, ସେ ତମ ବାପା କିଏ ବା ତୁମ ପିତୃ ପରିଚୟ କଣ, ସେଇ ଜିନିଷଟି ଆମେ ଦେଖୁଛୁ ସବୁବେଳେ ଆମକୁ ପଚରାଯାଏ। ତ ସେ ହେମନ୍ତର ବାପା ବି ନାହାନ୍ତି କି ମା ବି ନାହାନ୍ତି, ତ କୋଉ ପରିସ୍ଥିତିରେ ସେ ଜୀବନ ଅତିବାହିତ କରୁଥିବ। ଜୀବନର ପ୍ରତ୍ୟେକ ସ୍ତରରେ ସେ ଲାଞ୍ଛିତ ହେଇଛି, ଅପମାନିତ ହେଇଛି, ଆଉ ଅନେକ ଲୋକଙ୍କ ଠାରୁ ତା ଜୀବନରେ ସେ ବହୁତ କିଛି ଶୁଣିଛି ଆଉ ଜୀବନ ସାରା ସଂଘର୍ଷ କରିଛି। ନାଟ୍ୟକାର ଏହି ଅନ୍ତଃସାର ଶୂନ୍ୟ ସାମାଜିକ ଶୃଙ୍ଖଳାର ଦୃଢ ପ୍ରତିବାଦ କରିଛନ୍ତି ଏବଂ ଅଶାନ୍ତ ଗ୍ରହ ନାଟକରେ ସାମାଜିକ ସଂଘର୍ଷ ପ୍ରତି ସଚେତନ ହୋଇ ନୈତିକତା ବିହୀନ ସମାଜର ବିଶୃଙ୍ଖଳତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ତାଙ୍କର ନାଟକ ଗୁଡିକ ବେଶ ଯୋଉ ଆଧୁନିକ ନାଟକର ବାର୍ତ୍ତା ବହନ କରିଛି। ତାଙ୍କର ସଂଳାପ ଗୁଡିକ ଅତ୍ୟନ୍ତ ମର୍ମସ୍ପର୍ଶୀ ତଥା ଆଧୁନିକ। ଆଧୁନିକ ମାନେ ପ୍ରତୀକର ପ୍ରୟୋଗ ଆମେ ତାଙ୍କ ନାଟକରେ ମଧ୍ୟ ଦେଖିବାକୁ ପାଇଥାଉ। ତାଙ୍କର ଗୋଟିଏ ନାଟକ ହଉଛି ହେ ସୂର୍ଯ୍ୟ ବିଦାୟ। ବାସ୍ତବ ଆଦର୍ଶ, ଉଶୃଙ୍ଖଳତା ଓ ନୈତିକତା ମଧ୍ୟରେ
ସମ୍ପର୍କ କୁ କେନ୍ଦ୍ର କରି ଏହି ହେ ସୂର୍ଯ୍ୟ ହେ ସ୍ୱର୍ଗ ବିଦାୟ ନାଟକଟି ରଚିତ। ଧନିକ ଗୋଷ୍ଠୀର ଉଶୃଙ୍ଖଳତା ନୈତିକତା ବିହୀନ ଅମାନବିକ କାର୍ଯ୍ୟକଳାପର ଶିକାର ହୁଅନ୍ତି ଦରିଦ୍ର ଏବଂ ମଧ୍ୟବିତ୍ତ ପରିବାରର ବ୍ୟକ୍ତିମାନେ। ସେଇ ଜିନିଷ ଆମେ ସବୁ କାଳରେ ବର୍ତ୍ତମାନ ବି ଦେଖୁଛୁ ଯେ ଧନୀ ଗୋଷ୍ଠୀଙ୍କ ପାଇଁ ଗରିବ ଗୋଷ୍ଠୀର ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି ବା ଲୁଣ୍ଠିତ ହେଉଛନ୍ତି। ଯୌନ କାମନାକୁ ଚରିତାର୍ଥ କରିବା ପାଇଁ ମଧ୍ୟ ଦରିଦ୍ର ଝିଅମାନଙ୍କୁ ପ୍ରଲୋଭନ ଦେଖାଇ ନିର୍ବିକାର ଭାବେ ଯୌନ ବ୍ୟଭିଚାର କରାଯାଉଛି। ଧନର ପ୍ରଲୋଭନ ଦେଖାଇ ତାର ଅସହଯୋଗ ଭାବେ ଜଣେ ନାରୀ ଯେ କି ନାଟକରେ ମାଉସୀ ଭାବରେ ପରିଚିତ ବିପ୍ଳବର ଭଉଣୀ ମାଳିନୀ ଧର୍ଷିତା ହେବା ଫଳରେ ଆତ୍ମହତ୍ୟା କରୁଛି ଆଉ ଭଉଣୀର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ବିପ୍ଳବ ହତ୍ୟା କରିଛି ମାଉସୀଙ୍କୁ। କାମୁକ ସୁଧୀରଞ୍ଜନଙ୍କୁ ହତ୍ୟା କରିବାର ସୁଯୋଗ ଅପେକ୍ଷାରେ ଥିବା ବେଳେ ପ୍ରାଇଭେଟ ଡିଟେକ୍ଟିଭ ହାତରେ ଧରା ପଡିଛି ମୁକ୍ତିକାନ୍ତ। ତ ସେଇ ସଂଘର୍ଷ ଯେ ସେଇ ଡିଟେକ୍ଟିଭ ପ୍ରଭାବ ଏଇଥିରେ ବି ପଡିଛି। ରହସ୍ୟ ଜନତା ଜଣକୁ ମାରି ଦଉଛି, ହୁଏତ ସେ ଅନ୍ୟାୟ ଆମେ ଦେଖୁଛୁ ଶିକାର ଗଳ୍ପରେ, ଯୋଉ ଆମର ଗଳ୍ପର ଆଦ୍ୟ କାଳର ଗୋଟିଏ ଗଳ୍ପ ଶିକାର ଗଳ୍ପ, ସେଇ ଗଳ୍ପରେ ଆମେ ଦେଖୁଛୁ ଯେ ତା ସ୍ତ୍ରୀ ଉପରେ ଅନ୍ୟାୟ ହେଉଛି ବୋଲି ଘିନୁଆ ଜଣେ ବ୍ୟକ୍ତିକୁ ମାରିକିରି ତା ମୁଣ୍ଡକୁ ଧରିକିରି ଆସୁଛି ଯେ ମୁଁ ୟାକୁ ମାରିଦେଲି, ମୁଁ ମାରିଦେଲି ୟାକୁ କାହିଁକି ନା ଇଏ ମୋ ସ୍ତ୍ରୀ ଉପରେ କୁଦୃଷ୍ଟି ଦେଇଥିଲା। ତାରି ପ୍ରଭାବ ସେଇ ନାଟକରେ ପଡିଛି ଯେ ତା ଭଉଣୀକୁ ଖରାପ ବ୍ୟବହାର ଦେଖାଉଛି ବୋଲି ସେ ମାରିଦେଇଛି। ଆଉ ମାରିଦେଇକିରି ଆମେ ଜାଣିଛୁ କେତେବେଳେ ବି ଅପରାଧୀ ଲୁଚି ରହିପାରେ ନାହିଁ, ସେ ପ୍ରାଇଭେଟ ଡିଟେକ୍ଟିଭ ହାତରେ ଧରା ପଡିଛି, ନିଜ ଦୋଷକୁ ସେ ସ୍ୱୀକାର କରିଛି। ତାଙ୍କର ଆଉ ଗୋଟେ ନାଟକ ହଉଛି ଯାଯାବର, ଯୋଉଟାକି ସଭ୍ୟ ମଣିଷ ଓ ଯାଯାବର ଗୋଷ୍ଠୀ ସଂଘର୍ଷର ଚିତ୍ର ଏହି ନାଟକରେ ଦେଖାଯାଇଛି। ଆପଣ ମାନେ ଦେଖିଥିବେ ଆମର ସିନା ଘର ଦ୍ୱାର ଅଛି ଆମେ କେତେ ଖୁସିରେ ଅଛୁ, କିନ୍ତୁ ଯାଯାବର ଜୀବନ ଯୋଉମାନେ ରାସ୍ତାରେ କୋଉ ବଣରେ କୋଉ ଜଙ୍ଗଲରେ ରହନ୍ତି ସେଇ ତାଙ୍କରି ପିଲାମାନେ ସେଇଠି ଜନ୍ମ ହୁଅନ୍ତି ସେଇଠି ବଢ଼ନ୍ତି, ପାଠ ସାଠ କିଛି ନାହିଁ, ସେମାନେ ସେମିତି ବୁଲି ବୁଲି ସାରା ଜୀବନ ବିତାନ୍ତି। ତ ଗୋଟେ ସଭ୍ୟ ମଣିଷ ଗୋଟେ ଯାଯାବର ଗୋଷ୍ଠୀର ମଣିଷ ଯୋଉ ଯାଯାବର ମାନେ କି ପାଠ ନାହିଁ ସାଠ ନାହିଁ ଜ୍ଞାନ ନାହିଁ ଘର ନାହିଁ ଦ୍ୱାର ନାହିଁ, ଯାହା ପାଇଲେ ଖାଇଲେ ଯୋଉଠି ଚାହିଁଲେ ରହିଲେ। ଏଠି ଦେଖୁଛୁ ଆମେ ଯେ ଆଭିଜାତ୍ୟ ପୂର୍ଣ୍ଣ ପରିବେଶରୁ ଆସିଥିବା ଛୋଟ ନବାବ ଅରୂପ ନାୟକର ଏଇ ଅରୂପ ହଉଛି ଏଇ ନାଟକର ନାୟକ। ତାର ପ୍ରେମ ହେଇଛି ଯାଯାବର କନ୍ୟା ଝିଲ୍ଲୀ ସହିତ, ଗୋଟେ ସଭ୍ୟ ଘରର ପୁଅ ଆଉ ଗୋଟେ ଯାଯାବର କନ୍ୟା ଝିଲ୍ଲୀ ସହିତ ତାର ପ୍ରେମ ସମ୍ପର୍କ ସୃଷ୍ଟି ହେଇଛି। ଜମିଦାର ବାବୁ ଏଇ ଜିନିଷକୁ କେବେ ବି ମା ବାପା ପସନ୍ଦ କରିବେ ନାହିଁ, କାରଣ ପାଇଁ ନା ବଡ ଘରର ପୁଅ ଆଉ ସେଇ ଝିଅଟି ହଉଛି ଯାଯାବର କନ୍ୟା ଯାହାର ଜାତି କୁଳ କିଛି ନାହିଁ, ଯେ ବାର ଦ୍ୱାର ବୁଲିକିରି 12ଟି ଗାଁ ବୁଲିକିରି ସେ ରହୁଛି, ସେମିତି ଝିଅକୁ ନିଜ ବୋହୁ କରିବା ପାଇଁ ସେମାନେ ପସନ୍ଦ କରିନାହାନ୍ତି। ଅରୂପ ନିଜେ ଯାଯାବର ଜୀବନକୁ ଗ୍ରହଣ କରିଛି, ବାପା ଓ ବଡ ଭାଇ ଯାଯାବର କନ୍ୟା ଝିଲ୍ଲୀକୁ ବୋହୁ କରି ଆଣିଛନ୍ତି, ଯେହେତୁ ସେ କହିଛି ଯେ ମୁଁ ନିଜେ ଯାଯାବର ହେଇଯିବି, ତେଣୁକରି ବାଧ୍ୟ ହେଇକିରି ସେମାନେ ତାକୁ ବୋହୁ କରିକିରି ଆଣିଛନ୍ତି। ସେତେବେଳେ ଯାଯାବର ମାନେ ଘର କରି ସେଠି ସ୍ଥାୟୀ ବାସିନ୍ଦା ହେଇଗଲେ, ତାଙ୍କ ଝିଅଟି ସେଠି ବାହା ହେଲା। ସେଠୁ ହେମନ୍ତ କୁମାର ଦାସ କହୁଛନ୍ତି ଏଇ ଏଇ ନାଟକ ସମ୍ପର୍କରେ, ଏକ ସମ୍ବେଦନଶୀଳ ମନ ନେଇ ନାଟ୍ୟକାର ସର୍ବହରା ଶ୍ରେଣୀର ଜୀବନ ଦର୍ଶନଟିକୁ ଦର୍ଶକ ମାନଙ୍କ ଆଗରେ ତୋଳି ଧରିଛନ୍ତି। ଧନ ମାନ ଆଡମ୍ବର ସମୟ ସମୟରେ କି ଦୟନୀୟ ଭାବେ ଏଇ ସର୍ବହରା ଗୋଷ୍ଠୀ ନିକଟରେ ହାତ ପାତି ଠିଆ ହୁଏ, ନାଟ୍ୟକାର ତାହା ପ୍ରମାଣ କରିଛନ୍ତି ଯେ କେମିତି ସେ ଧନୀ ଘରର ପୁଅ ଯେତେବେଳେ କହିଛି ମୁଁ ଯାଯାବର ହେଇଯିବି ମୁଁ ସେଇ ଝିଅକୁ ଭଲ ପାଏ, ସେତେବେଳେ କେମିତି ତା ଆଗରେ ଏମାନେ ତାଙ୍କ ଆଭିଜାତ୍ୟ ପରିବାରଟି ମୁଣ୍ଡ ନୁଇଁଛି ଆଉ ତାକୁ ବୋହୁ କରି ନେଇ ଆସିଛି। ଏଇଭଳିଆ ତାଙ୍କର ସମସ୍ତ ନାଟକରେ ଆମେ ଦେଖୁଛୁ। ତାଙ୍କର ଗୋଟେ ଆହୁରି ବଢିଆ ନାଟକଟିଏ ମୁଁ କହିବି ଯୋଉଟା ପରୀକ୍ଷା ଧର୍ମୀ ନାଟକ ଶବବାହକ ମାନେ, ନାଁଟି ଶୁଣିଲେ ଲାଗୁଛି ଯେ ନାଟକଟି ନିଶ୍ଚିତ ଭାବରେ ଶବ ବାହକ, କିଛି ଲୋକ ଶବକୁ ବୋହିକିରି ଯାଉଥିବେ ତାକୁ ନେଇକିରି ନାଟକଟି ସୃଷ୍ଟି ହେଇଛି। ଏଟା ଗୋଟେ ଉଦ୍ଭଟ ନାଟକ, କାମ କ୍ରୋଧ ଲୋଭ ମୋହର ବିକଟାଳ ରୂପ ନାଟକର ଚରିତ୍ର ମାନଙ୍କ ମଧ୍ୟରେ ପ୍ରକାଶିତ ହୋଇଛି। କାମିନୀ କାଞ୍ଚନର ମୋହ ମାନବକୁ ଯୁଗେ ଯୁଗେ ପ୍ରଭାବିତ କରିଛି। ନାଟକ ଶବ ବାହକ ମାନରେ ସେ ଲୋଭର ଭୟଙ୍କର ରୂପକୁ ନାଟ୍ୟକାର ପ୍ରକାଶ କରିଛନ୍ତି। ନାଟକର ଆରମ୍ଭ ହଉଛି ଏକ ବର୍ଷଣ ମୁଖର ସନ୍ଧ୍ୟାରେ, ଧୀରେ ଧୀରେ ଅନ୍ଧାର ହେଇ ଆସୁଛି। ଗୋଟେ ନିଘଞ୍ଚ ଜଙ୍ଗଲ ଭିତରେ ଗୋଟେ 3 କୋଠରୀ ବିଶିଷ୍ଟ ଜରାଜୀର୍ଣ୍ଣ ଗୃହ ଅଛି। ରାତିର ଭୟଙ୍କର ବର୍ଷାରେ ପବନର ପ୍ରକୋପରେ ଆଶ୍ରୟ ପାଇଁ ନବେନ୍ଦୁର ବାଗଦତ୍ତା ଏବଂ ପ୍ରେମିକା କିଛି ସମୟ ପରେ ସେଠାରେ ଉପସ୍ଥିତ ହେଇଛନ୍ତି।
କିଛି ସମୟ ପାଇଁ ସେଠାକୁ ଆସିଛନ୍ତି ଆଶ୍ରୟ ନେବା ପାଇଁ। କରୁଣାକର, ସୁରେନ୍ଦ୍ର ଓ ଚିତ୍ତପ୍ରିୟ ଘନ ଅନ୍ଧକାର ମଧ୍ୟରୁ ମୁକ୍ତି ପାଇବା ପାଇଁ ପାଖରେ ଗୋଟେ ଦିଆସିଲି ଓ ଦୁଇଟି ମହମବତୀ ନେଇ ଆଲୁଅ କରିଛନ୍ତି। ତ ସେଇ ରାତିରେ ଯୋଉ ସେମାନେ ସେଇ ରାତିରେ ଅତିବାହିତ କରିଛନ୍ତି ସେଠି, ସେଇଠି ସେମାନେ ଦେଖୁଛନ୍ତି ଯେ ଗୋଟେ ଗୁପ୍ତଧନର ସନ୍ଧାନ, ବିପୁଳ ପରିମାଣରେ ଗୁପ୍ତଧନକୁ ନିଜ ନିଜସ୍ୱ କରିବାର ଚିନ୍ତାରେ ଆତ୍ମବିଭୋର ସେ ସମସ୍ତ ଚରିତ୍ର। ସେ ନୁବେନ୍ଦୁକୁ ଛାଡ଼ି ସୁବେନ୍ଦୁକୁ ବିବାହ କରିବାର ପ୍ରସ୍ତାବ ଦେଇଛି। ସେମାନଙ୍କର ସର୍ତ୍ତ ହେଲା, ଅଜନ୍ତା ପ୍ରଥମେ କୋଠରୀରେ ସମସ୍ତଙ୍କୁ ଭୁଲେଇ ରଖିବ ଏବଂ ସୁରେନ୍ଦ୍ର ତୃତୀୟ କୋଠରୀରେ ମାଟି ଖୋଲି ଗୁପ୍ତଧନ ବାହାର କରିବ। ସେଇ ଝିଅଟି ସମସ୍ତଙ୍କୁ କହୁଛି, ମୁଁ ତମକୁ ବାହା ହେବି, ଯଦି ଗୁପ୍ତଧନ ଆଣିଲ ତାହେଲେ ମୁଁ ତମକୁ ବାହା ହେବି। ଏମିତି ଭାବରେ ସେ ଝିଅ ସମସ୍ତଙ୍କର ମନକୁ ଭୁଲେଇ ରଖୁଛି, ଯାହାର ନାଁ ହଉଛି ଅଜନ୍ତା। ମାତ୍ର ଅଜନ୍ତା ଅନ୍ୟ ସମସ୍ତଙ୍କୁ ଭୁଲାଇ ରଖିବାରେ ବ୍ୟର୍ଥ ହେଇଛି, ଆଉ ପ୍ରକୃତ ସତ୍ୟ ଜଣାପଡ଼ିଯାଇଛି। ବିପୁଳ ପରିମାଣର ଧନ ପ୍ରାପ୍ତିର ସମ୍ଭାବନା ସେମାନଙ୍କୁ ପାଗଳ କରିଦେଇଛି, ଯାହାଫଳରେ ସେମାନଙ୍କ ଭିତରେ ଯୋଉ ଘନିଷ୍ଠ ବନ୍ଧୁତା ଥିଲା ସେଇଟା ଭାଙ୍ଗି ଯାଇଛନ୍ତି। ସମସ୍ତେ ଚାହିଁଛନ୍ତି ନିଜେ ବିପୁଳ ସମ୍ପଦର କେମିତି ଅଧିକାରୀ ହେବେ। ଅଜନ୍ତା ନିଜର ପ୍ରତିଶ୍ରୁତି ଭୁଲି ସିଦ୍ଧାନ୍ତ ପଛେ ପଛେ ଗୁପ୍ତଧନ ଅଧିକାର ପାଇବ ବୋଲି ସେ କେତେବେଳେ ୟା ପଛରେ ଯାଉଛି, କେତେବେଳେ ଆଉ କାହା ପଛରେ ଯାଉଛି, ଯାହା ପାଖରେ ଗୁପ୍ତଧନ ଆସିବ ଭଳିଆ ଲାଗୁଛି ସେ ତା ପାଖକୁ ମାଡି ଯାଉଛି। ଏଇଭଳିଆ ଭାବରେ ସମସ୍ତ ଚରିତ୍ର ଚାହିଁଛନ୍ତି ସେ ଗୁପ୍ତଧନକୁ ପାଇବା ପାଇଁ। ଆଧୁନିକ ସମାଜରେ ବନ୍ଧୁ, ଆତ୍ମୀୟ, ପ୍ରିୟଜନ, ପତି ପତ୍ନୀ, ପ୍ରେମିକ ପ୍ରେମିକା, ଏଇ ମଧୁର ସମ୍ପର୍କ ମଧ୍ୟ ଧନ ନିକଟରେ ତୁଚ୍ଛ। ଆମେ ଦେଖୁଛୁ ଯୋଉ ଜାଗାରେ ଧନ କଥା ପଡୁଛି ସେଇ ଜାଗାରେ ସମସ୍ତ ସମ୍ପର୍କ ତୁଚ୍ଛ ହେଇଯାଉଛି। ସେଟା ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉ, ଭାଇ ଭଉଣୀର ସମ୍ପର୍କ ହଉ, ବା ପଡୋଶୀର ସମ୍ପର୍କ ହଉ, ଯେକୌଣସି ସମ୍ପର୍କ ସେଠି କଣ ହଉଛି, ତୁଚ୍ଛ ହେଇଯାଉଛି। ଏଇ ପ୍ରସଙ୍ଗରେ ଡକ୍ଟର ରତ୍ନାକର ଚଇନି କହୁଛନ୍ତି ଯେ ସାମ୍ପ୍ରତିକ ମଣିଷ ଏକ ଅହେତୁକ କାମନାର ପଶୁ, ସାଜି ଆଜି ଧନ ପଛରେ ଧାଉଁଛି। ଏଇ ମନ, ଏଇ ଧନ, ଚିନ୍ତା ଓ ଦମ୍ଭିକତା ଦୁଇ ଦୁଇଟା ବିଶ୍ୱଯୁଦ୍ଧରେ ମଣିଷକୁ କ୍ଷତ ବିକ୍ଷତ କରିଛି, ଯିଏ କେବଳ ସତ୍କାର ଚାହୁଁଛି। ଏଇ ଧନଟି କେବଳ ସତ୍କାର ଚାହୁଁଛି, ଆଉ କିଛି ଚାହୁଁନାହିଁ। ସେମାନେ ପରସ୍ପର ଭିତରେ ସେଇ ଯୋଉ ଧନକୁ ନେଇକିରି ଘଣ୍ଟା ଚକଟା ହେଇଛି, ଘନଘଟା ରହିଛି, ମାତ୍ର ସମାଧାନର ପନ୍ଥା ଏଇ ନାଟକରେ ନାହିଁ। ମଣିଷର ଅଶାନ୍ତ, ଦୌଡ, ଲୋଭ, ଏସବୁ ଜିନିଷ, ସ୍ୱାର୍ଥ ସବୁ ପ୍ରକାଶ ହେଇଛି, କିନ୍ତୁ ତାର ସମାଧାନ ହେଇନାହିଁ। ତାଙ୍କର ଆହୁରି ଅନେକ ନାଟକ ଅଛି, ଏଠି ସେଠି ସବୁଠି, ସାଗର ତୀରେ, ଚନ୍ଦ୍ର ଚୋରି, ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ ନେଇ, ଏଇଟା ମଧ୍ୟ ତାଙ୍କର ଗୋଟେ ବେଶ ପ୍ରସିଦ୍ଧି ଅର୍ଜନ କରିଥିବା ନାଟକ, ଯୋଉଟାକି ଦୁଇଟି ଚରିତ୍ରର ସମଷ୍ଟିରେ ପରିକଳ୍ପିତ ପରୀକ୍ଷାଧର୍ମୀ ନାଟକ। ଏଇଠି ତରୁଣ ତରୁଣୀ ନାଟକର ନାୟକ ନାୟିକା ଅଛନ୍ତି, ଏମାନେ ହେଲେ ରାଜା ଓ ରାଣୀ। ରାଜା ରାଣୀ ଅର୍ଥନୈତିକ ତଥା ସାମାଜିକ ଜୀବନର ପ୍ରଚଳିତ ଧାରା ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଛନ୍ତି। ଏମାନେ ରୀତିନୀତି, ଶୃଙ୍ଖଳା, ତୀବ୍ର ଏଇ ସବୁକୁ ସେମାନେ ପସନ୍ଦ କରିନାହାନ୍ତି। ଏମାନେ ଦୁଇଟି ତରୁଣ ତରୁଣୀ ହେଉଛନ୍ତି ଦୁଇଟି ଫୁଲ, ପରିବାର ଓ ସମାଜର ଅସହ୍ୟ ଯନ୍ତ୍ରଣା ମଧ୍ୟରୁ ସେମାନେ ଚାହାନ୍ତି ମୁକ୍ତି। ପ୍ରାୟତଃ ଦେଖିଥିବେ ଆପଣମାନେ ଯେ ନିଜ ମା ବାପାଙ୍କୁ ବି ବେଳେବେଳେ ପିଲାମାନେ ଶତ୍ରୁ ବୋଲି ଭାବନ୍ତି, ପିଲାମାନେ ନିଜ ମା ବାପାଙ୍କୁ ବି ଶତ୍ରୁ ବୋଲି ଭାବନ୍ତି, ଏମାନେ ଶତ୍ରୁ ବୋଲି ଅନୁଭବ କରୁଛନ୍ତି। ତ ସେ କହୁଛି ଯେ ଏ ଯୋଉ ତରୁଣ ଆଉ ତରୁଣୀ ଦି ଜଣ ଅଛନ୍ତି, ରାଜା ଓ ରାଣୀ, ଏମାନେ ନିଜ ପରିବାର ଲୋକଙ୍କୁ ଶତ୍ରୁ ବୋଲି ଭାବୁଛନ୍ତି। ସେମାନେ ଚାହୁଁଛନ୍ତି ଏମାନଙ୍କର ଯନ୍ତ୍ରଣାରୁ, ଏମାନଙ୍କର ଯୋଉ ପିଞ୍ଜରା ଅଛି ସେ ପିଞ୍ଜରା ଭିତରୁ କେମିତି ମୁକ୍ତି ହେବେ। ଶୈଶବ, କୈଶବ, ଯୌବନ, ପୁତ୍ର କନ୍ୟା ଭାବରେ କଳ୍ପନା ବିଳାସୀ ଭୂମିକା ଗ୍ରହଣ କରିଛନ୍ତି ଯେ ଏ ସବୁ ଭିତରେ ବି କେମିତି ଜୀବନକୁ ବଞ୍ଚା ଯାଇପାରେ, ଆମର ଯୌବନ, ଆମର ପିଲାଛୁଆ, ଆମର ଘର ଦ୍ୱାର, ଏଇ ସବୁ ଭିତରେ ବି ଜୀବନ ବଞ୍ଚିବା କଥା, ମାତ୍ର କୌଣସିଠାରେ ମଧ୍ୟ ଶାନ୍ତି ପାଇନାହାନ୍ତି, ସନ୍ତୋଷ ନାହିଁ। ଜୀବନ ସାରା ସେମାନେ କେବଳ ଚାହିଁଛନ୍ତି ଆଜି ବାପା ମା ଠାରୁ ମୁକ୍ତି। ଆମେମାନେ ବି ଦେଖିଛୁ ଯେତେବେଳେ ଆମେ ଛୋଟ ଥିଲେ ଆମକୁ ଲାଗୁଥିଲା ସ୍କୁଲରୁ କେମିତି ମୁକ୍ତି ପାଆନ୍ତେ, ସ୍କୁଲରୁ କେମିତି ମୁକ୍ତି ମିଳିଯିବ, ଆମେ ସ୍କୁଲରୁ ପାଠପଢା ସରିଗଲେ ଗଲା, ଗୋଟେ ଦିନ ଥିଲା ଆମେ ଭାବୁଥିଲେ ସ୍କୁଲରୁ ସେ 10ରୁ 4 ଯିବା ଆମ ପାଇଁ କଷ୍ଟପ୍ରଦ ହଉଥିଲା, ଆସିଲେ ଖେଳିବା ଆଉ କଣ କରିବା। ତାପରେ କିଛି ଦିନ ପରେ ଆସିଲା ଚାକିରି ସନ୍ଧାନରେ, ଯେତେବେଳେ ଆସିଲା ଆମେ କହିଲେ ଗୋଟେ ଚାକିରି ପାଇଗଲେ ହେଲା, ଗୋଟେ ଆଶାଟିଏ ଆମର ରହିଲା, ଚାକିରିଟିଏ ପାଇଗଲେ ମୋ ଜୀବନରେ ମୁଁ ସବୁ ପାଇଗଲି। ତାପରେ ଆସିଲା ସୁନ୍ଦରୀ ସ୍ତ୍ରୀଟିଏ କିମ୍ବା ସୁନ୍ଦର ସ୍ୱାମୀଟିଏ ପାଇଗଲେ, ଧନୀ ସ୍ୱାମୀଟିଏ ପାଇଗଲେ, ଚାକିରିଆ ସ୍ତ୍ରୀଟିଏ ପାଇଗଲେ, ଆମ ଜୀବନରେ ବହୁତ କିଛି ପାଇଗଲେ, ଏତିକି ଦରକାର।
କିନ୍ତୁ ସେଇ ଜିନିଷଟି ଯେତେବେଳେ ମିଳିଯାଉଛି ଆମେ ଆହୁରି ଚାହୁଁଛୁ ଯେ ଆମର ପୁତ୍ର କନ୍ୟା ଯୋଉ ହଉଛି ସେ ଭଲ ପାଠ ପଢୁ, ଆଇଏଏସ ଓଏଏସ ହେଇଯାଉ, କଲେକ୍ଟର ହେଇଯାଉ, ଆଉ କଣ ହେଇଯାଉ, ଗୋଟେ ଭଲ ଚାକିରି ଖଣ୍ଡେ କରୁ ଏତିକି ବାସ। ତା ଭିତରେ ଘର ଖଣ୍ଡେ ଦରକାର, ଗାଡି ଖଣ୍ଡେ ଦରକାର, ସବୁବେଳେ ଜୀବନରେ ଗୋଟେ ପ୍ରାପ୍ତି ଭିତରେ ଅପ୍ରାପ୍ତି ଲୁଚି ରହିଛି। ସବୁ ଜିନିଷ ପାଇଲେ ମଧ୍ୟ ଆହୁରି ଭଲ ହେଇଥାନ୍ତା, ଆହୁରି ଭଲ ପାଇଥାନ୍ତୁ, ଏଇ କାମନାଟି ଆମ ମନ ଭିତରେ ସବୁବେଳେ ରହିଛି। ତାର ନଗ୍ନ ଚିତ୍ର ନାଟ୍ୟକାର ଏଠାରେ ଦେଖଉଛନ୍ତି ଯେ ପ୍ରକୃତରେ ତାର ସମ୍ପୂର୍ଣ୍ଣ ରୂପେ ଉଲଗ୍ନ ଚିତ୍ର ମାନେ ସିଧାସଳଖ ଭାବରେ ସେ କହିଦେଉଛନ୍ତି ଯେ କେମିତି ଆମେ ଜୀବନ ସାରା ଏଇ ପ୍ରାପ୍ତି ଅପ୍ରାପ୍ତି ଭିତରେ ରହୁଛୁ। ଆଜି ବାପା ମାଙ୍କର ଯୋଉ କଟକଣା ଆମକୁ ଖରାପ ଲାଗୁଛି, କାଲି ଆଉ କାହାର କଟକଣା ଖରାପ ଲାଗୁଛି, ଆଉ ଆମେ ଯେତେବେଳେ ବାପା ମା ହେଇଯାଉଛୁ ଆମେ ବି ଆମ ପୁତ୍ର କନ୍ୟାକୁ ସେ କଟକଣାରେ ହିଁ ରଖୁଛୁ। ଆମେ ବି ତାଙ୍କୁ ମନା କରୁଛୁ ଏଇ ଜିନିଷ କର ନାହିଁ, ସେଇ ଜିନିଷ କର ନାହିଁ, ଭଲ ପାଠ ପଢ, ଏମିତି କର, ଆମେ ବି ତାଙ୍କୁ ସେଇ ଜିନିଷ ଶିକ୍ଷା ଦଉଛୁ। କିନ୍ତୁ ଦିନେ ଥିଲା ଆମକୁ ବି ସେଇ କଟକଣାଟି ବାଧୁଥିଲା ବା କଟକଣାଟି ଆମକୁ ଖରାପ ଲାଗୁଥିଲା। ତ ଏଇଭଳିଆ ଭାବରେ ସେ ଅନେକ ଗୁଡାଏ ନାଟକ ରଚନା କରିଛନ୍ତି, ଯୋଉ ନାଟକ କି ଆଧୁନିକ ପରୀକ୍ଷାଧର୍ମୀ ନାଟକ ତଥା ନବନାଟ୍ୟ ଆନ୍ଦୋଳନରେ ଚିନ୍ତାଧାରାରେ ରଚିତ। ତାଙ୍କର ଗୋଟେ ଖୁବ୍ ପ୍ରସିଦ୍ଧି ଅର୍ଜନ କରିଥିବା ନାଟକ ହଉଛି ତଟ ନିରଞ୍ଜନା। ତଟ ନିରଞ୍ଜନା ଏଇଟା ବୌଦ୍ଧ ଧର୍ମକୁ ନେଇକି ରଚିତ, ଯେ କେମିତି ଯେତେବେଳେ ବୌଦ୍ଧ ଧର୍ମରେ ଗୋଟେ ତାଙ୍କର ସଂଘ ଥିଲା, ସେଇ ସଂଘର ନିୟମ ଅନୁଯାୟୀ କୌଣସି ନାରୀ ଓ ପୁରୁଷ ଭିତରେ କୌଣସି ପ୍ରକାର ସମ୍ପର୍କ ରହିବ ନାହିଁ, ସେମାନେ ସନ୍ନ୍ୟାସୀ ଆଉ ସନ୍ନ୍ୟାସିନୀର ଜୀବନ ଅତିବାହିତ କରିବେ। ତ ସେଇଠି ଜଣେ ସନ୍ନ୍ୟାସିନୀ ସେଇ ନିୟମକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି ଯେ ପ୍ରକୃତରେ ଆମେ କଷ୍ଟ ସ୍ୱୀକାର କରିକି ନିଜ ଇନ୍ଦ୍ରିୟ ମାନଙ୍କୁ ସଂଯମତାରେ ରଖିକି ଆମେ ମୁକ୍ତି ପାଇପାରିବା ନାହିଁ। ମନକୁ ଯାହା ଇଚ୍ଛା ଲାଗୁଛି ସେଇଆ କର, ଯାହା ସହିତ ମିଳିତ ହେବା ପାଇଁ ଇଚ୍ଛା ଲାଗୁଛି ବା କୌଣସି ପୁରୁଷ ସହିତ ରହିବାକୁ ଇଚ୍ଛା ଲାଗୁଛି ରହିବା କଥା, ସେଇ ଜିନିଷ ତଟ ନିରଞ୍ଜନା ନାଟ୍ୟକାରରେ ସେ ନାରୀଟି କହୁଛନ୍ତି ଯେ ଆମର ଯୋଉ ସଂଘର ନିୟମ ଅଛି ସେଇ ନିୟମକୁ ଭାଙ୍ଗି, ଯୋଉ ଇଚ୍ଛାମତି ସେ କହୁଛନ୍ତି ଏଇ ନିୟମକୁ ଭାଙ୍ଗି ଆମେ ଜୀବନରେ ଯାହା ଚାହୁଁଛୁ, ଯୋଉ ଜିନିଷ ଆମକୁ ଇଚ୍ଛା ହଉଛି ସେଇ ଜିନିଷର ପ୍ରାପ୍ତିରେ ହିଁ ପ୍ରକୃତରେ ମୁକ୍ତି ରହିଛି, ସେ କଥା ସେ କହୁଛନ୍ତି। ଏଇ ତଟ ନିରଞ୍ଜନାରେ ବିଜୟ ମିଶ୍ର ପ୍ରତିଭାର ଗୋଟେ ସାର୍ଥକ ପ୍ରତିଛବି ହେଉଛି ଏଇ ନାଟକ, ଯେପରି ଉପସ୍ଥାପନ କରିଛନ୍ତି ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ଆଉ ମନମୁଗ୍ଧକର ହେଇଛି ଏଇ ତଟ ନିରଞ୍ଜନା ନାଟକରେ, ଯୋଉଥିରେ କି ବୌଦ୍ଧ ଧର୍ମର ପ୍ରଚାର ସାଙ୍ଗକୁ ବୌଦ୍ଧ ଧର୍ମ ଭାଙ୍ଗିବାର ଯୋଉ ଗୋଟେ ପ୍ରୟତ୍ନ ଚାଲିଛି ଯେ ବୌଦ୍ଧ ଧର୍ମ ଆଉ ମଣିଷ ମାନଙ୍କୁ ଖୁସି ଦେଇପାରିବ ନାହିଁ ବା ଏମିତି ଯୋଉ ସଂଘବଦ୍ଧ ଜୀବନରେ ବା ସଂଘର ନିୟମ ମାନିକି ଚଳିବା ସମ୍ଭବ ନୁହେଁ। ଏଇ ସମୟର ଜଣେ ନାଟ୍ୟକାର ହଉଛନ୍ତି ରମେଶ ଚନ୍ଦ୍ର ପାଣିଗ୍ରାହୀ। ବିଂଶ ଶତାବ୍ଦୀର 70ର ଦଶକର ସେ ହଉଛନ୍ତି ଆଦ୍ୟ ପାଦର ନାଟ୍ୟକାର। ତାଙ୍କ ନାଟକ ଗୁଡିକ ଭିତରେ ବିନ୍ଦୁ ବଳୟ ଆହୁରି ହଉଛି ତାଙ୍କ ନାଟକ ଗୁଣ୍ଡା, ଦୁର୍ଘଟଣା ବଶତଃ, ଜଣେ ମହାପୁରୁଷଙ୍କ ଜନ୍ମ ଓ ମୃତ୍ୟୁ ସମ୍ପର୍କରେ। ଏଇଟା ଗୋଟେ ସବୁଠାରୁ ଚମତ୍କାର ନାଟକ, ଜଣେ ମହାପୁରୁଷଙ୍କ ଜନ୍ମ ଓ ମୃତ୍ୟୁ ସମ୍ପର୍କରେ। ଜଣେ ବୈଜ୍ଞାନିକ ଅଛନ୍ତି କୃଷ୍ଣ ମୋହନ, ସେ ଉଦ୍ଭଟ ପାଗଳାମୀ ଜୀବନକୁ ଏହି ନାଟକରେ ଉପସ୍ଥାପନ କରାଯାଇଛି। ସେ ବୈଜ୍ଞାନିକ, ସେ ସବୁବେଳେ ଗବେଷଣା କରିବା ପାଇଁ ଚାହିଁଛନ୍ତି, ନା ସ୍ତ୍ରୀ ଆଡକୁ ଦେଖିଛନ୍ତି, ନା ଆଉ କୌଣସି ସାମାଜିକ ଜୀବନ ବା ପାରିବାରିକ ଜୀବନ କଥା ଚିନ୍ତା କରିଛନ୍ତି, ସେ କେବଳ ଗବେଷଣା କରି ଚାଲିଛନ୍ତି। ତାଙ୍କ ସ୍ତ୍ରୀ ପ୍ରେମିକ ସହିତ ସମ୍ପର୍କ ରଖିଛି, ତ ବେଙ୍ଗ ହେଉଛି ଏଠି ସେକ୍ସର ପ୍ରତୀକ। ବେଙ୍ଗ, ଗୋଟେ ବେଙ୍ଗକୁ ନେଇକରି ସେ ଗବେଷଣା କରୁଛନ୍ତି, ସେ ବେଙ୍ଗ ହଉଛି ସେକ୍ସର ପ୍ରତୀକ। ଏଇ ନବନାଟ୍ୟ ଆନ୍ଦୋଳନର ଲେଖକମାନେ କିମ୍ବା ପରୀକ୍ଷାଧର୍ମୀ ନାଟ୍ୟକାର ମାନେ ବିଭିନ୍ନ ପ୍ରକାର ପ୍ରତୀକର ପ୍ରୟୋଗ କରିଛନ୍ତି। ଆମେ ଦେଖୁଛୁ ମନୋରଞ୍ଜନ ଦାସ ଛେଳିର ବ୍ୟବହାର କରୁଛନ୍ତି, ଇଏ ବେଙ୍ଗର ପ୍ରତୀକ ହିସାବରେ ସେ ଯୌନ କାମନାକୁ, ବେଙ୍ଗକୁ ଯୌନ କାମନାର ପ୍ରତୀକ ହିସାବରେ ବେଙ୍ଗକୁ ନେଇଛନ୍ତି। ତାଙ୍କର ଆଉ ଗୋଟେ ନାଟକ ହଉଛି ଧୃତରାଷ୍ଟ୍ରର ଆଖି। ଏଠି ବୃଦ୍ଧ ସୀତାନାଥଙ୍କର ଚକ୍ଷୁ ଥାଇ ସୁଦ୍ଧା ସେ ମହାଭାରତରୁ ଧୃତରାଷ୍ଟ୍ରଙ୍କ ପରି ଅନ୍ଧ ହେଇଯାଇଛନ୍ତି। ଏବେ ଆପଣମାନେ ସମସ୍ତେ ମହାଭାରତ କଥା ତ ସମସ୍ତେ ଜାଣିଥିବେ, ଯେ ଜାଣିନାହାନ୍ତି ବି ଏବେ ଦେଖୁଛନ୍ତି ମହାଭାରତ। ତ ସେଠି ଆମେ ଧୃତରାଷ୍ଟ୍ର ଦେଖୁଛୁ ଆଖି ନାହିଁ, କିନ୍ତୁ ସେ ଠିକ ଜାଣୁଛନ୍ତି କୌରବ ଓ ପାଣ୍ଡବ ମାନେ ଯୁଦ୍ଧ କରୁଛନ୍ତି ଆଉ ତାଙ୍କ ପୁଅମାନେ ଅନ୍ୟାୟରେ ଅଛନ୍ତି, ସେଇ କଥା ବି ସେ ଜାଣୁଛନ୍ତି, କିନ୍ତୁ ତଥାପି ସେ ତାଙ୍କ ପୁଅମାନଙ୍କୁ ଉତ୍ସାହିତ କରୁଛନ୍ତି ଯୁଦ୍ଧ କରିବା ପାଇଁ। ତ ସେ ସୀତାକାନ୍ତ ମଧ୍ୟ ସେଇଭଳିଆ ଗୋଟେ ଚରିତ୍ର, ଯାହାର କି ଆଖି ଥାଇ ମଧ୍ୟ ଅନ୍ଧ। ତାଙ୍କର ନାଟକ ଭିତରେ ତିମିରେ ତୃଷ୍ଣା, ଆତ୍ମଲିପି, ଶେଷ ପାହାଚ, ମହାନାଟକ, ହାତୀକୁ ହୋମିଓପାଥି, ତାଙ୍କର ଗୋଟେ ବଢିଆ ନାଟକ ହଉଛି ହାତୀକୁ ହୋମିଓପାଥି। ହାତୀର ରୂପକଳ୍ପ ମଧ୍ୟ ଦେଇ ମନୁଷ୍ୟର ସାମଗ୍ରୀ ଜୀବନାଭୂତିକୁ ଏଠି ନାଟ୍ୟକାର ପ୍ରକାଶ କରିଛନ୍ତି।
ଧାର୍ମିକ ପୁରୁଷ ଦନେଇ ମାଷ୍ଟ୍ରେ ଏମ୍ଏ ପାସ୍ କଲା ପରେ ନିଜର ଏକମାତ୍ର ଝିଅ ଲକ୍ଷ୍ମୀକୁ ରାମଚନ୍ଦ୍ର ସହିତ ବାହାଘର କରାଇ ଦେଇଛନ୍ତି। ସୁନ୍ଦର ସୁସ୍ଥ ଜୀବନର ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ଅତ୍ୟାଚାରୀ ଶାସକ ରୂପକ ହାତୀମାନଙ୍କୁ ବିତାଡ଼ିତ କରିବା ପାଇଁ ଏହି ବିପ୍ଳବ ମାନେ ମାନେ ତାଙ୍କ ଜୀବନରେ ଅନେକ ଗୁଡ଼ାଏ ବିପ୍ଳବ ସଂଘଟିତ ହେଇଛି। ଏଠି ସାମ୍ୟବାଦୀ ଚେତନା ଦେଖାଯାଉଛି, ମାର୍କ୍ସବାଦୀ ଚେତନା ମଧ୍ୟ ଦେଖାଯାଉଛି। ଆମେ ଏହି ସମୟର ଆଉ ଜଣେ ନାଟ୍ୟକାର ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ, ଯାହାଙ୍କର କି ତୃତୀୟ ପୃଥିବୀ, ସମୁଦ୍ରର ରଙ୍ଗ, ଆଜିର ରାଜା, ଯନ୍ତ୍ରଣା, ମାଂସର ଫୁଲ, ସୁଆସାରି କଥା, ତାଙ୍କର ବେଶ ଜନାଦୃତ ନାଟକ ମାନ। ଏହି ସମୟରେ ଆଉ ଜଣେ ନାଟ୍ୟକାର ହେଉଛନ୍ତି ରତ୍ନାକର ଚଇନୀ। ସେ ତାଙ୍କ ନାଟକ ଗୁଡିକ ମଧ୍ୟରେ ସେଇ ପରୀକ୍ଷା ଧର୍ମୀ ବା ପରୀକ୍ଷା ନିରୀକ୍ଷା କରିଥିବାର ଆମେ ଦେଖିବାକୁ ପାଇଥାଉ। ତାଙ୍କ ନାଟକ ଗୋଟିଏ ହେଉଛି ପୁନଶ୍ଚ ପୃଥିବୀ, ଏଇଟା ରାଜନୈତିକ ପୃଷ୍ଠଭୂମି ଉପରେ ରଚିତ ନାଟକ, ଯୋଉଥିରେ ମହାଭାରତୀୟ ପରମ୍ପରାକୁ ଚରିତ୍ର ନିର୍ବାଚନ କରି ଏହି ନାଟକରେ ସେ ପାରିବାରିକ ଜୀବନର ଅଶାନ୍ତି ଓ ଅସନ୍ତୋଷକୁ ପ୍ରକାଶ କରିଛନ୍ତି। ଯେମିତି ମହାଭାରତରେ କୌରବ ଓ ପାଣ୍ଡବ ପରସ୍ପର ଭାଇ ସେମାନେ, କିନ୍ତୁ କଳହ କରିଛନ୍ତି, ଯୁଦ୍ଧ କରିଛନ୍ତି, ପରସ୍ପରକୁ ହତ୍ୟା କରିଛନ୍ତି, ଏହି ନାଟକରେ ମଧ୍ୟ ସେଇ ପାରିବାରିକ ଅଶାନ୍ତି ଆଉ ଅସନ୍ତୋଷକୁ ନାଟ୍ୟକାର ପ୍ରକାଶ କରୁଛନ୍ତି। ତାଙ୍କର ଆଉ ଗୋଟେ ନାଟକ ହଉଛି ନଚିକତା ଉବାଚ, ଏଥିରେ ସେ ସାମ୍ପ୍ରତିକ ସ୍ୱାର୍ଥ ଜନିତ ମଣିଷ, ଯୋଉ ଯୁବ ସମାଜ ଅଶାନ୍ତି ଅସନ୍ତୋଷ ଆଉ ଲକ୍ଷ୍ୟହୀନତାକୁ ଏଇ ନାଟକରେ ପ୍ରକାଶ କରାଯାଇଛି। ବର୍ତ୍ତମାନର ଯୋଉ ସାମ୍ପ୍ରତିକ ଯୁବକ ମାନେ ଅଛନ୍ତି, ଯୋଉମାନଙ୍କର କିଛି ଲକ୍ଷ୍ୟ ନାହିଁ, କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ, ସେଇ ମଣିଷ ମାନଙ୍କର କଥା ଏଠି ସେ କହୁଛନ୍ତି। ଆଉ ଅଥଚ ଚାଣକ୍ୟ, ଯୋଉଟା ତାଙ୍କର ଗୋଟିଏ ବହୁତ ଚମତ୍କାର ନାଟକଟିଏ, ସେଇଥିରେ ମଧ୍ୟ ସେ ସାମ୍ପ୍ରତିକ ରାଜନୈତିକ ନେତାମାନଙ୍କର କର୍ତ୍ତବ୍ୟ ସମ୍ପର୍କରେ କହୁଛନ୍ତି। ଯେ ନାଟ୍ୟକାର ଚାଣକ୍ୟକୁ ଇତିହାସର କୌଣସି ଏକ ସମୟ ମଧ୍ୟରେ ଆବଦ୍ଧ ନ କରି ଜଣେ ସର୍ବକାଳିକ ଯୁବକ ଭାବରେ ଗ୍ରହଣ କରିଛନ୍ତି। ଇତିହାସକୁ ଅବଲମ୍ବନ କରି ସାମ୍ପ୍ରତିକ ରାଜନୈତିକ ଶାସନ ପଦ୍ଧତିକୁ ବ୍ୟଙ୍ଗ କରିଛନ୍ତି। ସୁହାସିନୀ ସହିତ ଚାଣକ୍ୟଙ୍କର ପ୍ରେମ ଏକ ମିଥ୍ୟା, ଏଇ କଥା ସେ ଏଇ ନାଟକରେ ଦର୍ଶାଇଛନ୍ତି। ଆମେ ଦେଖୁଛୁ ଯେ ଏଇ ସମୟର ନାଟକ ଗୁଡିକରେ ପ୍ରାୟତଃ ବିଭିନ୍ନ ପ୍ରକାର ବାଦ ଓ ବିଭିନ୍ନ ପ୍ରକାର ଯୋଉ ଯୋଉ ସଂକ୍ଷିପ୍ତ ଅଳ୍ପ ଚରିତ୍ର, ସଂକ୍ଷିପ୍ତ ସଂଳାପ, ଏଇସବୁର ବିଶେଷ ଭାବରେ ପ୍ରଚଳନ ଆମେ ନବନାଟ୍ୟ ଆନ୍ଦୋଳନ ବା ନାଟକ କ୍ଷେତ୍ରରେ ଯୋଉ ପରୀକ୍ଷା ନିରୀକ୍ଷା ହେଇଛି ସେଇଥିରେ ଆମେ ଦେଖିବାକୁ ପାଉଛୁ। ଆମେ ବର୍ତ୍ତମାନ ଦେଖିବା, ସମୟ ତ ବହୁତ ହେଇଗଲାଣି, ତଥାପି ଆମେ ଏକାଙ୍କିକା ସମ୍ପର୍କରେ କିଛିଟା ଆଲୋଚନା କରିବା। ଏକାଙ୍କିକା କୁହାଯାଏ, ଏକ ଏକ ଅଙ୍କ ବିଶିଷ୍ଟ ରଚନାକୁ ଏକାଙ୍କିକା କୁହାଯାଏ, କିନ୍ତୁ ସେଇଟା ସତ କଥା ନୁହେଁ। ଏକ ଅଙ୍କ ବିଶିଷ୍ଟ ରଚନାକୁ ଏକାଙ୍କିକା କୁହାଯିବ ନାହିଁ। ଜଣେ ପାଶ୍ଚାତ୍ୟ ନାଟ୍ୟ ତତ୍ତ୍ୱବିତ୍ କହିଛନ୍ତି, ଏ ପ୍ଲେ ହୁଇଚ୍ ଟେକ୍ସ ଲେସ୍ ଦେନ୍ ହାଫ୍ ଏନ୍ ଆୱାର ଇନ୍ ପରଫର୍ମାନ୍ସ, ଅର୍ଥାତ୍ ଯେଉଁ ନାଟ୍ୟକୃତି ଅଧଘଣ୍ଟାଏ ମଧ୍ୟରେ ପ୍ରଦର୍ଶିତ ହୁଏ ତାହା ହିଁ ଏକାଙ୍କିକା। ଏ ପ୍ଲେ ହୁଇଚ୍ ଟେକ୍ସ ଲେସ୍ ଦେନ୍ ହାଫ୍ ଏନ୍ ଆୱାର ଇନ୍ ପରଫର୍ମାନ୍ସ, ଅଧଘଣ୍ଟାରୁ କମ୍ ଲାଗିବ। ହଡସନ୍ କହିଛନ୍ତି, ଦ ୟୁନିଭର୍ସିଟି ଅଫ୍ ଗ୍ରେଟ୍ ଆର୍ଟ ଆଣ୍ଡ ଇଜ୍ ଏ ମାଇନର ମାଷ୍ଟରପିସ୍ ଅଫ୍ ଆୱାର ଡ୍ରାମାଟିକ୍ ଲିଟରେଚର। ଜୀବନର ଖଣ୍ଡାଂଶ, ଜୀବନର କିଛି ଖଣ୍ଡ ଅଂଶ ହେଉଛି ଏକାଙ୍କିକା। ଯେହେତୁ ଆମେ ଜାଣିଛୁ ଯେ ଏକାଙ୍କିକାର ପରିସର ହେଉଛି କ୍ଷୁଦ୍ର, ଆମେ ଛୋଟ ନାଟକକୁ ଏକାଙ୍କିକା ବୋଲି କହିପାରିବା ନାହିଁ, ଗୋଟେ କ୍ଷୁଦ୍ର ନାଟକ ଯୋଉଟା ଅଛି ତାକୁ ଆମେ ଏକାଙ୍କିକା ବୋଲି କହିପାରିବା ନାହିଁ। ଏକାଙ୍କିକାର ଅଲଗା ବୈଶିଷ୍ଟ୍ୟ ରହିଛି, ଯୋଉଟା ଜୀବନର, ଯେହେତୁ ଏକାଙ୍କିକାର ପରିସର କ୍ଷୁଦ୍ର, ସେଥିରେ ଆମେ ଅତ୍ୟଧିକ ଚରିତ୍ର ନେଇପାରିବା ନାହିଁ ବା ଅତ୍ୟଧିକ ବହୁତ ଗୁଡ଼ାଏ କାହାଣୀକୁ ସେଠି ଆମେ ସନ୍ନିବେଶିତ କରିପାରିବା ନାହିଁ। ତ ଏଠି ଆମେ ଦେଖୁଛୁ ସ୍ୱଳ୍ପ ଚରିତ୍ର, ପାତ୍ରୋପଯୋଗୀ ସଂଳାପ ଆଉ କ୍ଷୁଦ୍ର ଘଟଣାର ପ୍ରକାଶ ଯେଉଁଠାରେ ହେଇଥାଏ ତାକୁ ଆମେ ଏକାଙ୍କିକା ବୋଲି କହିଥାଉ। ତ ଏଇ ଏକାଙ୍କିକା ଯୋଉଟା ଓଡ଼ିଆ ସାହିତ୍ୟରେ ଗୋଟିଏ ସୁନ୍ଦର ସୃଷ୍ଟି, ଗତ ଅର୍ଦ୍ଧ ଶତାବ୍ଦୀ ମଧ୍ୟରେ ଏହାର ଜନ୍ମ ଓ ବିକାଶ। ପ୍ରକୃତ ଏକାଙ୍କିକାର ଜନ୍ମ ସବୁଜ ଯୁଗରୁ ହୋଇଛି, ଯୋଉ ସମୟରେ ସବୁଜ ସାହିତ୍ୟ ଥିଲା, 1930 କିମ୍ବା 31 ମସିହାରେ ପ୍ରକାଶିତ ହୋଇଥିଲା କାଲିନ୍ଦୀ ଚରଣଙ୍କ ଏକାଙ୍କିକା ସୌମ୍ୟା। ତାପରେ ହୁଏତ ସ୍ୱଳ୍ପ ସଂଖ୍ୟକ ଏକାଙ୍କିକା ପ୍ରକାଶ ପାଇଛି, କିନ୍ତୁ ଓଡ଼ିଆ ଏକାଙ୍କିକାର ପ୍ରାରମ୍ଭିକ ଅବସ୍ଥାରେ ଯଦି କିଏ ସେଥିରେ ନୂତନତାର ସ୍ପର୍ଶ ଦେଇଥାଏ ତାହେଲେ ସେ ହେଉଛନ୍ତି ପ୍ରାଣବନ୍ଧୁ କର, ନାଟ୍ୟକାର
ପ୍ରାଣବନ୍ଧୁଙ୍କର ସେଇ ସମୟରୁ ହିଁ ସେ ଏକାଙ୍କିକା କ୍ଷେତ୍ରରେ ବିଶେଷ ଯୋଉ କୃତିତ୍ୱ ଅର୍ଜନ କରିଥିଲେ। ନାଟକ ଲେଖିବା ପୂର୍ବରୁ ଓଡ଼ିଆ ସାହିତ୍ୟରେ ଏକାଙ୍କିକା ସୃଷ୍ଟିରେ ତାଙ୍କର ବିଶେଷ ଅବଦାନ ରହିଛି। ଆକାଶବାଣୀ ପୃଷ୍ଠା ପରେ ଓଡ଼ିଆ ନାଟ୍ୟକାର ମାନେ ଏକାଙ୍କିକା ପ୍ରଣୟନ ଲାଗି ପାଇଛନ୍ତି ଗୋଟେ ଅନୁକୂଳ ପରିବେଶ। ସେଇ ସମୟରେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଜ୍ଞାନେନ୍ଦ୍ର ବର୍ମା, ଭଞ୍ଜକିଶୋର ପଟ୍ଟନାୟକ, ହରେକୃଷ୍ଣ ମହତାବ ଏକାଙ୍କିକା ସାହିତ୍ୟ ରଚନାରେ ବିଶେଷ ଭାବରେ ମନ ବୋଳାଇଛନ୍ତି। ତ ଏଇ ଏକାଙ୍କିକା ଯୋଉଥିରେ କି ଆମେ ଦେଖୁଛୁ ସ୍ୱଳ୍ପ ଚରିତ୍ର, ସ୍ୱଳ୍ପ ପରିବେଶ, ସ୍ୱଳ୍ପ ଘଟଣା, ବହୁତ ଗୋଟାଏ ଘଟଣା ନୁହେଁ, ସ୍ୱଳ୍ପ ଘଟଣାର ପରିପ୍ରକାଶ ମଧ୍ୟ ଏଥିରେ ହେଇପାରେ। ରାଜକିଶୋର ରାୟଙ୍କ ନବତାରଙ୍ଗା, କଳିଙ୍ଗ ଶିଳ୍ପୀ, ରକ୍ତଜବା, ହିମାଦ୍ରି, ଜାନକୀ ବଲ୍ଲଭ ମହାନ୍ତିଙ୍କ ଜୟରାଜଗୁରୁ, ପାର୍ଥ ସାରଥି, ମହାପାତ୍ରଙ୍କ ଚତୁର୍ଥୀ, ଏହିସବୁ ଏକାଙ୍କିକା ଗୁଡିକ ସେହି ସମୟର ଗୋଟେ ଗୋଟେ ବେଶ କୃତିତ୍ୱ ଅର୍ଜନ କରିଥିବା ଏକାଙ୍କିକା। କାଳୀବାବୁଙ୍କ ନୈପୁଣ୍ୟକୁ କେହି କେବେ ଅସ୍ୱୀକାର କରିପାରିବେ ନାହିଁ। ଏକାଙ୍କିକା ଦିଗରେ ତାଙ୍କର ବିଷୟବସ୍ତୁ ପାରମ୍ପରିକ ହେଲେ ମଧ୍ୟ ସେଗୁଡିକରେ ଅଛି ଜଣେ ସାର୍ଥକ ସ୍ରଷ୍ଟାର ସ୍ପର୍ଶ। ଜନମନ ଚିହ୍ନିବା ଆଉ ଜିଣିବା ତାଙ୍କ ଠାରୁ ସମସ୍ତେ ଶିଖିଛନ୍ତି, ତେଣୁ ସେଗୁଡିକ ଅତି ସୁନ୍ଦର, ତାଙ୍କର ଏକାଙ୍କିକା ଗୁଡିକ ଅତି ସୁନ୍ଦର। ଆମେ ଦେଖୁଛୁ ଗୋପାଳ ଛୋଟରାୟ, ଯେ କି ବେତାର ନାଟକ ଲେଖିବାରେ ବେଶ ସୁପରିଚିତ, ତାଙ୍କର ନାଟକ ଗୁଡିକ ମଧ୍ୟରେ ମଧ୍ୟ ପାରିବାରିକ ଜୀବନ କଥା ଆମେ ଦେଖୁଛୁ। ପାରିବାରିକ ଜୀବନରେ ଯୋଉ ବିଭ୍ରାଟ ହେଇଛି, ଯୋଉ ଅସନ୍ତୋଷ ସୃଷ୍ଟି ହେଉଛି, ତାରି ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ଆମେ ଦେଖୁଛୁ ମନୋରଞ୍ଜନ ଦାସଙ୍କ ଏକାଙ୍କିକା, ତାଙ୍କର ଏକାଙ୍କିକା ମଧ୍ୟରେ ଆମେ ଦେଖିବାକୁ ପାଉଛୁ ସେଇ ପ୍ରତୀକର ପ୍ରୟୋଗ। ତାଙ୍କର ଯୋଉ ନାଟକ ଗୁଡିକ ହେଇଛି ଅଛି ତା ଭିତରେ ଯେମିତି ଆମେ ତାଙ୍କର ବିଶେଷତ୍ଵ ଦେଖୁଛୁ, ତାଙ୍କର ଏକାଙ୍କିକାରେ ମଧ୍ୟ ସେଇଭଳିଆ ବିଶେଷତ୍ଵ ଆମକୁ ଦେଖୁଛୁ। ଆମେ ଦେଖୁଛୁ ହେମନ୍ତ କୁମାର ଦାସଙ୍କର ଚାରୋଟି ଛୋଟ ନାଟକ, ଯାହା ତାଙ୍କର ନାଁଟି ହଉଛି ଚାରୋଟି ଛୋଟ ନାଟକ, ଯୋଉଥିରେ ସେ ସେଇ କଥା ହିଁ କହୁଛନ୍ତି ଯେ କେମିତି ଧୀରେ ଧୀରେ ମଣିଷ ପରିବର୍ତ୍ତିତ ହଉଛି, ମଣିଷର ଚିନ୍ତାଧାରା ପରିବର୍ତ୍ତିତ ହଉଛି, ଆଉ ମଣିଷ ଧୀରେ ଧୀରେ ପରିବର୍ତ୍ତନର ଦିଗ ଦେଇ ଆଧୁନିକ ମନସ୍ତତ୍ଵକୁ ଗ୍ରହଣ କରୁଛି, ବା ଆଧୁନିକ ମଣିଷ ଯେପରି ସାମାଜିକ ସମ୍ପର୍କ ଠାରୁ ଦୂରେଇ ଯାଉଛି, ତାକୁ କୌଣସି ସାମାଜିକ ସମ୍ପର୍କ ବାନ୍ଧି ରଖିପାରୁ ନାହିଁ, ବା କାହା ପ୍ରତି ତା ମନରେ ଆନୁଗତ୍ୟ ନାହିଁ, ବା ପ୍ରେମ ନାହିଁ କି ସ୍ନେହ ନାହିଁ। ଧୀରେ ଧୀରେ ସେ କଣ ହଉଛି, ଗୋଟେ ଖାପଛଡା ହେଇଯାଉଛି, କାହା ସହିତ ତାର କୌଣସି ସମ୍ପର୍କ ନଥିଲା ଭଳିଆ ସେ ଅନୁଭବ କରୁଛି। ସେ ଅନୁଭବ କରୁଛି ଯେମିତି ଜୀବନଟି ତାର ଗୋଟିଏ ପ୍ରକାର ଲକ୍ଷ୍ୟହୀନ ହେଇଯାଇଛି, ଗୋଟିଏ ପ୍ରକାର ସେ କୌଣସି କାମରେ ତାର ଇଚ୍ଛା ନାହିଁ, କୌଣସି ଜିନିଷ ପ୍ରାପ୍ତିରେ ସେ ସନ୍ତୁଷ୍ଟି ଲାଭ କରୁନାହିଁ। ସବୁ ପାଇଲା ପରେ ବି ତାକୁ ଲାଗୁଛି କିଛି ବାକି ରହିଗଲା, ଆହୁରି ସେ ପାଇଥାନ୍ତା, ଆହୁରି ସେ ଉପଭୋଗ କରିଥାନ୍ତା, ଏସବୁ ଧାରଣା ତା ମନ ଭିତରେ ସବୁବେଳେ ରହୁଛି। ଏଇ ଏକାଙ୍କିକାଟି କ୍ଲାଇମେକ୍ସରୁ ଆରମ୍ଭ ହୋଇ କ୍ଲାଇମେକ୍ସରେ ଶେଷ ହୁଏ, ମାନେ ଶେଷରୁ ଆରମ୍ଭ ହୁଏ ଆଉ ଶେଷରେ ସରିଯାଏ, କଣ ପାଇଁ ନା ତାର ପରିସୀମାଟି କ୍ଷୁଦ୍ର। ଗୀତ ନୃତ୍ୟ ବ୍ୟତୀତ ସ୍ୱଳ୍ପ ଚରିତ୍ରକୁ ନେଇ ଅଳ୍ପ ସମୟ ମଧ୍ୟରେ ପରିବେଷିତ ହୋଇ ଏକ ସ୍ୱର ବିଶିଷ୍ଟ ରାଗିଣୀରେ ଜନମନ ହରଣ କରିବାରେ ଏକାଙ୍କିକା ସମର୍ଥ ହୋଇପାରିଛି। ତେଣୁକରି ଆମେ କହିବା ଜୀବନର ଖଣ୍ଡିତାଂଶକୁ ଚିତ୍ରଣ କରୁଥିବା ଏକାଙ୍କିକା ବର୍ତ୍ତମାନ ସାହିତ୍ୟ ଜଗତରେ ଗୋଟେ ବଳିଷ୍ଠ ସ୍ଥାନ ଗ୍ରହଣ କରିଛି। ଏଇ ଏକାଙ୍କିକାର ବିଭାଗୀକରଣ ଯେତେବେଳେ ଆମେ ଦେଖିବା, ଦେଖିବା ତା ଭିତରେ ସାମାଜିକ ଏକାଙ୍କିକା ଅଛି, ପୌରାଣିକ ଅଛି, ଐତିହାସିକ ଅଛି, କିମ୍ବଦନ୍ତୀ ମୂଳକ ଅଛି, ପ୍ରଚାର ଧର୍ମୀ, ହାସ୍ୟରସାତ୍ମକ, କରୁଣ ରସପୂର୍ଣ୍ଣ, ସଂକେତ ବା ପ୍ରତୀକ ଧର୍ମୀ ଅଛି, ଚରିତ୍ରମୂଳକ ଅଛି, ମନସ୍ତାତ୍ତ୍ୱିକ ଏକାଙ୍କିକା ମଧ୍ୟ ରହିଛି। ଆମେ ଏଇ ଏକାଙ୍କିକା ଆଲୋଚନା କଲା ବେଳକୁ ପ୍ରାଣବନ୍ଧୁଙ୍କର ଗୋଟେ ଏକାଙ୍କିକା ଆଲୋଚନା କରିବା, ଶ୍ୱେତ ପଦ୍ମା। ନାଁଟି ବହୁତ ସୁନ୍ଦର ହେଇଛି, ଗୋଟେ ନାରୀର ନାମକରଣ ଅନୁସାରେ ଏକାଙ୍କିକାର ନାମକରଣ କରାହେଇଛି ଶ୍ୱେତ ପଦ୍ମା। ଏଥିରେ ନାଟ୍ୟକାର ଏକାଙ୍କିକାକାର ଗୋଟିଏ ଆଧୁନିକ ନାରୀର ମନର ଚିତ୍ର ପ୍ରକାଶ କରିବା ପାଇଁ ଚାହିଁଛନ୍ତି, ଯେ ଶ୍ୱେତ ପଦ୍ମା ଗୋଟେ ଝିଅଟିଏ, ସେ ବାହା ହେଇଛି, ଯାହାକୁ ବାହା ହେଇଛି ସେ ପୁଅଟି ଟିକେ ଦେଖିବା ପାଇଁ ଦୁର୍ବଳ, ପୁଅଟି ଯେତେବେଳେ ଦେଖିବା ପାଇଁ ଟିକେ ଦୁର୍ବଳ, ଶ୍ୱେତ ପଦ୍ମା ଚାହିଁଛି ତା ସ୍ୱାମୀଟି ବଳିଷ୍ଠ ହଉ, ସୁନ୍ଦର ହଉ, ହ୍ୟାଣ୍ଡସମ୍ ହଉ। ତ ସେ ଯେତେବେଳେ ଅନ୍ୟର ସ୍ୱାମୀକୁ ଦେଖେ, ତାକୁ ଲାଗେ ମୋ ସ୍ୱାମୀ ଟିକେ ଦୁର୍ବଳ, ସେ ଆଉ ଟିକେ ସୁନ୍ଦର ହେଇଥିଲେ ହେଇଥାନ୍ତା।
ସେ ତାଙ୍କୁ ଅଧିକ ପରିମାଣରେ ଖାଇବାକୁ ଦେଇଛି। ଖାଇଲେ କାଳେ ବଳିଷ୍ଠ ହେବେ, ତାଙ୍କର ବଡି ବାହାରିବ, ସେ ଆହୁରି ସୁନ୍ଦର ହେବେ। ସେ ତାଙ୍କୁ ଖାଇବାକୁ ଦେଇଛି ଅଧିକ ପରିମାଣରେ, କିନ୍ତୁ ଦେଖିଛି ତାଙ୍କର ଶାରୀରିକ କୌଣସି ପରିବର୍ତ୍ତନ ଆସିନାହିଁ। କ'ଣ ପାଇଁ ନା ଆମେ ଯେମିତି ଶାରୀରିକ ଗଠନ ନେଇ ପୃଥିବୀ ପୃଷ୍ଠକୁ ଆସିଥିବା, ଆମେ ସେଇ ଭଳିଆ ହିଁ ରହିବା। ଅତ୍ୟଧିକ ଖାଇଲେ ଆମେ ମୋଟା ହେଇଯିବା, ଆଉ କମ୍ ଖାଇଲେ ଆମେ ପତଳା ହେଇଯିବା। ସେ ଗୁଡିକ କେବଳ କହିବା କଥା, କେହି ବି ଖାଇବାରେ ମୋଟା ପତଳା ହୁଅନ୍ତି ନାହିଁ। ଆମ ଶାରୀରିକ ଗଠନ ବା ଆମ ଜିନ୍ରେ ଯାହା ଅଛି ସେଇ ଭଳିଆ ହିଁ ଆମେ ହେବା, ବା କୌଣସି ଆଜିକାଲି ବିଭିନ୍ନ ରୋଗ କାରଣ ବଶତଃ ମୋଟା ପତଳା ହେଇଯାଉଛନ୍ତି। କିନ୍ତୁ ସେ ସମୟରେ ଶ୍ୱେତପଦ୍ମା ଚାହିଁଛି ମୋ ସ୍ୱାମୀଟି ବହୁତ ସୁନ୍ଦର ହୁଅନ୍ତୁ, ତେଣୁକରି ସେ ତା ସ୍ୱାମୀକୁ ଅଧିକ ଖାଇବା ପାଇଁ ଦେଇଛି। କିନ୍ତୁ ଦେଖିଛି ତା ସ୍ୱାମୀ ସୁନ୍ଦର ହେଇନାହିଁ ବା ମୋଟା ସୋଟା ହେଇନାହିଁ। ଦିନେ ସେ ସବୁବେଳେ ଯୋଉ କହୁଥିଲା, ମୁଁ ସେ ସାଙ୍ଗର ସ୍ୱାମୀକୁ ଦେଖିଛ କେମିତି ଦେଖାଯାଏ, ତାର ସ୍ୱାମୀକୁ ଦେଖିଛ କେମିତି ଦେଖାଯାଏ, ତୁମେ ସେମିତି ଦିଶ, ତୁମେ ସେମିତି ପିନ୍ଧ, ତୁମେ ସେମିତି କଥା କୁହ, ସବୁବେଳେ ତାଙ୍କ ଉପରେ ସେ ପ୍ରଭାବ ପକେଇଛି ବା ସବୁବେଳେ ଗୋଟେ ତାଙ୍କ ଉପରେ ଜୋର ଜବରଦସ୍ତି କରିଛି ଯେ ତମେ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କର। ସ୍ୱାମୀଟି ସ୍ତ୍ରୀର ମନ ରଖିବା ପାଇଁ ଚେଷ୍ଟା ବି କରିଛି, କିନ୍ତୁ ଯେତିକି ପେଟ ସେତିକି ସିନା ଖାଇପାରିବ, ଅତ୍ୟଧିକ ତ ଖାଇପାରିବ ନାହିଁ, କିମ୍ବା ଶାରୀରିକ ଗଠନକୁ ସେ ପରିବର୍ତ୍ତନ କରିପାରିବ ନାହିଁ। ଦିନେ ଶ୍ୱେତପଦ୍ମା ଅନୁଭବ କରିଛି ଯେ ସେ ସ୍ୱାମୀ ଉପରେ ନିର୍ଯାତନା କରୁଛି। କାହିଁକି ନା ଆପଣମାନେ ବି ଜାଣିଥିବେ, ଯେତେବେଳେ କାହା ସହିତ ଆମକୁ ତୁଳନା କରିଦିଆ ହୁଏ, ଯେତେବେଳେ ମା ବାପା ତୁଳନା କରନ୍ତି, ବାବୁରେ ତୋ ମାମୁ ପୁଅ କେମିତି ପଢୁଛି ତୁ ସେମିତି ପଢ, ତୋ ମାମୁ ଝିଅ କେମିତି ପଢୁଛି ତୁ ସେଇଭଳିଆ ପଢ, ସେଇଭଳିଆ କଥା କହ, ସେଇଭଳିଆ ବ୍ୟବହାର କର, କି ସେଇଭଳିଆ ସେ ଯେମିତି ଚାକିରି ପାଇଲା ତୁ ପା, ଆମକୁ ବହୁତ ଖରାପ ଲାଗେ। ଆମକୁ ବହୁତ ଖରାପ ଲାଗେ ଯେତେବେଳେ ଆମ ସହିତ କାହାକୁ ତୁଳନା କରାଯାଏ। କ'ଣ ପାଇଁ ନା ଏ ପୃଥିବୀରେ ଯେତେ ଗୁଡାଏ ମଣିଷ ଅଛନ୍ତି, ଶହେ ଯେତେ ମଣିଷ ଅଛନ୍ତି, ସମସ୍ତଙ୍କର କିଛିଟା ଭଲ ଗୁଣ କିଛିଟା ଖରାପ ଗୁଣ ରହିଛି। ଆଉ ଆମେମାନେ ଆମମାନଙ୍କର ବୁଦ୍ଧି ଜ୍ଞାନ ସ୍ମରଣ ଶକ୍ତି ବଳରେ କିଏ ଉପରକୁ ଯାଉଛି କିଏ ତଳେ ରହିଯାଉଛି, କିନ୍ତୁ ଯେତେବେଳେ ତୁଳନା କରିଦିଆ ହଉଛି ଆମେ ସେ ଜିନିଷକୁ ସହ୍ୟ କରିପାରୁ ନାହୁଁ। ତ ସେଇ ତୁଳନା କରିବା ଶ୍ୱେତପଦ୍ମା ଦିନେ ନିଜେ ଅନୁଭବ କରିଛି ଯେ ପ୍ରକୃତରେ ସେ ଭୁଲ କରିଛି, ଆଉ ଏମିତି ତୁଳନା ହେବା କଥା ନୁହଁ। ମୁଁ ମୋ ସ୍ୱାମୀ ଉପରେ ନିର୍ଯାତନା କରୁଛି, ତା ଅପେକ୍ଷା ମୁଁ ମୋ ସ୍ୱାମୀ ସହିତ ଆରାମରେ ରହିବି, ଖୁସିରେ ରହିବି। ଯେତିକି ସମୟ ସମୟ ତ ପାଣି ଫୁଟକା, ଜୀବନଟା ପାଣି ଫୁଟକା ଭଳିଆ, କେତେବେଳେ ଅଛି କେତେବେଳେ ଚାଲିଯିବ। ତ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି ଖୁସିରେ ରୁହେ, ଆଉ ମୋ ସ୍ୱାମୀଙ୍କ ସହିତ ଏକତ୍ରିତ ରୁହେ, ଆଉ ତାଙ୍କୁ କାହା ସହିତ ତୁଳନା କରିକି ତାଙ୍କ ଭଳିଆ ହୁଅ ତମେ କହିଲା ବେଳକୁ ତାଙ୍କ ପାରିବାରିକ ଜୀବନଟି ଅଶାନ୍ତମୟ ହେଇଯାଉଥିଲା। ତ ସେଇ ଏକାଙ୍କିକାରେ ମଧ୍ୟ ନାଟ୍ୟକାର ସେଇଭଳିଆ ଆଧୁନିକ ମଣିଷର ଜୀବନ ଚିତ୍ର ପ୍ରତିଫଳିତ କରିଛନ୍ତି ବା ଚିତ୍ରିତ କରିଛନ୍ତି। ବର୍ତ୍ତମାନ ଆମେ ଜାଣିଲେ ଯେ ନବନାଟ୍ୟ ଆନ୍ଦୋଳନ କ'ଣ, ନାଟକରେ ପରୀକ୍ଷା ନିରୀକ୍ଷା କ'ଣ, ଓ ଏକାଙ୍କିକା କ'ଣ। ତ ବର୍ତ୍ତମାନ ଆମେ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ରହିଛି। ତ ପ୍ରଶ୍ନ ଉତ୍ତର ଗୁଡିକ ଆସିଯାଇଛି। ତଟନ ନିରଞ୍ଜନା ନାଟକ ଉପରେ ଗୋଟେ ଆସିଛି ଯେ ତଟନ ନିରଞ୍ଜନାର ନାଟ୍ୟକାରଙ୍କ ପରୀକ୍ଷା ନିରୀକ୍ଷା ନବ୍ୟ ଯୋଉ ତଟ ନିରଞ୍ଜନା ନାଟକ ଯୋଉଥିରେ କି ଆମେ ଦେଖୁଛୁ ଯେ ଯୋଉ ବୌଦ୍ଧ ଧର୍ମ ଯେତେବେଳେ ପ୍ରଚଳନ ହେଲା, ଗୋଟେ ସଂଘ ଜୀବନର କଥା କୁହାହେଲା ଯେ ସଂଘରେ ସମସ୍ତେ ନିୟମ ମାନିବେ, ସଂଘର କୌଣସି ପୁରୁଷ କୌଣସି ନାରୀ ସହିତ ବାର୍ତ୍ତାଳାପ କରିବେ ନାହିଁ ବା ସେମାନେ ତାଙ୍କ ସହିତ ଏକତ୍ର ରହିବେ ନାହିଁ। ସେଇ ଜିନିଷଟି ଯେତେବେଳେ ସଂଘରେ ନିୟମ ହିସାବରେ ପ୍ରଚଳିତ ହେଲା, ଧୀରେ ଧୀରେ ସେ ସଂଘର ନିୟମକୁ ଭାଙ୍ଗିବା ପାଇଁ କିଛିଟା ସନ୍ନ୍ୟାସୀ ଆଉ ସନ୍ନ୍ୟାସିନୀ ଚେଷ୍ଟା କଲେ। ଯୋଉ ସନ୍ନ୍ୟାସୀ ଆଉ ସନ୍ନ୍ୟାସିନୀ ଚେଷ୍ଟା କଲେ, ଯାହାଫଳରେ ଗୌତମ ବୁଦ୍ଧ ଭାଙ୍ଗି ପଡିଲେ ଯେ ଏଇ ଭିତରେ ଯଦି ଏମିତି ବିରୋଧ ଭାବନା ଆସିଲାଣି ଯେ ଲୋକମାନେ ବିରୋଧ କରିବା ଆରମ୍ଭ କରିଦେଲେଣି, ଯେ ଆମ ସଂଘର ଯୋଉ ମୂଳ ମନ୍ତ୍ର ଥିଲା ଯେ ଆମେମାନେ ପରସ୍ପରର ସଂଯମତା ରକ୍ଷା କରି ଆମ ଜୀବନଟାକୁ ଆମେ ଭଗବାନଙ୍କ ଧର୍ମ ପ୍ରଚାରରେ ବା ତାଙ୍କ ପାଦପଦ୍ମରେ ଢାଳିଦେବା, ସେଇ ଜିନିଷ ନ ହେଇକି ଯୋଉ ପାର୍ଥିବ ସୁଖ ଅଛି, ଯୋଉ ଶାରୀରିକ ସୁଖ ଅଛି, ତା ଦିଗରେ ତାଙ୍କର ଯୋଉ ତାଙ୍କର ଭକ୍ତମାନେ ଅଛନ୍ତି, ସେଇ ସଂଘର ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ ସେଇ ଦିଗରେ ଆଗେଇ ଯାଉଛନ୍ତି। ସେଇଥିରୁ ତାଙ୍କର ଯୋଉ ତାଙ୍କର ଜଣେ ଥିଲେ, ତାଙ୍କର ସଖା ଥିଲେ ବା ତାଙ୍କର ଜଣେ ଅନୁଚର ଥିଲେ ଆନନ୍ଦ, ସେ ଦେଖିଛନ୍ତି ଯେ ଆନନ୍ଦ ଚେଷ୍ଟା କରୁଛନ୍ତି ଗୌତମ ବୁଦ୍ଧ ହେବା ପାଇଁ,
ବୁଦ୍ଧ ଯେତେବେଳେ କହୁଛନ୍ତି ଏ ସଂଘର ନିୟମ ଗୁଡାକ ମତେ ଭଲ ଲାଗୁ ନାହିଁ, କିନ୍ତୁ ସେ ଜୋର ଜବରଦସ୍ତି, ଗୌତମ ବୁଦ୍ଧ କିନ୍ତୁ ଏମିତି ନଥିଲେ ଯେ ଜୋର ଜବରଦସ୍ତି କାହାକୁ କୌଣସି ଜିନିଷରେ ବାଧ୍ୟ କରିବେ, କିନ୍ତୁ ଆନନ୍ଦ କହୁଛନ୍ତି ସଂଘର ନିୟମ ସମସ୍ତେ ମାନିବା ପାଇଁ ବାଧ୍ୟ। ଆଉ ସେ ସେଇ ଜିନିଷକୁ ଗୌତମ ବୁଦ୍ଧ ପର୍ଯ୍ୟନ୍ତ ପହଞ୍ଚେଇ ନାହାନ୍ତି, ତାକୁ ସେ ବିଭିନ୍ନ ପ୍ରକାର ଆଳ କରିକିରି ବା ଲୁଚେଇକିରି ତାଙ୍କ ପାଖକୁ ପହଞ୍ଚଉଛନ୍ତି। ତ ଏଥିରେ ଯୋଉ ଆଧୁନିକ ମଣିଷର ମନଚିତ୍ର ପ୍ରକାଶ କରାହେଇଛି, ସେ ଚାହିଁଥିଲେ କେବଳ ଗୌତମ ବୁଦ୍ଧଙ୍କ ସେଇ କାହାଣୀଟା କହିଥାନ୍ତେ, କିନ୍ତୁ ସେ ଭିତରେ ଯୋଉ ସଦସ୍ୟ ମାନଙ୍କ ଭିତରେ ଆନ୍ଦୋଳନ ସୃଷ୍ଟି ହେଇଛି, ସଦସ୍ୟ ମାନଙ୍କ ଭିତରେ ଗୋଟେ ଭାବନା ଜାଗ୍ରତ ହଉଛି ଯେ ସେମାନେ ବି ପାର୍ଥିବ ଶରୀରର ସୁଖ ଅନୁଭବ କରିବେ, ସେମାନେ ବି ଗୋଟେ ବୈବାହିକ ବନ୍ଧନରେ ବାନ୍ଧି ହେବେ, ବା ସେମାନେ ବି ଗୋଟେ ପୁରୁଷ ସହିତ କିମ୍ବା ନାରୀ ସହିତ ମିଳିତ ହେଇକିରି ତାଙ୍କର ଜୀବନଟାକୁ ଉପଭୋଗ କରିବେ, ସେଇ ଜିନିଷକୁ ସେଠି ପ୍ରକାଶ କରାହେଇଛି। ଆଉ ଶେଷରେ ଗୌତମ ବୁଦ୍ଧ ସମସ୍ତ ଜିନିଷ ଛାଡି ପଳାୟନ କରୁଛନ୍ତି, ବା ତାଙ୍କୁ ସେ ସଂଘଟିକୁ ସେ ଏମିତି ଜୋର ଜବରଦସ୍ତି ବାନ୍ଧିକି ରଖିବା ପାଇଁ ଚାହିଁ ନାହାନ୍ତି। ଧନ୍ୟବାଦ। ଧନ୍ୟବାଦ ମ୍ୟାଡମ। ଆଉ କେତୋଟି ପ୍ରଶ୍ନ ଆସିଛି ମ୍ୟାଡମ ଆମର। ହ୍ୟାଲୋ ହ୍ୟାଲୋ, ହ୍ୟାଲୋ ହଁ ହ୍ୟାଲୋ ମ୍ୟାଡମ ଶୁଣାଯାଉଛି? ହଁ ହଁ ଶୁଣାଯାଉଛି ସାର୍, କୁହନ୍ତୁ। ଆଉ କେତୋଟି ଆମର ବିଦ୍ୟାର୍ଥୀମାନେ ପ୍ରଶ୍ନ ପଚାରିଛନ୍ତି ହଁ ସାର୍, କୁହନ୍ତୁ। ଯେ ହଁ ଆପଣ ଏଇ ଯୋଉ କହିଲେ ମନୋରଞ୍ଜନ ଦାସ ତାଙ୍କର କାଠ ଘୋଡ଼ା ଉପରେ କିଛି କୁହନ୍ତୁ। ତାଙ୍କର କାଠଗଡା ନାଟକ ଉପରେ, କାଠ ଘୋଡ଼ା ସେ ପଚାରିଛନ୍ତି, କାଠ ଘୋଡ଼ା କାହାର ପ୍ରତୀକ? ଓ କାଠଗଡା କାହାର ପ୍ରତୀକ? ଏଇ କାଠଗଡା ନାଟକଟି ହଉଛି ଗୋଟିଏ ତାଙ୍କର ରଚିତ ଗୋଟିଏ ପ୍ରସିଦ୍ଧ ନାଟକଟିଏ, ଯୋଉଥିରେ କି ସେ ସେଇ ଯୋଉ ରାଜନୈତିକ ପରିବେଶର କଥା କହୁଛନ୍ତି, ସେଇଥିରେ ସେ କହୁଛନ୍ତି ଯେ କେମିତି ଯୋଉ ମନୁଷ୍ୟ ବନ୍ଧନହୀନ ମୁକ୍ତ ଭାବେ ଜନ୍ମ ହୋଇଥିଲେ ମଧ୍ୟ ମୁକ୍ତିର ଆସ୍ୱାଦନ ପାଇପାରୁନାହିଁ, କେମିତି ସେ ଗୋଟେ ବନ୍ଧନ ଭିତରେ ବାନ୍ଧି ହେଇକିରି ରହିଯାଉଛି। ମୁକ୍ତ ହେଇକିରି ଆମେ ଯେତେବେଳେ ଜନ୍ମ ହେଲେ କୌଣସି ବାଧା ବନ୍ଧନରେ ନଥିଲେ, କିନ୍ତୁ ଧୀରେ ଧୀରେ ଆମ ଜୀବନରେ ଅନେକ ଗୁଡାଏ ଅପୂର୍ଣ୍ଣତା, ଅଶାନ୍ତି, ଦୁଃଖ, ଯନ୍ତ୍ରଣା, କଷ୍ଟ ଏସବୁ ଗୁଡିକ ଆସିଯାଉଛି, ଆମେ ରସହୀନ ହୋଇପଡୁଛେ। କାଠଗଡା ନାଟକରେ ଏକ ପ୍ରତୀକ ମଧ୍ୟ ଦେଇ ନାଟ୍ୟକାର କାଠଗଡା ରୂପୀ ଆଧୁନିକ ମଣିଷ ଜୀବନକୁ, ଜୀବନରେ ଯେଉଁ ନିଃସଙ୍ଗ, ଅସହାୟ, ନିର୍ଜୀବ ଭଳିଆ ଗୋଟେ ଭାବନା ଅଛି, ତାକୁ ସେ ପ୍ରକାଶ କରିବାକୁ ଚାହୁଁଛନ୍ତି। କାଠ ଘୋଡ଼ାଟିଏ ଯେମିତି କାଠର ମାନେ ସେଟା ନିର୍ଜୀବ ହେଇକିରି ପଡି ରହିଥିବ, କାଠରେ ତିଆରି ଘୋଡ଼ା ଯଦି ଶତଶତିକା ଘୋଡ଼ା ହେଇଥାନ୍ତା ତାହେଲେ ସେ ଯାଇଥାନ୍ତା, ଆସିଥାନ୍ତା, ଖାଇଥାନ୍ତା କି ଆଉ କଣ କରିଥାନ୍ତା, କିନ୍ତୁ ଗୋଟେ କାଠର ଘୋଡ଼ାଟିଏ ନିର୍ଜୀବ ହେଇ ପଡି ରହିଛି। ତ ଆଧୁନିକ ମଣିଷ ସେଇ ଭଳିଆ ରସହୀନ ହେଇକିରି, ନିଃସଙ୍ଗ ଆଉ ଅସହାୟ ହେଇକିରି ପଡି ରହିଛି, ସେଇ କଥା ନାଟ୍ୟକାର କହୁଛନ୍ତି। ଆଉ ଏଇ ନାଟକରେ ସେ କହୁଛନ୍ତି ଯେ ଯୋଉ ଅନ୍ୟ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ କରିବାକୁ ନାରାଜ ମଣିଷ, ଆମେ ଦେଖିଥିବେ ମଣିଷ କେତେବେଳେ ବି ନିଜର ଦୋଷ ସ୍ୱୀକାର କରେ ନାହିଁ ବା ନିଜକୁ କାହା ଆଗରେ ଢାଲି ଦିଏ ନାହିଁ, ନିଜର ଗୋଟେ ପାରିବାପଣ ସବୁବେଳେ ତା ଭିତରେ ଥାଏ ଯେ ମୁଁ ପାରିବି, ମୋ ଦ୍ୱାରା ହବ, ସେଇ ଜିନିଷ କିନ୍ତୁ ଏଇ ନାଟକରେ ଦେଖାଯାଇଛି ଯେ ସେ କାହା ଆଗରେ ବି ନିଜକୁ ସମର୍ପଣ କରିଦେବା ପାଇଁ ଚାହୁଁନାହିଁ, ମନରେ ଗୋଟେ କ୍ରୋଧ ଭାବ ସବୁବେଳେ ଏଇ ଯୋଉ ନାଟକର ଗୋଟେ ଚରିତ୍ର ପୀତାମ୍ବର ମନରେ ରହିଛି। ପୀତାମ୍ବରଙ୍କ ନିକଟରେ ଦୀପା ସଦୃଶ ଅଚଳ ନିର୍ଜୀବ, ଦୀପା ଗୋଟେ ନାରୀଟିଏ, ସେ ଅଚଳ ନିର୍ଜୀବ ହେଇକି ରହିଛି। ତ କାଠଗଡାର ଶିଳ୍ପୀ ଅରୁଣ ଯନ୍ତ୍ରଣା ମଧ୍ୟରେ ଶିଖାଙ୍କ ଠାରୁ ଯୌନ ଆନନ୍ଦ ପାଇବାକୁ ଇଚ୍ଛା କରିଛି, ଏହାକୁ ମନସ୍ତତ୍ଵ ବିଜ୍ଞାନରେ ଆମେ ଦେଖିବା ଯଦି ତ ଗୋଟିଏ ପୁଅ ପୁରୁଷଟିଏ ଗୋଟେ ନାରୀକୁ ପାଇବାର ଇଚ୍ଛା କରୁଛି, ବ୍ୟକ୍ତି ସ୍ୱାଧୀନତା ଜନିତ ଯନ୍ତ୍ରଣାର ମୁକ୍ତି ପାଇବା ପାଇଁ ଦୀପା ପୀତାମ୍ବରଙ୍କ ଠାରୁ ଓ ଅରୁଣ ଶିଖାଙ୍କ ଠାରୁ ବିଚ୍ଛିନ୍ନ ହୋଇ ପଳାୟନ କରିଛନ୍ତି। ଅନୁରୂପ ଯନ୍ତ୍ରଣାରୁ ମୁକ୍ତି ପ୍ରୟାସୀ ଦୀପା ଅରୁଣଙ୍କୁ ଏବଂ ପୀତାମ୍ବର ଶିଖାକୁ ଭେଟିଛନ୍ତି ପୁଣି ଥରେ। ଏହି ନାଟକରେ ନାଟ୍ୟକାର ବୈଷ୍ଣବ ପାଣି ଓ ବାଳକୃଷ୍ଣ ଦାସଙ୍କ କେତେ ଗୁଡ଼ାଏ ଗୀତର ଭାବ ଓ ସ୍ୱରକୁ ଅନୁସରଣ କରି ସଙ୍ଗୀତ ରଚନା କରିଛନ୍ତି। ତ ଏଇ ନାଟକରେ ଆମେ ଦେଖୁଛୁ, ଏଇ ନାଟକକୁ ନେଇକି ରତ୍ନାକର ଚୟନି କହୁଛନ୍ତି, ଲୋକପ୍ରିୟତା ଓ ବୌଦ୍ଧିକତା ଉଭୟକୁ ଜାବୁଡି ଧରିବାକୁ ଯାଇ ଲେଖକ ଏକ ତ୍ରିଶକୁ ଅବସ୍ଥାରେ ପଡିଛନ୍ତି ଏବଂ ଏକ ବିଫଳ ସୃଷ୍ଟିର ଅଧିକାରୀ ହୋଇଛନ୍ତି। ଯେଉଁ ନାଟକରେ ରହିଥିବ ଦର୍ଶକକୁ ଆକର୍ଷଣ କରିବାର କୌଶଳ ଯୁଗ ଯନ୍ତ୍ରଣାର ବାହକ ଦର୍ଶକଙ୍କ ବୌଦ୍ଧିକ ଚେତନାକୁ ସୂଚୀ କରିପାରୁଥିବ,
ସେ କହୁଛନ୍ତି ଏଠି ଯେ କେମିତି ଗୋଟେ କାଠଗଡାର ପ୍ରତୀକ ମାଧ୍ୟମରେ ଯୋଉ ଚେଷ୍ଟା କରିଛନ୍ତି ଜଣେଇବା ପାଇଁ ଯେ କେମିତି ମଣିଷ ଏବେ ସ୍ଥାଣୁ ହେଇଗଲାଣି, କାହାରି କାହା ସହିତ ଭାବ ନାହିଁ, କାହାରି କାହା ସହିତ କୌଣସି ସମ୍ପର୍କ ନାହିଁ, ସେଇ ଜିନିଷକୁ ନାଟ୍ୟକାର ଏଇ ନାଟକ ମାଧ୍ୟମରେ କାଠଗଡା ପ୍ରତୀକ ମାଧ୍ୟମରେ ଦର୍ଶଉଛନ୍ତି। ଧନ୍ୟବାଦ। ଧନ୍ୟବାଦ ମ୍ୟାଡମ। ଆଉ ଗୋଟେ ପ୍ରଶ୍ନ ଅଛି, ନାଟକ ଆଉ ଏକାଙ୍କିକା ମଧ୍ୟରେ ପାର୍ଥକ୍ୟ କ'ଣ? ନାଟକ ଓ ଏକାଙ୍କିକା ମଧ୍ୟରେ ପାର୍ଥକ୍ୟ ହେଉଛି, ନାଟକରେ ଆମେ ଅନେକ ଗୁଡ଼ାଏ ଚରିତ୍ର ନେଇପାରିବା, ନାଟକରେ ଆମେ ଅନେକ ଗୁଡ଼ାଏ ଚରିତ୍ର ନେଇପାରିବା। ନାଟକ ଦୀର୍ଘ ହେଇପାରିବ କିନ୍ତୁ ଏକାଙ୍କିକା ଦୀର୍ଘ ହୋଇପାରିବ ନାହିଁ। ନାଟକରେ ଆମେ ଦେଖୁଛୁ ଯେ ସଙ୍ଗୀତ ଗୀତ ଅନେକ ବହୁତ ପ୍ରକାର ବନ୍ଦନା ହଉଛି କିନ୍ତୁ ଏକାଙ୍କିକାରେ ସେମିତି ଅତ୍ୟଧିକ ବନ୍ଦନା ହେଇପାରିବ ନାହିଁ। କ'ଣ ପାଇଁ ନା ତାର ପରିସର କ୍ଷୁଦ୍ର, ସେଟା ଛୋଟ ପରିସର ଭିତରେ ରଚିତ ହେଉଥିବା ସ୍ଥଳେ, ନାଟକରେ ଅନେକ ଗୁଡ଼ାଏ ଘଟଣା ସ୍ଥାନ ପାଉଥିବା ସ୍ଥଳେ ଏକାଙ୍କିକାରେ ଖୁବ୍ କମ୍ ଘଟଣା ସ୍ଥାନ ପାଇଥାଏ। ଦିଟାରେ ଅନେକ ଗୁଡ଼ାଏ ଘଟଣା ସେଥିରେ ସ୍ଥାନିତ ହେଇପାରିବ ନାହିଁ, କାହିଁକି ନା ତାର ପରିସର ହଉଛି କ୍ଷୁଦ୍ର। ତ ଏଇ ଯୋଉ ନାଟକର ପ୍ରତ୍ୟେକ ଅଙ୍କର ପରିସମାପ୍ତି ଦିଗକୁ ଅଗ୍ରସର ହେବା ପରେ ତୀବ୍ର ଗତି ଓ ତୀବ୍ରତା ନଥାଏ, ମାତ୍ର ଏକାଙ୍କିକାରେ ତୀବ୍ରତା ଥାଏ। ଯେ ଗୋଟିଏ ଅଙ୍କ ଶେଷ ହେଲା ବେଳକୁ ଗୋଟେ ତୀବ୍ରତା ତା ଭିତରେ ଦେଖିବାକୁ ମିଳିଥାଏ। ନାଟକ ଗୋଟିଏ ମୂଳ କଥାବସ୍ତୁ ସହିତ ଏକାଧିକ ଛୋଟ କାହାଣୀର ଚିତ୍ର ଅଙ୍କିତ କରୁଥିବା ସ୍ଥଳେ ଏକାଙ୍କିକାରେ ଏକମାତ୍ର କଥାବସ୍ତୁ ରହିଥାଏ। ଏକାଙ୍କିକାରେ ଗୋଟିଏ ମାତ୍ର ଘଟଣା ଥିବା ବେଳେ ନାଟକରେ ଅନେକ ଗୁଡ଼ାଏ ଘଟଣା ରହିଥାଏ, ଗୋଟିଏ ପ୍ରଧାନ ଘଟଣା ଆଉ ଅନେକ ଗୁଡ଼ିଏ ଅପ୍ରଧାନ ଘଟଣା ମଧ୍ୟ ନାଟକରେ ସ୍ଥାନିତ ହୋଇଥାଏ। ମୁଁ କହୁଥିଲି ନାଟକର ଚରିତ୍ର ସଂଖ୍ୟା ଅଧିକ, ଏକାଙ୍କିକାର କମ୍। ନାଟକରେ ବିସ୍ତୃତ ଜୀବନର କଥା କୁହାଯାଉଥିବା ବେଳେ ଏକାଙ୍କିକାରେ ଗୋଟିଏ ମୁହୂର୍ତ୍ତ ବା ଆମ ଜୀବନର ଗୋଟିଏ ଖଣ୍ଡିତାଂଶକୁ ପ୍ରକାଶ କରାଯାଇଥାଏ। ନାଟକ ଏହାର ଦୀର୍ଘ ଅଭିନୟ କାଳ ମଧ୍ୟରେ ଯେତିକି ପରିମାଣରେ ଦର୍ଶକମାନଙ୍କ ଉପରେ ପ୍ରଭାବ ପକାଇପାରେ, ସୀମିତ ସମୟ ମଧ୍ୟରେ ଏକାଙ୍କିକା ତାଠାରୁ ଅଧିକ ପ୍ରଭାବ ପକାଇବାରେ ସକ୍ଷମ ହେଇଥାଏ। ଆମେ ଦେଖୁଛୁ ଆଧୁନିକ ମଣିଷ ପାଖରେ ସମୟ ନାହିଁ। ଏ ଯୋଉ ଆଧୁନିକ ନାଟକ ସମ୍ପର୍କରେ ଆମେ ଆଲୋଚନା କଲେ ସେତେବେଳେ ଆମେ ଦେଖୁଛୁ ଯେ ମଣିଷ ପାଖରେ ଆଉ ସମୟ ନାହିଁ, ଘଣ୍ଟା ଘଣ୍ଟା ଧରିକି ସେ ମଞ୍ଚରେ ମଞ୍ଚସ୍ଥ ହଉଥିବା ନାଟକକୁ ଦେଖିବ। ଏଇ ସମୟରେ ଗୋଟେ ମଞ୍ଚ ନାଟକ ଠାରୁ ଦର୍ଶକ ଦୂରେଇ ଯାଇଛି। ସେ ସିନେମା ହେଲା, ଆମର ମୋବାଇଲ ହେଲା, ଆମେ ଦେଖୁଛୁ ଯେତେବେଳେ ବି ସମାଜରେ ଯେକୌଣସି ନୂଆ ଜିନିଷ ଆସୁଛି ଆମେ ପୁରୁଣା ଜିନିଷକୁ ଭୁଲି ଯାଉଛୁ, ବା ଯୋଉଥିରେ ଅତ୍ୟଧିକ ସମୟ ଲାଗୁଛି ବା ଆଉ କଣ ହଉଛି ଆମେ ତାକୁ ଦୂରେଇ ଦଉଛୁ। ତ ସେଇ ଯୋଉ ସିନେମା ଆସିଯିବା ଫଳରେ ଘର ଦେଖିଥିବେ ଆପଣମାନେ, ଆଉ ବିଶେଷ ଭାବରେ ସିନେମା ହଲ୍ ନାହିଁ, ଆଗେ ଯୋଉ ପରିମାଣରେ ଥିଲା ଏବେ ସିନେମା ହଲ୍ ବେଶୀ ପରିମାଣରେ ନାହିଁ। କ'ଣ ପାଇଁ ନା ଆମ ପ୍ରତ୍ୟେକ ଘରେ ଟିଭି ଅଛି, ଆଉ ପ୍ରତ୍ୟେକ ଯୋଉ ସିନେମା ଆସିଲା ତାକୁ ଆମେ ଦେଖିପାରୁଛୁ, ତାକୁ ଆମେ ଆଣିକିରି ଦେଖିପାରୁଛୁ ବା ତାକୁ ଆମେ ମୋବାଇଲରେ ଦେଖିପାରୁଛୁ। ତେଣୁକରି ସିନେମା ହଲ୍ରେ ବିଶେଷ ଭାବରେ ସିନେମା ହଲ୍ ଆମେ ଦେଖିବାକୁ ପାଉନାହୁଁ, କିନ୍ତୁ ଦିନ ଥିଲା ପ୍ରତ୍ୟେକ ଅଞ୍ଚଳରେ ସିନେମା ଥିଲା ଆଉ ସିନେମାରେ ବ୍ଲାକ୍ରେ ଟିକେଟ୍ ବିକ୍ରି ହଉଥିଲା, ଲୋକମାନେ ଧାଡ଼ି ବାନ୍ଧିକିରି ସିନେମା ଦେଖୁଥିଲେ। ତ ଏଇ ସମୟର ଅଭାବ ଯୋଗୁଁ ଲୋକମାନେ କଣ ହଉଛନ୍ତି, ମଞ୍ଚ ନାଟକ ଠାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ବହୁତ କାଁ ଭାଁ କୋଉ ଜାଗାରେ ମଞ୍ଚ ନାଟକ ପ୍ରଦର୍ଶିତ ହଉଛି ବା କୌଣସି ପ୍ରତିଯୋଗିତାମୂଳକ ନାଟ୍ୟ ପ୍ରତିଯୋଗିତା ହେଉଛି, ନଚେତ ମଞ୍ଚ ନାଟକ ଠାରୁ ଧୀରେ ଧୀରେ ଦର୍ଶକ କିଛି ପରିମାଣରେ ଦୂରେଇ ଯାଇଛନ୍ତି। ଯେତେବେଳେ କି ଟିଭି ନଥିଲା ଆଉ କୌଣସି ମାଧ୍ୟମ ନଥିଲା, ବିଶେଷ ଭାବରେ ଦର୍ଶକମାନେ କେବଳ ନାଟକ ମାଧ୍ୟମରେ ନିଜର ମନୋରଞ୍ଜନ କରିପାରୁଥିଲେ। ଧନ୍ୟବାଦ। ଧନ୍ୟବାଦ ମ୍ୟାଡମ। ଆଉ ଜଣେ ପ୍ରଶ୍ନ କରିଛନ୍ତି ଯେ ନାଟକ ସମାଜ ଉପରେ ପ୍ରଭାବ ପକାଇଥାଏ, ନିଶ୍ଚିତ ଆଧୁନିକ ଭାବରେ ଯୁଗରେ ଏହାର ପ୍ରଭାବ କ'ଣ? ନିଶ୍ଚିତ ଭାବରେ ନାଟକ ସମାଜ ଉପରେ ପ୍ରଭାବ ପକାଇଥାଏ। ଯେମିତି ଆମେ ଗୋଟେ ସିନେମା ଦେଖୁଛୁ ସେଇଟା ଯେମିତି ପ୍ରଭାବ ପକାଇଥାଏ, ନାଟକ ମଧ୍ୟ ସେଇ ଭଳିଆ ଅନୁରୂପ ପ୍ରଭାବ ପକାଇଥାଏ। ମୁଁ ଟିକେ ଆଗରୁ କହୁଥିଲି ଯେ କେମିତି ନାଟକ ଧୀରେ ଧୀରେ, ଯେହେତୁ ନାଟକ ଗୋଟେ ସମୟ ଆମକୁ ଗୋଟିଏ ଜାଗାକୁ ଯିବାକୁ ପଡୁଛି, ଗୋଟେ ମଞ୍ଚ ପାଖକୁ ଯିବାକୁ ପଡୁଛି, ସେଇଠି ଆମେ ବସିକିରି ନାଟକ ଦେଖିବା, ଘଣ୍ଟାଟେ ହଉ 2 ଘଣ୍ଟା ହଉ ଯାହା ବି ହଉ, ତ ଗୋଟିଏ ସ୍ଥାନରୁ ଆମକୁ ଗୋଟିଏ ସ୍ଥାନକୁ ଯିବାକୁ ପଡୁଛି। କିନ୍ତୁ ଆମେ ଯୋଉ ଟିଭିଟି ଆମ ଘରକୁ ପଳେଇ ଆସୁଛି, ଆମେ ଘରେ ବସିକିରି ଶୋଇକିରି ଆମେ ଟିଭି ଦେଖିପାରୁଛୁ, ତେଣୁକରି ଆମକୁ ଏଇ ଟେଲିଭିଜନ ପ୍ରତି ବିଶେଷ ଆମର ଆଗ୍ରହ ରହୁଛି। ଯେତେବେଳେ କି ଆମେ ପ୍ରସ୍ତୁତ ହେଇକିରି ଗୋଟିଏ ଜାଗାକୁ ଯିବା, ଅପେକ୍ଷା କରିବା, ନାଟକଟିଏ ଦେଖିବା, ସେତିକି ସମୟ ନାହିଁ ବୋଲି ଆଜି ନାଟକ ବିଶେଷ ଭାବରେ ଲୋକମାନଙ୍କ ପ୍ରାଣକୁ ସ୍ପର୍ଶ କରିପାରୁ ନାହିଁ। କିନ୍ତୁ ଏଇ ଯୋଉ ସିନେମା ହେଲା, ଏଇ ସବୁ ବି ଗୋଟେ ଗୋଟେ ନାଟକର ଅଂଶ ବିଶେଷ,
ସିନେମା ଯୋଉ ଦେଖୁଛୁ ଆମେ ସେଇଟା ବି ତ କୋଉ ଜାଗାରେ ଗୋଟେ ଖାଲି ଫରକ ରହୁଛି ସିନେମା ଆଉ ନାଟକ ଭିତରେ, ସେ ସିନେମାରେ ଆମେ ଏଡିଟ୍ କରିପାରୁଛୁ ବା ସଂଶୋଧନ କରିପାରୁଛୁ, କିନ୍ତୁ ମଞ୍ଚରେ ଯୋଉ ନାଟକ ଆମେ ଦେଖୁଛୁ ଆମେ ସିଧାସଳଖ ଭାବରେ ଅଭିନେତା ଆଉ ଅଭିନେତ୍ରୀ ମାନଙ୍କର ଅଭିନୟ ଦେଖୁଛୁ ଯୋଉଟା ନିଖୁଣ ବୋଲି ଆମେ ଜାଣୁଛୁ, କିନ୍ତୁ ସିନେମାରେ ଏଡିଟ୍ କରିକି ବା ସଂଶୋଧିତ କରିକି ଭଲ ଜିନିଷ ଆମକୁ ଦିଆହଉଛି, କିନ୍ତୁ ମଞ୍ଚ ଉପରେ ଆମେ ଯୋଉ ନାଟକ ଦେଖୁଛୁ ସେଟା ଗୋଟେ ଅଭିନେତାର ତାର ବଳିଷ୍ଠ ଅଭିନୟକୁ ଆମେ ସିଧାସଳଖ ଭାବରେ ଦେଖିପାରୁଛୁ। ତ ସମାଜ ଉପରେ ସବୁବେଳେ ଯେକୌଣସି ସାହିତ୍ୟିକ ବିଭାବ ହଉ ତାର ପ୍ରଭାବ ସମାଜ ଉପରେ ନିଶ୍ଚିତ ଭାବରେ ପଡିଛି, ଆଉ ନାଟକର ତ ବିଶେଷ ଭାବରେ ପଡିଛି। କଣ ପାଇଁ ନା ଆମେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଯୋଉ କାମ କରୁଛୁ ସେଇଟା ବି ଜୀବନର ଗୋଟେ ନାଟକର ଅନ୍ତର୍ଭୁକ୍ତ। ଆମେ ହୁଏତ ମଞ୍ଚ ଉପରେ ନାଟକ ନ ଦେଖୁନାହୁଁ, କିନ୍ତୁ ଆମେ ଆମ ଜୀବନର ପ୍ରତ୍ୟେକ ସମୟରେ ସେ ନାଟକ ଆମ ଜୀବନରେ ପ୍ରଭାବ ବିସ୍ତାର କରୁଛି। ଧନ୍ୟବାଦ ସାର। ଗୋଟେ ଶେଷ ପ୍ରଶ୍ନ ମ୍ୟାଡମ, ଯେ ଉଦ୍ଭଟ ନାଟକ କ'ଣ? ଉଦ୍ଭଟ ଉଦ୍ଭଟ କହିଲେ ନାଟକ ଆମେ କାହାକୁ ବୁଝୁ? ହଁ, ଉଦ୍ଭଟ ମାନେ ଯୋଉ ଜିନିଷ ମୁଁ କହିଲି ଯେ ନାଟକରେ ଯୋଉ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରାଗଲା ବା ନାଟକରେ ଯୋଉ ବିଭିନ୍ନ ବାଦର ପ୍ରୟୋଗ ହେଲା, ଯେମିତି ପ୍ରତୀକର ପ୍ରୟୋଗ ହେଲା, ଏଇଟାକୁ ଆମେ ଉଦ୍ଭଟ ନାଟକ ବୋଲି କହିବା। ଯେମିତି ମୁଁ କହୁଥିଲି ଯେ ବେଙ୍ଗକୁ ଛେଳିକୁ ଯୌନର ପ୍ରତୀକ ହିସାବରେ ଗ୍ରହଣ କରାହେଲା, ଚରିତ୍ର ମାନଙ୍କର ଯୋଉ ସଂଳାପ ହେଲା ସେଟା କ୍ଷୁଦ୍ର ସଂଳାପ ହେଲା, ପ୍ରତୀକ ଧର୍ମୀ ସଂଳାପ ହେଲା, ଯୋଉ ଚରିତ୍ର ଗୁଡିକ ହେଲେ ସେମାନେ ତାଙ୍କର ମନସ୍ତାତ୍ତ୍ୱିକ ବିଶ୍ଲେଷଣ ହେଲା, ସେ ଚରିତ୍ର ମାନଙ୍କର ତାଙ୍କର ମନରେ ଯୋଉ ଦ୍ୱନ୍ଦ୍ୱ ହେଲା ତାକୁ ପ୍ରକାଶ କରିବା ପାଇଁ ନାଟ୍ୟକାର ମାନେ ଚେଷ୍ଟା କଲେ, ଏଇସବୁକୁ ଆମେ ଉଦ୍ଭଟ ନାଟକ ବୋଲି କହିପାରିବା। ଧନ୍ୟବାଦ ମ୍ୟାଡମ, ଆପଣ ବଢିଆ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ପିଲାମାନଙ୍କର ପ୍ରଶ୍ନର ଉତ୍ତର ଦେଇଛନ୍ତି। ବର୍ତ୍ତମାନ ମୁଁ ଆମର ବରିଷ୍ଠ ପରାମର୍ଶଦାତା ଡକ୍ଟର ସିରୋଜ ଚନ୍ଦ୍ର ବେହେରା ସାର୍ଙ୍କୁ ଅନୁରୋଧ କରୁଛି, ସେ କିଛି କହିବେ। ଧନ୍ୟବାଦ ଡକ୍ଟର ଦୀପ, ଧନ୍ୟବାଦ ଡକ୍ଟର ଦେବତା। ମୁଁ ପିଲାମାନଙ୍କର ପ୍ରଶ୍ନ ଗୁଡ଼ିକ ଦେଖୁଥିଲି, ପ୍ରକୃତରେ ପିଲାମାନେ କିଛି ଗୁଡ଼ାଏ ପ୍ରଶ୍ନ ପଚାରିଛନ୍ତି, ଅବୁଝା ରହିଯାଇଛି, ଏମିତି କିଛି କଥା ରହିଯାଇଛି। ମୁଁ ଟିକେ ପିଲାମାନଙ୍କୁ ବିଶେଷ କରି ରବି ନାରାୟଣ ପଚାରୁଛନ୍ତି, ନିକି ନିକି ମହାପାତ୍ର ପଚାରୁଛନ୍ତି ଏବଂ ସାଗର ମହାପାତ୍ର ପଚାରୁଛନ୍ତି। ଏ ତିନି ଜଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଏହା କହୁଛି। ସାଗର ମହାପାତ୍ର, ନିକି ମହାପାତ୍ର, ରବି ନାରାୟଣ ବାବୁ, ଆପଣମାନେ ଶୁଣିପାରୁଛନ୍ତି? ମୁଁ ଟିକେ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛି। ଆମର ଅମିତ ବାବୁଙ୍କୁ କହିବି, ଯଦି ସେମାନେ କିଛି କହନ୍ତି ତାହେଲେ ତାଙ୍କୁ ମ୍ୟୁଟ୍ କରିବେନି। ନିକି ମହାପାତ୍ର, ରବି ନାରାୟଣ ଏବଂ ସାଗର ମହାପାତ୍ର, ଆପଣମାନେ ଅଛନ୍ତି, ଶୁଣିପାରୁଛନ୍ତି? ହଁ ସାର୍। ହଁ ଠିକ ଅଛି, ଭେରି ଗୁଡ୍, ବହୁତ ବଢିଆ। କିଏ କହୁଛନ୍ତି ଆପଣ? ସାଗର ମହାପାତ୍ର। ଭେରି ଗୁଡ୍ ସାଗର ବାବୁ, ଆପଣ ଜାଣିବା ପାଇଁ ଚାହୁଁଛନ୍ତି କାଠଗଡା ସମ୍ପର୍କରେ, ରାଇଟ୍? ସାର୍ ତଟ ନିରଞ୍ଜନ ବି। ତଟ ନିରଞ୍ଜନ ସମ୍ପର୍କରେ, ଆଚ୍ଛା ଆପଣ ଲେଖିଛନ୍ତି ତ ସାର୍ କାଠଗଡା ଏବଂ ଏଣ୍ଡ ତଟ ନିରଞ୍ଜନ ବିଷୟରେ ଟିକେ ବର୍ଣ୍ଣନା କରନ୍ତୁ, ଠିକ ଅଛି? ସାର୍ ଓକେ, ସେ ହଁ ସାର୍ ହଁ ମୁଁ ବୁଝାଉଛି, ମୁଁ ଜାଣିଲି, ଠିକ ଅଛି। ରବି ବାବୁ ଶୁଣିପାରୁଛନ୍ତି? ରବି ନାରାୟଣ, ଆଚ୍ଛା ଓକେ ଠିକ ଅଛି। ସାଗର ବାବୁ ଦେଖନ୍ତୁ, ଆମେ 1950 ପରବର୍ତ୍ତୀ, ସାଗର ବାବୁ ତଥା ଅନ୍ୟ ବିଦ୍ୟାର୍ଥୀମାନେ ଯୋଉ ବିଦ୍ୟାର୍ଥୀମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଏକଥା କହୁଛି, କିନ୍ତୁ ଏ ତିନୋଟି ପ୍ରଶ୍ନ ଅଛି, ସେ ତିନୋଟି ପ୍ରଶ୍ନ ଆଧାରରେ ମୁଁ ଜଷ୍ଟ 5 ମିନିଟ୍ କହିବି, ମୋତେ ମୁଁ ଘଣ୍ଟା ବି ଦେଖୁଛି ଠିକ, ମାନେ ମୁଁ 5:04 ହେଇଛି, ଆମେ 5:11:12 ସାରିବା ମୁଁ ଯାହା କହୁଛି। ଆଉ କଣ ସୁନୀତି ମ୍ୟାଡମ ମତେ ଟିକେ ପରମିଶନ ଦଉଛନ୍ତି କହିବା ପାଇଁ? ହଁ ସାର୍ ପୁରା କୁହନ୍ତୁ। ଠିକ ଅଛି, ମାନେ ମୂଳ କଥାଟି କହୁଛି, ପ୍ରକୃତରେ ମୁଁ ଯୋଉ କଥାଟି କହୁଛି ସେଇଟା ଅନର୍ସ ପିଲାଙ୍କ ପାଇଁ ନୁହଁ, ସେଇଟା ଆମର MA ପିଲାଙ୍କ ପାଇଁ। କିନ୍ତୁ ଯେହେତୁ ଆପଣମାନେ ଏତେ ଉଚ୍ଚ ସ୍ତରର ପ୍ରଶ୍ନ ପଚାରୁଛନ୍ତି ଆମର ବିଦ୍ୟାର୍ଥୀମାନେ, ଅନର୍ସ ବିଦ୍ୟାର୍ଥୀମାନେ, ମୁଁ ଦେଖୁଛି ଅନର୍ସ ବିଦ୍ୟାର୍ଥୀମାନଙ୍କ ଭିତରେ ବହୁ ପିଲା ବହୁ ଉଚ୍ଚ ସ୍ତରର ଅଛନ୍ତି, ବହୁ ଉଚ୍ଚ ସ୍ତରର। ତେଣୁ ଏଇ ଯୋଉ ସାଗର ବାବୁ ଯୋଉ ପ୍ରଶ୍ନ ପଚାରୁଛନ୍ତି, ନିକି ମହାପାତ୍ର ଯୋଉ ପଚାରୁଛନ୍ତି ଏବଂ ରବି ନାରାୟଣ ବାବୁ ଯୋଉ ପ୍ରଶ୍ନ ପଚାରୁଛନ୍ତି ନିଓ ହିଷ୍ଟ୍ରୋସିଟି ସହିତ ବିଷୟରେ, ଏଗୁଡ଼ିକ ଆମେ MA ପାଠ୍ୟକ୍ରମରେ ପିଲାମାନଙ୍କୁ ପଠଉଛୁ।
ଏବଂ ଏମ୍ଏ ପାଠ୍ୟକ୍ରମରେ ତଟ ନିରଞ୍ଜନ ସହିତ ଆଉ ଅଥଚ ଚାଣକ୍ୟ ସହିତ ଆମେ ଆଉ ଦୁଇଟି ଭାରତୀୟ ନାଟକର ମଧ୍ୟ ତୁଳନାତ୍ମକ ଅଧ୍ୟୟନ ରଖୁଛୁ। ତେଣୁ ମୁଁ ସେ ବାବଦରେ ଆପଣମାନଙ୍କୁ ଟିକିଏ କହିଦେବା ପାଇଁ ଯାଉଛି, ଯେହେତୁ ଆପଣମାନଙ୍କର ଟିକେ ଉଚ୍ଚତର ଧୀଶକ୍ତି ରହିଛି। 1950 ପରବର୍ତ୍ତୀ ଯୋଉ ନାଟକ ଆସିଲା, ନବନାଟ୍ୟ ଆନ୍ଦୋଳନ ଆସିଲା ବା ଯାହା ଆସିଲା, ଆମେ ଏମ୍ଏ ପିଲାଙ୍କ ପାଇଁ ପଢ଼ାଉଥିଲୁ ଓଡ଼ିଆ କବିତାରେ ପ୍ରୟୋଗବାଦ, ଠିକ ଅଛି। ତେଣୁ 1950 ପରବର୍ତ୍ତୀ ସମଗ୍ର ବିଶ୍ୱ ସାହିତ୍ୟରେ ଦୁଇଟି ଘଟଣା ଆଉ ଦୁଇଟି ଚେତନା, ମନେ ରଖନ୍ତୁ ମୁଁ କହିଦଉଛି, ଦୁଇଟି ଘଟଣା ଆଉ ଦୁଇଟି ଚେତନା ବହୁ ପରିମାଣରେ ପ୍ରଭାବ ବିସ୍ତାର କଲା, ବହୁ ପରିମାଣରେ। ଘଟଣା ଦୁଇଟି ହଉଛି କଣ? ପ୍ରଥମ ଘଟଣାଟି ହଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଘଟିବା ପରେ ପୃଥିବୀ ଗୋଟେ ଶ୍ମଶାନରେ ପରିଣତ ହେଇଗଲା, ମାନବୀୟ ସମ୍ପର୍କରେ ଘୁଣ ଲାଗିଗଲା। ମୁଁ କହିଦଉଛି, ଘୁଣ ଶବ୍ଦଟି ବ୍ୟବହାର କରୁଛି, ଘୁଣ ପୋକ ବୋଲି ଗୋଟେ ଉପନ୍ୟାସ ଅଛି ବଙ୍ଗଳାରେ, ଘୁଣ ଲାଗିଗଲା। ଘୁଣ ମାନେ କଣ? ଯୋଉ କାଠଟି ଦେଖିବେ ଯେତେ ବଡ ଶକ୍ତ କାଠ ହେଇଥାଉ, ଆମର ବ୍ୟବହାରରେ କାଠ ଗୁଡିକ ବ୍ୟବହାର ହୁଏ, ଯଦି ସେଠି ଘୁଣ ପୋକ ଲାଗିଯିବ ତାହେଲେ ସେ କାଠ ଆଉ ସମ୍ଭାଳି ପାରିବନି କୌଣସି ଭାର। ଘୁଣ ପୋକ ଲାଗିଗଲେ କାଠଟି ଗୁଣ୍ଡି, କାଠର ଅଂଶ ଗୁଡିକ ଗୁଣ୍ଡି ହେଇକି ଝଡି ପଡେ ଝଡି ପଡେ ଝଡି ପଡେ ଏବଂ ଘର କାଠଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଏ। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏପର୍ଯ୍ୟନ୍ତ ସେ ସମ୍ପର୍କ ରହିଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମଣିଷ ମଣିଷ, ରାଷ୍ଟ୍ର ରାଷ୍ଟ୍ର, ଜାତି ଜାତି ଭିତରେ ଥିବା ସମ୍ପର୍କରେ ଘୁଣ ଲାଗିଗଲା। ଇଏ ହଉଛି ପ୍ରଥମ ପ୍ରଭାବ 1950 ପରବର୍ତ୍ତୀ ବିଶ୍ୱ ସାହିତ୍ୟ, ବିଶ୍ୱ ସଂସ୍କୃତି, ବିଶ୍ୱ କଳା, ବିଶ୍ୱ ଦର୍ଶନ, ଏହା ବହୁ ଭାବରେ ପ୍ରଭାବିତ କଲା, ଯାହା ଆମ ଓଡ଼ିଆ ନାଟକକୁ ବି ପ୍ରଭାବିତ କରିଛି। ଦ୍ୱିତୀୟ ଜିନିଷଟି ହେଲା କଣ ନା, ସମଗ୍ର ବିଶ୍ୱରେ ଆସିଲା ଗୋଟେ ଆଉ ଗୋଟେ ଜିନିଷ, ଶିଳ୍ପ ବିପ୍ଳବ। ଇଣ୍ଡଷ୍ଟ୍ରି ବହୁତ ପରିମାଣରେ ସାମାଜିକ ଜୀବନରେ ସ୍ଥାନ ଅଧିକାର କଲା। ତା ପୂର୍ବରୁ କଣ ଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ବା 1950 ପୂର୍ବରୁ ସମଗ୍ର ବିଶ୍ୱ ସମାଜ, ମୁଁ କହିଦଉଛି ସମଗ୍ର ବିଶ୍ୱ ସମାଜ, କୃଷି ଓ ବାଣିଜ୍ୟ ନିର୍ଭରଶୀଳ ଥିଲେ। ଯେହେତୁ 1800 ପରେ ଉନବିଂଶ ଶତାବ୍ଦୀରେ ଯନ୍ତ୍ରର ଆସିଲା, ଯନ୍ତ୍ରର ବ୍ୟବହାରରେ ଗୁରୁ ଶିଳ୍ପ ତିଆରି ହେଲା, ଶିଳ୍ପ ଆସିଲା। ଶିଳ୍ପ ଆସିବା ଦ୍ୱାରା କଣ ହେଲା ନା, ନଗର ସୃଷ୍ଟି ହେଲା, ସହର ସୃଷ୍ଟି ହେଲା। ନଗର ଓ ସହର ସୃଷ୍ଟି ହେବା ଦ୍ୱାରା କଣ ହେଲା ନା, ବହୁ ଲୋକ ଏକତ୍ର ରହିଲେ, ଏବଂ ବହୁ ଲୋକ ଏକତ୍ର ରହିବା ଦ୍ୱାରା କଣ ହେଲା ନା, ସାମାଜିକ ସ୍ତରଭେଦ ସୃଷ୍ଟି ହେଲା। ମଧ୍ୟବିତ୍ତ ଆସିଲେ, ବାଣିଜ୍ୟକାରୀ ଆସିଲେ, ଅଧିକାରୀ ଆସିଲେ, ଯିଏ ପୁଞ୍ଜି ଯିଏ ମାଲିକ ମାଲିକ ଆସିଲେ, ଏବଂ ସର୍ବନିମ୍ନ ଆସିଲେ। ରିକ୍ସା ଆସିଲା, ଟ୍ରଲି ଆସିଲା, ବିଭିନ୍ନ ପ୍ରକାର ଗମନାଗମନ ଆସିଲା, ବିଭିନ୍ନ ପ୍ରକାର କଥାବାର୍ତ୍ତା ଏବଂ ଟାଇପ୍ ମେସିନ୍, ଏ ବିଭିନ୍ନ ଜିନିଷ ଆସିଲା, ଏବଂ ସେଥିପାଇଁ ସବୁ ପ୍ରକାର ଲୋକ ଆବଶ୍ୟକ ପଡ଼ିଲେ। ଏହା ସାହିତ୍ୟକୁ ବହୁ ପରିମାଣରେ ପ୍ରଭାବିତ କଲା। ଯେମିତି ଆପଣ ପଢ଼ିବେ ଗୋଟିଏ ଗପ, ଯଦି କେବେ ପଢ଼ିବେ ସୁବିଧା ଦେଖି, ଟାଇପ୍ କୋର୍ ଯେତେବେଳେ ଭୁବନେଶ୍ୱରରେ ରାଜଧାନୀ ପ୍ରତିଷ୍ଠା ହଉଛି, କଟକରେ ରାଜଧାନୀ ଥିଲା, କଟକର ରାଜଧାନୀ ଯେତେବେଳେ ଭୁବନେଶ୍ୱରକୁ ଉଠି ଆସିଲା, ସାମାଜିକ ଜୀବନରେ ବ୍ୟକ୍ତିଗତ ଜୀବନରେ ଯୋଉ ପରିବର୍ତ୍ତନ ଆସିଲା, ସେ ପରିବର୍ତ୍ତନର ଚିତ୍ର ଟାଇପର ଅନନ୍ତ ପ୍ରସାଦ ପଣ୍ଡାଙ୍କ ଉପରେ ରହିଛି। ତେଣୁ ଏ ଦୁଇଟି ସାମାଜିକ ଘଟଣା ପ୍ରଭାବିତ କଲା, ଚିନ୍ତନ ଜଗତରେ ଦୁଇଟି କଥା ପ୍ରଭାବିତ କଲା। ଗୋଟିଏ ହେଲା କିଏ ନା, ସବୁ ତା ପୂର୍ବରୁ ମାର୍କ୍ସ ଆସିଥିଲେ, ତା ପୂର୍ବରୁ ଗାନ୍ଧୀ ଆସିଥିଲେ। ଗାନ୍ଧୀ ମାର୍କ୍ସ ଯୋଉଠି ଶେଷ ହେଲେ ସେଇଠି ଆରମ୍ଭ ହେଲେ ଫ୍ରଏଡ୍ ଆଉ ୟୁଙ୍ଗ। ଫ୍ରଏଡ୍ ଆଉ ୟୁଙ୍ଗ ଯୋଉମାନେ ମନସ୍ତତ୍ତ୍ୱକୁ ବା ମଣିଷର ମନ ରାଜ୍ୟକୁ ଗୁରୁତ୍ୱ ପ୍ରଦାନ କଲେ, ଏବଂ ଏଇ ମନଚେତନା ମନ ରାଜ୍ୟକୁ ଗୁରୁତ୍ୱ ପ୍ରଦାନ କରିବା ସମୟରେ କଣ ହେଲା ନା, ସେମାନେ ଅବଚେତନ ମନକୁ ଉଦ୍ଘାଟନ କଲେ, ବା ଆମ ମନ ଭିତରେ ରହିଥିବା, ବ୍ୟକ୍ତିସତ୍ତା ଭିତରେ ରହିଥିବା, ଲୁଚିକି ରହିଥିବା ଯୋଉଟା ମ୍ୟାଡାମ କହୁଥିଲେ କଳା ରଙ୍ଗ, ସେଇ ଯୋଉ କଳା ରଙ୍ଗଟି ଆମ ଭିତରେ, ସେଇ ଯୋଉ ଅମାବାସ୍ୟା ରଙ୍ଗଟି, ଅମାବାସ୍ୟାର ଚନ୍ଦ୍ର, ଏଇ ଯୋଉ ମନ ଭିତରେ ଲୁଚି ରହିଥିବା ଭାବନା
ଓ କଳ୍ପନା ଗୁଡ଼ିକ ଆମ ବ୍ୟକ୍ତିସତ୍ତାକୁ ନିୟନ୍ତ୍ରିତ କରେ, ସେଇ ବ୍ୟକ୍ତିସତ୍ତାର ପ୍ରକାଶ ତ ନାଟକରେ ଆସିଲା। ତେଣୁ ଯୌନ ଭାବନା ଆଉ ଜଣକୁ ଗୋଟେ ସୁନ୍ଦର ସ୍ତ୍ରୀ ଲୋକ ବା ସୁନ୍ଦର ଜିନିଷଟିଏ ଦେଖିଲେ ମନ ଭିତରେ ଯୋଉ ଆଲୋଡ଼ନ, ମନ ଭିତରେ ଯୋଉ ଆକର୍ଷଣ ଏବଂ ବେଳେବେଳେ ମନ ଭିତରେ ଯୋଉ ବିକାର ସୃଷ୍ଟି ହୁଏ, ତାହାର ନାଟ୍ୟକରଣ କରାଗଲା। ଏବଂ ସବୁଠୁ ବଡ଼ କଥା ହେଲା ଯୋଉ ଉଦ୍ଭଟ ନାଟକ କଥା କହୁଛନ୍ତି, ଆମ ସମସ୍ତଙ୍କ ଜୀବନରେ ଯେତେବେଳେ ଅବଚେତନ ମନ ଆମକୁ ଆକ୍ରାନ୍ତ କରେ, ସେତେବେଳେ ଆମେ ବିଭିନ୍ନ ପ୍ରକାର ଉଦ୍ଭଟ କାମ କରୁ। ଏବଂ ସେ ଉଦ୍ଭଟ କାମ କରିସାରିଲା ପରେ, ଉଦ୍ଭଟ କାମ ହଉଛି ଯାହା ଚେତନ ଜଗତ ରହିତ ଚେତନଶୀଳ ଭାବରେ ବା ସାମାଜିକ ପ୍ରାଣୀ ଭାବରେ ଆମେ ଯାହା କରୁନାହୁଁ, ଆମେ ଅଣସାମାଜିକ ଅସାମାଜିକ କହୁନେ, ଅଣସାମାଜିକ ବା ବ୍ୟକ୍ତି ଜୀବନ ଭାବରେ ବ୍ୟକ୍ତି ଭାବରେ ଗୋଟେ ଏକୁଟିଆ ଅଛେ, କୋଉ ସହରକୁ ଯାଇଛେ, କେହି ଆମକୁ ଚିହ୍ନି ନାହାନ୍ତି, ଆମେ ସେଇଠି ଯେମିତି ମନ ଫୁର୍ତ୍ତି କରୁ, ସେଇ ସେଇ ଯୋଉ ବ୍ୟକ୍ତି ଚେତନା ଭିତରେ ରହିଥିବା ବିଭିନ୍ନ ଦ୍ୱନ୍ଦ୍ୱ ଗୁଡିକ, ବିଭିନ୍ନ ସ୍ୱପ୍ନ ଗୁଡିକ ପ୍ରତୀକାତ୍ମକ ଭାବରେ ନାଟକରେ ଆସିଲା। ଏବଂ ସେଥିପାଇଁ ସଂଳାପ ଗୁଡିକ ଏକାନ୍ତ ଭାବରେ ଛୋଟ ହେଇଗଲା, ନାଟ୍ୟର ମଞ୍ଚ ସଜା ଏକାନ୍ତ ଭାବରେ ଛୋଟ ହେଇଗଲା। ଇଏ ତା ବ୍ୟକ୍ତିର ତା ଜୀବନର କଥା କହୁଛି ଯାହା ଆଉ ଗୋଟେ ଲୋକ ସହିତ ସମ୍ପର୍କ ନାହିଁ, ସେ ଚରିତ୍ରଟି ଗୋଟିଏ ଡାଇଲଗ କହୁଛି ଯାହା ସଂଳାପ କହୁଛି ଯାହା ଏ ଚରିତ୍ର ସହିତ ସମ୍ପର୍କ ନାହିଁ। ବ୍ୟକ୍ତି ଚେତନା ଆଗରୁ 1950 ପରବର୍ତ୍ତୀ ପୂର୍ବରୁ ଓଡ଼ିଆ ନାଟକରେ ସମାଜ ସାମାଜିକ ସମସ୍ୟା ଗୁଡିକ ପ୍ରାଧାନ୍ୟ ବିସ୍ତାର କରିଥିଲା। 1950 ପରେ ନବନାଟ୍ୟ ଆନ୍ଦୋଳନରେ ବ୍ୟକ୍ତି ଚେତନା, ବ୍ୟକ୍ତି ମନର କଥା, ବ୍ୟକ୍ତି ଭାବନା, ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ହେଇଗଲା। ଏଇଟା ହଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ଚିନ୍ତନ। ତେଣୁ ବ୍ୟକ୍ତି ଚେତନା ଗୁଡିକ ସୁଦୃଢ ଭାବରେ ପ୍ରକାଶିତ ହେଲେ, ଏବଂ ସେଥିପାଇଁ ମାର୍କ୍ସବାଦ ପରେ ସେଇ ଚେତନା ଆଉ ଟିକେ ଅଧିକ ଭାବରେ ଅତି ସମୃଦ୍ଧି ଲାଭ କଲା, ଅତି ବିକାଶ ଲାଭ କଲା। ତାହା ହଉଛି ସ୍ଥିତିବାଦୀ ଚେତନା, ଯାହା ଟିକେ କହିଲେ ଆମର ଅସ୍ତିତ୍ୱବାଦ ବା ସ୍ଥିତିବାଦୀ ଚେତନା। ଅସ୍ତିତ୍ୱବାଦ ଓ ସ୍ଥିତିବାଦ ସ୍ଥିତିବାଦୀ ଚେତନା ହେଲେ କଣ, ଯେ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିବା। ଆପଣ ମାନେ ମାନେ ବିଶ୍ୱଜିତ ଦାସଙ୍କର କଥା ନାଟକ କଥା କହୁଥିଲେ, ଶବ ପଡିଛି ଶବ ବାହକ ମାନେ, ସେମିତି ଗୋଟେ ମାର୍ଟିନ ଏସ୍ଲିନଙ୍କର ୱେଟିଂ ଫର ଗୋଦ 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 କୁହାଉଛି, ଗଡ୍ ଆଣ୍ଡ ଇଡିଅଟ ମିଶିକି ଗୋଦ ହେଲା, ଗଡ୍ ଆଣ୍ଡ ଇଡିଅଟ ମିଶିକି ହେଲା ଗୋଦ, ଏବଂ କିଛି ନାହିଁ ସେଠି ଉପେକ୍ଷା କରାହଉଛି। ତେଣୁ ସ୍ଥିତିବାଦୀରେ ସ୍ଥିତିବାଦ ଚେତନାରେ ବା ବ୍ୟକ୍ତି ଚେତନାରେ ସବୁଠୁ ବଡ଼ କଥା ହେଲା ଯେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ଅସ୍ତିତ୍ୱକୁ ଅସ୍ୱୀକାର କରିବା, ବ୍ୟକ୍ତି ସ୍ୱାଧୀନତାକୁ ଗୁରୁତ୍ୱ ପ୍ରଦାନ କରିବା, ବ୍ୟକ୍ତିର ଅବଚେତନ ମନର ସମ୍ପୂର୍ଣ୍ଣ ପରିପ୍ରେକ୍ଷୀ, ମନ ଭିତରେ ଯୋଉ ବିଭିନ୍ନ କୁଟୀର, ବିଭିନ୍ନ କଳା, ବିଭିନ୍ନ ଚିନ୍ତନ ଗୁଡିକ ଲୁଚେଇକି ଆମେ ରଖିଥାଉ, ସେ ଲୁଚେଇଥିବା ଭାବନା ଗୁଡିକୁ ମୁକ୍ତ ଭାବରେ ପ୍ରକାଶ କରିବା ପାଇଁ ଚାହେଁ ଅସ୍ତିତ୍ୱବାଦୀ ଦର୍ଶନ। ସେଥିପାଇଁ ବହୁ ବଡ ବଡ ସାହିତ୍ୟିକ ଅତି ଚମତ୍କାର ବିଶ୍ୱ ସାହିତ୍ୟରେ, ଏଇଟା ପ୍ରଥମେ ଆସିଲା ଜର୍ମାନରେ ଏବଂ ତାପରେ ଆସିଲା ଫ୍ରାନ୍ସରେ, ତାପରେ ଆସିଲା ଇଂରାଜୀ ସାହିତ୍ୟରେ। ତେଣୁ ଆଲବର୍ଟ କାମୁ, ଆଲବେୟାର କାମୁ ତାଙ୍କୁ କୁହାଯାଏ, ଆଲବେୟାର କାମୁ, ଫ୍ରାନ୍ସ କାପକା, ଫ୍ରେଞ୍ଚ କାପକା, ନିଶ୍ଚେ ଏମିତି ବହୁ ବଡ ବଡ ଦାର୍ଶନିକ, ବହୁତ ଆଉଟସାଇଡର ପ୍ଲେଗ, ଏମିତି ବହୁତ ଚମତ୍କାର ଉପନ୍ୟାସ ମାନ ରଚନା କଲେ। ତେଣୁ ଏଇ ସମସ୍ତ ଜିନିଷ, ଏଇ ସମଗ୍ର ବିଶ୍ୱ ଚିନ୍ତନ ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ନାଟକକୁ ପ୍ରଭାବିତ କଲା। ଆପଣ କହିଦଉଛି ଏଇ ଯେତିକି ଏଇ ସମୟରେ ଆପଣଙ୍କର କୁହନ୍ତୁ ମନୋରଞ୍ଜନ ଦାସ, ରମେଶ ପ୍ରସାଦ ପାଣିଗ୍ରାହୀ, ରତ୍ନାକର ଚୟନୀ, ବିଜୟ ମିଶ୍ର, କାର୍ତ୍ତିକ ଚନ୍ଦ୍ର ରଥ, ଏ ସମସ୍ତ ନାଟ୍ୟକାର ଗଣରତି ମିଶ୍ର, ଏ ସଂଘମିତ୍ରା ମିଶ୍ର, ଏ ସମସ୍ତ ନାଟ୍ୟକାର ଗଣ, ଏ ସମସ୍ତ ଓଡ଼ିଆ ନାଟ୍ୟକାର ଗଣ ବିଶ୍ୱ ନାଟ୍ୟ ଦରବାରରେ ଯେଉଁ ସ୍ରୋତ ରହିଥିଲା, ଯେଉଁ ଟ୍ରେଣ୍ଡ ରହିଥିଲା, ଯାହାକୁ ନେଇକି ନାଟକ ରଚନା କରାଯାଉଥିଲା, ତାହାକୁ ଦେଖି ସେଠିକୁ ଚିନ୍ତନ କରି, ମୁଁ ପ୍ରଭାବ କଥା କହୁନାହିଁ, ଅନୁକରଣ କଥା କହୁନି, ତାକୁ ସଂଶ୍ଳେଷଣ କରି ଭାରତୀୟ ପରମ୍ପରାରେ ଓଡ଼ିଶାର ସାମାଜିକ ଜୀବନକୁ ନେଇ ସେ ପ୍ରକାର ନାଟକ ଗୁଡିକ ରଚନା କଲେ। ଯେମିତି ବନହଂସୀରେ, ବନହଂସୀରେ ସମୟହୀନତା, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ମୋ ବିଦ୍ୟାର୍ଥୀମାନଙ୍କୁ, ମୁଁ ପ୍ରାୟ ଅମୃତର ସନ୍ତାନ 10 ବର୍ଷ ପଢେଇଛି ବିଏ ଅନର୍ସ କ୍ଲାସରେ, ଏବଂ ଅରଣ୍ୟ ଫସଲ 10 ବର୍ଷରୁ ଅଧିକ ଶେଷ ପର୍ଯ୍ୟନ୍ତ, ରିଟାୟାର୍ଡ କଲା ପର୍ଯ୍ୟନ୍ତ ଅରଣ୍ୟ ଫସଲ ପଢାଉଥିଲି। ଏବଂ ମୁଁ କହିଦଉଛି କାଠଗଡ଼ା ପାଣି ପିଇ, ଯୋଉ କାଠଗଡ଼ା, ଆପଣ ମାନେ କାଠଗଡ଼ା ନାଟକ ଦେଖିଲେ ସିଆଡ଼େ ବେଣୁଧର ରାଉତ ଲେଖିଛନ୍ତି କାଠଗଡ଼ା ପାଣି ପିଇ, ଗୋଟେ କବିତା, ବହୁ ଚର୍ଚ୍ଚିତ କବିତା,
ଯେମିତି ଅରଣ୍ୟ ଫସଲ ସେମିତି ସେମିତି ଆରଣ୍ୟକ ଗଳ୍ପ ଯେମିତି ଅରଣ୍ୟ ଫସଲ ସେମିତି ଏବଂ ଆପଣଙ୍କୁ କହିଦେଉଛି ତଟ ନିରଞ୍ଜନା କେନ୍ଦ୍ର ସାହିତ୍ୟ କେନ୍ଦ୍ର ସଙ୍ଗୀତ ଏକାଡେମୀ ନାଟକ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ନୂଆଦିଲ୍ଲୀରେ ଯୋଉ ଅଛି କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ତାହାଦ୍ୱାରା ବୋଧେ 1980 ମସିହାରେ ବୋଧେ 1980 ମସିହାରେ ସର୍ବଶ୍ରେଷ୍ଠ ଭାରତୀୟ ନାଟକ ଭାବରେ ପୁରସ୍କାର ପାଇଥିଲା ମୁଁ ଆଉ ଟିକେ ମୋର ବିଦ୍ୟାର୍ଥୀଙ୍କୁ ଜଣେଇଦେବା ପାଇଁ ଚାହେଁ ଯେ ମୁଁ ଯେତେବେଳେ ସେତେବେଳେ 1980ରୁ 1979ରୁ 1981 ମୁଁ ଶାନ୍ତିନିକେତନରେ ଓଡ଼ିଆ ପିଜି କରୁଥିଲି ଓଡ଼ିଆ ସ୍ନାତକୋତ୍ତର ପାଠ ପଢ଼ୁଥିଲି ଏବଂ ସେଇ ସମୟରେ ଏବଂ ଆମେ ଯୋଉଟା ବହୁତ ବଡ ନାଟ୍ୟ ନାଟ୍ୟାନୁଷ୍ଠାନ ଏବଂ ଆମେ କଟକର ଏ ପ୍ରୟୋଗବାଦୀ ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ଅଧିକାଂଶ ନାଟକ ଏବଂ ଆମେ ଗୋଷ୍ଠୀ ମଞ୍ଚସ୍ଥ କରୁଥିଲା ସେଇ ଏବଂ ଆମେ ଗୋଷ୍ଠୀ ଏବଂ ବିଜୟ ମିଶ୍ର ନିଜେ ଯାଇଥିଲେ ଶାନ୍ତିନିକେତନକୁ ଏବଂ ସେଇଠି ବହୁତ ବଡ ଗୋଟେ ଅଡିଟୋରିୟମରେ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ଅଡିଟୋରିୟମରେ ବିଜୟ ମିଶ୍ରଙ୍କର ନିର୍ଦ୍ଦେଶନାରେ ତଟ ନିରଞ୍ଜନା ମଞ୍ଚସ୍ଥ ହୋଇଥିଲା ଏବଂ ସେଠି ଯୋଉ ମଞ୍ଚସ୍ଥ ହୋଇଥିଲା ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ବହୁ ପ୍ରଫେସର ଏବଂ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟରେ ବହୁ ବିଦେଶରୁ ମଧ୍ୟ ପ୍ରଫେସର ମାନେ ରହନ୍ତି ବିଦେଶରୁ ମଧ୍ୟ ଛାତ୍ରଛାତ୍ରୀମାନେ ସେଠି ଅଧ୍ୟୟନ କରନ୍ତି ସମସ୍ତେ ଦେଖି ଆଚମ୍ବିତ ହୋଇଥିଲେ ରବି ନାରାୟଣ ବାବୁ କହିଥିଲେ ଯେ ସେଥିରେ ନବ ଇତିହାସବାଦ କ'ଣ ଅଛି ପ୍ରକୃତରେ ନବ ଇତିହାସବାଦ ତଟ ନିରଞ୍ଜନରେ ନାହିଁ ତଟ ନିରଞ୍ଜନରେ ରହିଛି ଅସ୍ତିତ୍ୱବାଦୀ ଚିନ୍ତନ ଆପଣ ଯଦି ତଟ ନିରଞ୍ଜନା ପଢ଼ିବେ ଏବଂ ସୁରେନ୍ଦ୍ର ମହାନ୍ତିଙ୍କର ମରାଳର ମୃତ୍ୟୁ ପଢ଼ିବେ ବା ମହାନିର୍ବାଣ ପଢ଼ିବେ ମହାନିର୍ବାଣ ବା ଆଜୀବକର ଅଟ୍ଟହାସ ନାମକ ଉପନ୍ୟାସଟି ପଢ଼ିବେ ତାହେଲେ ବୁଝିପାରିବେ ଯେ ପରବର୍ତ୍ତୀ ସମାଜରେ ବୌଦ୍ଧ ଧର୍ମକୁ କିପରି ଭାବରେ ଚ୍ୟାଲେଞ୍ଜ ବା ଆହ୍ୱାନ କରାଯାଇଛି ବୌଦ୍ଧ ଧର୍ମରେ ବୁଦ୍ଧଦେବ ଯୋଉ ମୋକ୍ଷ କଥା କହିଛନ୍ତି କାମନାର ବିନାଶ କଥା କହିଛନ୍ତି କାମନା ରହିତ ଜୀବନର କଥା କହିଛନ୍ତି ସୁରେନ୍ଦ୍ର ମହାନ୍ତି ବିଜୟ ମିଶ୍ର ଏପରିକି ଆମର ଆଚାର୍ଯ୍ୟ ଶାନ୍ତନୁ କୁମାର ଆଚାର୍ଯ୍ୟ ବହୁ ବଡ ବଡ ଲେଖକ ମାନେ କାମନାକୁ ପ୍ରାଧାନ୍ୟ ଦେଇଛନ୍ତି ଜୀବନକୁ ପ୍ରାଧାନ୍ୟ ଦେଇଛନ୍ତି ମୋକ୍ଷ ନୁହେଁ ଜୀବନ ହିଁ ବଡ କଥା ଜୀବନ ବଞ୍ଚିବା ହିଁ ବଡ କଥା ମଣିଷ ଜୀବନଟି ହିଁ ବଡ କଥା ଏହା ହିଁ ବି ସ୍ଥିତିବାଦ ଆମେ ଈଶ୍ୱରକୁ ଯିବା ନାହିଁ ମୋକ୍ଷ ଆଡକୁ ଯିବା ନାହିଁ ପବିତ୍ରତାଟାକୁ ଆଡକୁ ଯିବା ନାହିଁ ବଞ୍ଚିବା ପାଇଁ ସଂଗ୍ରାମ କରିବା ଏବଂ ସେଇ ସଂଗ୍ରାମର ସାରାଂଶକୁ ସାହିତ୍ୟକୁ ଆଣିବା ସେଥିପାଇଁ ସାରିପୁତ ଗଳ୍ପରେ କହୁଛି ମା କହୁଛି ସାରିପୁତ କହୁଛି ଯେ ମୋତେ ଲଣ୍ଡିତ ମସ୍ତକଟିଏ ଦରକାର ନାହିଁ ମୋତେ ମୋର ପୁଅଟିଏ ଦରକାର ଯୋଉ ପୁଅଟି ମୋତେ ମା ବୋଲି ଡାକିବ ଆଉ ମୁଁ ମା ଭାବରେ ଯୋଉ ପୁଅକୁ ମୁଁ ଆଶ୍ରେସ କରିବି ତମେ ସାରିପୁତ ଫେରିଯାଅ ମୋତେ କୌଣସି ବୌଦ୍ଧ ସନ୍ନ୍ୟାସୀକୁ ପୁତ୍ର ଭାବରେ ଦେଖିବି ନାହିଁ ମାତୃ ହୃଦୟର ବେଦନା ଯୋଉ ପୁତ୍ର ପ୍ରାଣକୁ ସ୍ପର୍ଶ କରିପାରିବ ମୁଁ ଯୋଉ ପୁଅକୁ କୋଳେଇ ନେଇପାରିବି ଯିଏ ମୋତେ ବୁଦ୍ଧଂ ସଙ୍ଗଂ ଗଚ୍ଛାମି କହିବ ନାହିଁ ଯିଏ ମୋତେ ମା ଭାବରେ ଆଦର ନେଇଯିବ କୋଳେଇ ନେଇଯିବ ତାକୁ ହିଁ ମୁଁ ପୁତ୍ର କହିବି ତେଣୁ ସାରିପୁତ ତମେ ଫେରିଯାଅ ବୌଦ୍ଧ ଧର୍ମକୁ ଓଡ଼ିଆ ସାହିତ୍ୟ ପ୍ରତ୍ୟାଖ୍ୟାନ କରିଛି ଆଜୀବିକର ଅଟ୍ଟହାସ୍ୟରେ ମଧ୍ୟ ସେଇ କଥା କହୁଛନ୍ତି ତେଣୁ ବହୁ ବଡ ବଡ ତତ୍ଵ ଓ ତଥ୍ୟ ଓଡ଼ିଆ ସାହିତ୍ୟକୁ ଆସିଛି ଏବଂ ବିଶ୍ୱ ସାହିତ୍ୟ ସହିତ ସମାନ୍ତରାଳ ଭାବେ ଓଡ଼ିଆ ସାହିତ୍ୟ ଯାଇଛି ସ୍ଥିତିବାଦ ଆସିଛି ଏବଂ ପ୍ରତୀକ ଆସିଛି ରୂପକଳ୍ପ ଆସିଛି କାଠ ଗଡ଼ା ହଉଛି ଜୀବନ ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମଣିଷ ମଣିଷ ଭିତରେ ଗୋଟେ ଶଙ୍କା ସୃଷ୍ଟି ହେଲା ମଣିଷ ବଞ୍ଚିବ କି ନାହିଁ ମଣିଷ ଏବେ ବି ଯେମିତି ଆମେ କରୋନାରେ ଅଛୁ ଯେ ଆମେ ନିଷ୍ପ୍ରାଣ ଜୀବନ ବଞ୍ଚୁଛୁ ଆତଙ୍କରେ ବସୁଛୁ ଏଇଟା ହଉଛି କାଠ ଘୋଡ଼ା ଘୋଡ଼ା ହଉଛି ଅପ୍ରମିତ ଶକ୍ତିର ପ୍ରତ୍ୟୟ ହର୍ସ ପାୱାର ମୁଁ କହିଦଉଛି ଘୋଡ଼ା ହଉଛି ଯେତେବେଳେ ଶକ୍ତିକୁ ମପାଯାଏ ସେତେବେଳେ ହର୍ସ ପାୱାର ଶବ୍ଦଟି ବ୍ୟବହାର କରାଯାଏ ଘୋଡ଼ାର ଶକ୍ତି ହଉଛି ଅପ୍ରମିତ ଶକ୍ତି ସେଇ ଘୋଡ଼ାଟି ଯଦି କାଠ ହେଇଯିବ ତାହେଲେ କଣ ହେଇଯିବ ଆମେ କରୋନାରେ ଯେମିତି କାଠ ହେଇକି ଘରେ ବସୁଛେ ସନ୍ତର୍ପଣରେ ବଞ୍ଚୁଛେ ସନ୍ଦେହରେ ବସୁଛେ ଏଇ ଲୋକଟି କରୋନା କି ଆସିନି ତ ମୋତେ କରୋନା ଦେଇଦବନି ତ ମୁଁ ମରିଯିବିନି ତ ଏଇ ଯୋଉ ଭୟ ଏଇ ଯୋଉ ସନ୍ତ୍ରସ୍ତ ଭାବନା ଏଇ ଯୋଉ ପ୍ରାଣ ଯିବା ଭୟ ପ୍ରାଣ ଚାଲିଯାଇଛି ଆମେ କେବଳ ଶବ ହେଇକି ବଞ୍ଚିବା ଏଇ ଶବ ହେଇକି ବଞ୍ଚିବାକୁ କୁହାହଉଛି କାଠ ଘୋଡ଼ା
ଏବଂ କାଠଗଡ଼ା ପାଣି ବି ବେଣୁଧର ରାଉତ ମଧ୍ୟ ସେମିତି ଗୋଟେ ଚମତ୍କାର କବିତା ରଚନା କରିଛନ୍ତି। ଆରଣ୍ୟକ ସେମିତି, ଅରଣ୍ୟ ଫସଲ ସେମିତି, ବହୁତ ଚମତ୍କାର ସାହିତ୍ୟ ରଚନା ହେଇଛି। ଉଦ୍ଭଟ ସାହିତ୍ୟ ମଧ୍ୟ ଆସିଛି, ଉପନ୍ୟାସରେ ମଧ୍ୟ ଆସିଛି, କବିତାରେ ବି ବହୁ ପରିମାଣରେ ଆସିଛି। ତେଣୁ ଏହା 1950 ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ଓ ବିଶ୍ୱ ସାହିତ୍ୟର ସ୍ୱରୂପ। ମୁଁ ଟିକେ ଅଧିକ କହିଦେଲି, କିନ୍ତୁ ବିଦ୍ୟାର୍ଥୀ ମାନଙ୍କୁ ଟିକେ କହିବା ପାଇଁ ଇଚ୍ଛା ଥିବାରୁ ମୁଁ ଏହା କହିଲି। ମୋତେ କହିବାର ସୁଯୋଗ ଦେଇଥିବାରୁ ଡକ୍ଟର ସୁନୀତି ଦେବତା ଏବଂ ଡକ୍ଟର ଘନଶ୍ୟାମ ଦୀପକୁ ଧନ୍ୟବାଦ ଜଣାଉଛି। ମୋ ବିଦ୍ୟାର୍ଥୀ ମାନେ ମୋତେ ଶୁଣିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଜାଣିନି କେତେ ପରିମାଣରେ ବୁଝେଇ ପାରିଲି, ତଥାପି ମୁଁ ଚେଷ୍ଟା କରିଥିଲି ସେମାନଙ୍କୁ ବୁଝେଇବା ପାଇଁ। ଧନ୍ୟବାଦ ସାର୍। ସାର୍ ଧନ୍ୟବାଦ। ଧନ୍ୟବାଦ, ବହୁତ ସାର୍ ବହୁତ ସୁନ୍ଦର ବୁଝେଇଲେ, ଧନ୍ୟବାଦ। ଧନ୍ୟବାଦ ସାର୍, ବହୁତ ଭଲ ବର୍ଣ୍ଣନା ଥିଲା ସାର୍। ହଉ, ଧନ୍ୟବାଦ ଧନ୍ୟବାଦ, ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ଆଜିର ଯୋଉ ପାଠ୍ୟକ୍ରମ ଥିଲା, ଆମର ନାଟକ ଉପରେ ଯୋଉ ପାଠ୍ୟକ୍ରମ ଥିଲା, ଅତି ଚମତ୍କାର ଥିଲା ବିଷୟ। ତାଠୁ ଅଧିକ ଚମତ୍କାର ଥିଲା ତାର ଉପସ୍ଥାପନା ଶୈଳୀ। ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଆମର ବରିଷ୍ଠ ପ୍ରଫେସର ଡକ୍ଟର କ୍ଷୀରଚନ୍ଦ୍ର ବେହେରା ସାର୍ଙ୍କୁ। ସେ ଅତି ସୁନ୍ଦର ଭାବରେ, ଅତି ସରଳ ଭାବରେ ବିଷୟଟିକୁ ଆପଣମାନଙ୍କୁ ବୁଝେଇଲେ। ମୁଁ ଆଶା କରୁଛି ଆମର ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି ପ୍ରାୟତଃ ତାଙ୍କର ଶଙ୍କା ଦୂର ହେଇଯିବ। ଏବଂ ଏହି ଅବସରରେ ମୁଁ ପ୍ରଫେସର ଡକ୍ଟର କ୍ଷୀରୋଦ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସାର୍, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କ ଛାତ୍ରମାନଙ୍କ ସାଙ୍ଗରେ ଥିଲେ ଏବଂ କେତେ ଗୁଡ଼ାଏ କଥା, ଯାହା କଥା କି ଆଉ ଟିକେ ପ୍ରାଞ୍ଜଳ ହେଇକିରି ଆପଣ ବୁଝେଇ ଦେଲେ ବିଦ୍ୟାର୍ଥୀମାନେ ଅନେକ ଉପକୃତ ହେଇଥିବେ ଏହାଦ୍ୱାରା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ଏବଂ ଭାବରେ ଆମେ ଯାହାକୁ ପାଇଥିଲେ ଡକ୍ଟର ସୁନୀତି ଦେବତା ମ୍ୟାଡମ୍, ସେ ବହୁତ ଆଜି ତାଙ୍କର କିଛି ଅଫିସିଆଲ କାମ କାର୍ଯ୍ୟାଳୟରେ ଥିଲା, ସେ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେ ଠିକ ସମୟରେ ଆସିକି ସେ ତାଙ୍କର ଦାୟିତ୍ୱ ବହନ କରିଛନ୍ତି ଏବଂ ଆମ ବିଦ୍ୟାର୍ଥୀମାନଙ୍କୁ ଆଜିର ବିଷୟକୁ ସେ ଉପସ୍ଥାପନ କରିଛନ୍ତି। ମୁଁ ଡକ୍ଟର ସୁନୀତି ଦେବତା ମ୍ୟାଡମ୍ଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ମ୍ୟାଡମ୍, ଏବଂ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଜିର ଯୋଉ ଯାନ୍ତ୍ରିକ ସହାୟତା ପ୍ରଦାନ କରିଛନ୍ତି ଅମିତ ବାବୁ ଏବଂ ଅନନ୍ତ ବାବୁ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଜିର ପାଠ୍ୟକ୍ରମକୁ ଆମେ ଏଠି ରଖୁଛୁ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ ସାର୍, ଧନ୍ୟବାଦ। ଧନ୍ୟବାଦ ସାର୍। ଅମିତ ଆଇ ହାଜ୍ ଲେଫ୍ଟ।